ତୁଳନାତ୍ମକ ସାହିତ୍ୟ ସହିତ ଅନୁବାଦ ସାହିତ୍ୟ କିପରି ଘନିଷ୍ଠ ଭାବରେ ଜଡ଼ିତ ଅଛି ସେ ସମ୍ପର୍କରେ ଆଲୋଚନା କରାଯିବ। ପ୍ରଫେସର ଦେବେନ୍ଦ୍ର କୁମାର ଦାସ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି, ମୋର ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ କରୁଛି, ଡକ୍ଟର ସୁନୀତି ଦେବତା ଏବଂ ଡକ୍ଟର ଘନଶ୍ୟାମ ଦୀପଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମକୁ ବୈଷୟିକ ସହାୟତା ପ୍ରଦାନ କରୁଛନ୍ତି ରାଧାକାନ୍ତ ସୁନା ଏବଂ ନିଶାନ୍ତ ପୁରୋହିତ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ପ୍ରଫେସର ଦେବେନ୍ଦ୍ର କୁମାର ଦାସଙ୍କ ପରିଚୟ ତ ମୁଁ ଗତକାଲି ଦେଇଛି, ତେଣୁ ଆପଣମାନେ ଜାଣନ୍ତି ସେ ଜଣେ ବିଶିଷ୍ଟ ଗବେଷକ, ମୌଳିକ ଚିନ୍ତନ ରଖନ୍ତି। ତେଣୁ ମୁଁ ପ୍ରଫେସର ଦେବେନ୍ଦ୍ର କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ଆଜିର ବକ୍ତବ୍ୟ ଆରମ୍ଭ କରିବେ। ପ୍ରଫେସର ଦେବେନ୍ଦ୍ର କୁମାର ଦାସ ମହୋଦୟ, ସମସ୍ତଙ୍କୁ ନମସ୍କାର ଆଉ ଶୁଭେଚ୍ଛା। କାଲି ଆମେ ଯୋଉଠି ଅଧା ରଖିଥିଲେ ଆଜି ଆମେ ସେଇଠୁ ଆରମ୍ଭ କରିବା। କାଲି ଆମେ ଆଲୋଚନା କରୁଥିଲେ ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ, ଏବଂ ଏ ତୁଳନାତ୍ମକ ସାହିତ୍ୟର ଗୋଟେ ବିଭାଗ ଭାବରେ ତା ସହିତ ଜଡ଼ିତ ଗୋଟେ ଗୋଟେ ସାହିତ୍ୟିକ ପ୍ରକ୍ରିୟା ଭାବରେ ଅନୁବାଦକୁ ସମ୍ପର୍କରେ ସବୁବେଳେ ଆଲୋଚନା କରାହି ଆସୁଥିଲା। ଏବଂ ଅନୁବାଦର ଯେ ଗୋଟେ ଏଇଟା ଅନୁବାଦ ଯେ ସାହିତ୍ୟ ତୁଳନାତ୍ମକ ସାହିତ୍ୟ ଚର୍ଚ୍ଚାର ଅଂଶ ବିଶେଷ, ଏଭଳି ଏକ ଧାରଣା ମଧ୍ୟ ଆମ ଭିତରେ ପ୍ରତିଷ୍ଠିତ। ଓଡ଼ିଆରେ ବି ଯେଉଁମାନେ ତୁଳନାତ୍ମକ ସାହିତ୍ୟ ଉପରେ ଆଲୋଚନା କରୁଛନ୍ତି ସମସ୍ତେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ପ୍ରସଙ୍ଗରେ ଏଇ ଅନୁବାଦ ଚର୍ଚ୍ଚା କଥା ମଧ୍ୟ ଆସିଛନ୍ତି, ଏବଂ ବହୁ ସମୟରେ ତାଙ୍କର ଯୋଉ କେମିତି ତାକୁ ଯୋଡ଼ିବେ, କାହିଁକି ଯୋଡ଼ାଯାଉଛି, ଯଦିଓ ସେ ଚର୍ଚ୍ଚାଟି ଭାରି ଅସ୍ପଷ୍ଟ, କୋଉ ପରିପ୍ରେକ୍ଷୀରେ ଯୋଡ଼ୁଛନ୍ତି ତାହା ସ୍ପଷ୍ଟ ନୁହେଁ। ଓଡ଼ିଆରେ ଯୋଉ ଯେତେ ଆଲୋଚନା ହେଇଛି ଅଧିକାଂଶ ତାକୁ ଠିକ ଭାବେ ଯୋଡ଼ି ପାରିନାହାନ୍ତି, କିନ୍ତୁ ତୁଳନାତ୍ମକ ସାହିତ୍ୟ ଚର୍ଚ୍ଚା ସମ୍ପର୍କରେ ଆଲୋଚନା କଲାବେଳେ ଅନୁବାଦ ପ୍ରସଙ୍ଗ ଆସିଛି। ଏମିତିକି ଇଂରାଜୀରେ ମଧ୍ୟ ଯୋଉ କମ୍ପାରେଟିଭ ଲିଟରେଚର ସମ୍ପର୍କରେ ଯେତେ ଆଲୋଚନା ହଉଥିଲା ସେଇ ସମସ୍ତ ଆଲୋଚନା ଗ୍ରନ୍ଥରେ ଗୋଟେ ଅଧ୍ୟାୟ ରହିଛି ଟ୍ରାନ୍ସଲେସନ ଉପରେ। ଯେମିତି 1969 ଗୋଟେ ହ୍ୟାଣ୍ଡବୁକ୍ ବୋଲି କୁହାଯାଇପାରେ କମ୍ପାରେଟିଭ ଲିଟରେଚରର, ହେନରି ଗିଫର୍ଡଙ୍କର, ସେ ବହିର ଅଧ୍ୟାୟ ରହୁଛି ଟ୍ରାନ୍ସଲେସନ ଉପରେ। ସେମିତି 1973 ଏସ୍ଏସ୍ ପାୱାରଙ୍କର ଯୋଉ ବହିଟି ରହିଛି କମ୍ପାରେଟିଭ ଲିଟରେରୀ ଷ୍ଟଡିଜ୍, ସେଥିରେ ମଧ୍ୟ ଗୋଟେ ଚାପ୍ଟର ରହୁଛି ଟ୍ରାନ୍ସଲେସନ ଆଣ୍ଡ ଆଡାପ୍ଟେସନ। ଆମେ ତେଣୁ ଆମେ ବି ଯୋଉମାନେ ଆଲୋଚନା କରୁଛୁ ସବୁବେଳେ ଭାବୁଛୁ ଯେ ଏ ତୁଳନାତ୍ମକ ସାହିତ୍ୟ ଚର୍ଚ୍ଚା ସାଙ୍ଗରେ ଅନୁବାଦ ଘନିଷ୍ଠ ଭାବରେ ଜଡ଼ିତ। ଏଇଠି ମୁଁ କିଛି ସୂଚନା ଦିଏ। ତୁଳନାତ୍ମକ ସାହିତ୍ୟର ମୁଁ କାଲି କହୁଥିଲି ତାର ଗୋଟିଏ ରହିଛି ବିଶ୍ୱ ସାହିତ୍ୟ ଚର୍ଚ୍ଚା ଗୋଟିଏ ଦିଗନ୍ତ, ଆଉ ଗୋଟିଏ ଦିଗନ୍ତ ରହୁଛି ଜାତୀୟ ସାହିତ୍ୟର ଅସ୍ମିତା ପ୍ରତିଷ୍ଠା, ତୃତୀୟଟି ରହୁଛି ଉପନିବେଶ ଅଧିଷ୍ଠିତ ରାଷ୍ଟ୍ରରେ ଉପନିବେଶକ ପ୍ରଭୁମାନଙ୍କର ଚିନ୍ତାର ଆତ୍ମୀକରଣ ଏବଂ ନିଜର ସ୍ୱକୀୟତା ପ୍ରତିଷ୍ଠା। ଏ ତିନୋଟି ଯାକ ଯୋଉ ଆକାଂକ୍ଷା ରହୁଛି ଏ ତିନୋଟି ଯାକ ଆକାଂକ୍ଷା ସହିତ ଅନୁବାଦ କ୍ରିୟା ବହୁ ସମୟରେ ଜଡ଼ିତ। ବିଶ୍ୱ ସାହିତ୍ୟ ଯୋଉ ଆମେ କହୁଛୁ ବିଶ୍ୱରେ ଯେତେ ପ୍ରକାର ସବୁ ସାହିତ୍ୟ ଭାଷାରେ ହିଁ ଲେଖା ହେଇଛି, ଭାଷାକୁ ଛାଡ଼ିଦେଲେ ସାହିତ୍ୟ କେବେ ଲେଖାଯାଇ ପାରିବ ନାହିଁ। ମୁଁ କାଲି କହୁଥିଲି ଏହା ଏକ ଭାଷିକ ପ୍ରତିମା, ଯେମିତି ମୂର୍ତ୍ତି ଗଢ଼ା ହେଉଛି ପଥରରେ ନହେଲେ ମାଟିରେ, ସେମିତି ସାହିତ୍ୟ ସବୁବେଳେ ଗଢ଼ା ହବ ଶବ୍ଦରେ ଭାଷାରେ। ଆଉ ପ୍ରତ୍ୟେକ ଭାଷାର ଯୋଉ ବିସ୍ତୃତି ତାର ଯୋଉ ସେଇ ଭାଷାର ଯୋଉ ଅବବୋଧ ଶକ୍ତି ଏବଂ ସେ ଭାଷାର ଯୋଉ ଜଟିଳତା ତାକୁ ଆୟତ୍ତ କରିବା ଏତେ ସହଜ ନୁହେଁ। ପୃଥିବୀର ଏତେ ଭାଷା ରହିଛି, ଏ ସବୁ ଭାଷା କ'ଣ ଜଣେ ଅଧ୍ୟୟନ କରିପାରିବ, ସେଥିରେ ବିପତ୍ତି ଲାଭ କରିପାରିବ, ଇଏ ଆମ ପାଇଁ ସବୁବେଳେ ଗୋଟେ ବଡ ପ୍ରଶ୍ନ ହେଇକି ରହିଛି। ଆମେ ପୃଥିବୀକୁ ଜାଣିବାକୁ ଚାହୁଁ,
ପୃଥିବୀ ସାଙ୍ଗରେ ଭିତରେ ଆମର ସ୍ଥାନ କୋଉଠି ସେ ତାକୁ ଆକଳନ କରିବାକୁ ଚାହୁଁ, କିନ୍ତୁ ସେସବୁ ଭାଷା ଭିତରେ ପଶିବା ଆମ ପକ୍ଷରେ ସମ୍ଭବ ନୁହଁ। ଆମେମାନଙ୍କର ସବୁ ଓଡ଼ିଆ ଭାଷା ସାହିତ୍ୟର ଛାତ୍ର। ଆମେ ଯେତେବେଳେ ବଙ୍ଗଳା ପଢ଼ୁଛୁ, ହିନ୍ଦୀ ପଢ଼ୁଛୁ, ସଂସ୍କୃତ ପଢ଼ୁଛୁ କି ଇଂରାଜୀ ପଢ଼ୁଛୁ, ସେଇ ସେଇ ଭାଷାର ଆମେ ଜଣେ ପଣ୍ଡିତ କେବେ ହେଇପାରିବୁ ନାହିଁ ସହଜରେ। ଆମେ ଖୁବ୍ ବେଶୀରେ ଅଳ୍ପ କିଛି ସେ ଭାଷାର ଜାଣିବୁ। ମୋର ନିର୍ଦ୍ଦିଷ୍ଟ କେତେକ ବିଷୟ ଅଛି, ମୁଁ ହୁଏତ ବଙ୍ଗଳା ପଢ଼ି ଶିଖିଲି କି ସଂସ୍କୃତ ପଢ଼ି ଶିଖିଲି କି ଇଂରାଜୀ ପଢ଼ି ଶିଖିଲି, କିନ୍ତୁ ଇଂରାଜୀ ଭାଷା ସାହିତ୍ୟରେ ଦକ୍ଷତା ହାସଲ କରିବା ପାଇଁ ଯେତିକି ଅଧ୍ୟୟନର ଆବଶ୍ୟକତା ରହିଛି, ସେ ଅଧ୍ୟୟନ ଜଣେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ର ହେଇକିରି ମୋ ପକ୍ଷରେ ସମ୍ଭବ। ତେଣୁ ମୁଁ ଆଉ ବିଦେଶୀ ଭାଷା ତ ରହିଛି, ଭାରତର ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷା ତ ରହିଛି, ଆମେ ତାକୁ ଜାଣିବୁ କେମିତି? ତାକୁ ଜାଣିବା ପାଇଁ ଗୋଟେ ମାଧ୍ୟମ ହେଉଛି ଅନୁବାଦ। ଏବଂ ଏ ଅନୁବାଦ ସେଇଥିପାଇଁ ବହୁ ସମୟରେ ତୁଳନାତ୍ମକ ସାହିତ୍ୟର ଗୋଟେ ପାଦ ଟିକା ରୂପରେ କାମ କରେ। କାରଣ ଆମେ ଯୋଉ ବହିକି ପାଇପାରୁନୁ ମୂଳ ରଚନାରେ, ମୂଳ ଭାବରେ ଆମେ ତାକୁ ପଢ଼ିପାରୁନୁ, ଅନୁବାଦ ଆମକୁ ସେଥିପାଇଁ ସାହାଯ୍ୟ କରୁଛି। ମନେ କରନ୍ତୁ ଆପଣ ଟଲଷ୍ଟୟଙ୍କ ନାଁ ଶୁଣୁଛନ୍ତି, ଟଲଷ୍ଟୟଙ୍କର କୌଣସି ବହି କ'ଣ ମୂଳ ରଷିଆନରେ ଆମର କେହି ପଢ଼ିଛନ୍ତି? ଆମର ଓଡ଼ିଆରେ ଯେତେ ଅନୁବାଦ ହେଇଛି ଟଲଷ୍ଟୟଙ୍କର ୱାର୍ ଆଣ୍ଡ ପିସ୍ ହଉ ବା ଅନ୍ୟାନ୍ୟ ତାଙ୍କ ଲେଖା ହଉ, ସବୁ କେଉଁଥିରେ ଅନୁବାଦ ହେଇଛି? ସବୁ ଅନୁବାଦ ହେଇଛି ଇଂରାଜୀରୁ ଓଡ଼ିଆକୁ ଆସିଛି। ତେଣୁ ଇଂରାଜୀ ଏଠି ହେଉଛି ଗୋଟେ ଫିଲ୍ଟର ଲାଙ୍ଗୁଏଜ୍, ଗୋଟେ ମାଧ୍ୟମ ଭାଷା, ଯୋଉ ଭାଷା ମାଧ୍ୟମରେ ଆମ ପାଖକୁ ଟଲଷ୍ଟୟ ଆସୁଛନ୍ତି, ଆମ ପାଖକୁ ବଦଲିଆର ଫରାସୀ କବି ବଦଲିଆର ଆସୁଛନ୍ତି। ଆଉ ତେଣୁ ଏଇ ଯୋଉ ଅନୁବାଦ ହେଉଛି ମାଧ୍ୟମରେ ଆମେ ଅନ୍ୟ ଭାଷା ସାଙ୍ଗରେ, ଅନ୍ୟ ସାହିତ୍ୟ ସାଙ୍ଗରେ ଯୋଡ଼ି ହେଉଛୁ, ଅନ୍ୟର ଇତିହାସ ସାଙ୍ଗରେ ବି ଆମେ ଯୋଡ଼ି ହେଉଛୁ। ତେଣୁ ଅନୁବାଦ ଯଦି ନଥାଏ ତାହେଲେ ଆମେ ଗୋଟେ ସାହିତ୍ୟକୁ ବୁଝିପାରିବୁ ନାହିଁ, ଆମ ପାଇଁ ବାଟ କିଛି ନାହିଁ। ଇଏ ହେଉଛି ଗୋଟେ ମାଧ୍ୟମ ଯାହାଫଳରେ ଆମେ ନିଜ ଭାଷା ବାହାରେ ଗୋଟିଏ ଦୁଇଟି ଭାଷା ଶିଖିକିରି ବିଶ୍ୱ ସାଙ୍ଗରେ ଆମେ ସଂଯୋଗ ସ୍ଥାପନ କରିପାରିବୁ। ସେ କେତେବେଳେ ଚାଇନିଜ ଭାଷା ହେଇପାରେ, କେତେବେଳେ ଜାପାନିଜ ଭାଷା ହେଇପାରେ, କେତେବେଳେ ରଷିଆନ ଭାଷା ହେଇପାରେ ବା ଅନ୍ୟ କୌଣସି ଭାଷା ହେଇପାରେ। କାରଣ ଇଏ ସବୁ ମନେକର ଆମର ଖୁବ୍ ନିକଟବର୍ତ୍ତୀ ହେଉଛି ଚୀନ। ଚୀନରେ ଯେତିକି ସାହିତ୍ୟ ଲେଖା ହେଇଛି ପୃଥିବୀରେ ସବୁ ଭାଷାର ସାହିତ୍ୟ ମିଶିଲେ କୁଆଡ଼େ ସେତିକି ହବ, କିନ୍ତୁ ଆମେ ସେ ସାହିତ୍ୟ ସମ୍ପର୍କରେ ବହୁତ କମ୍ ଜାଣୁ। ତାର କାରଣ ହେଉଛି ଚୀନ ଭାଷାକୁ ଆୟତ୍ତ କରିବା ଆମ ପାଇଁ ସମ୍ଭବ ନୁହଁ, ତାହା ଚିତ୍ରର ଭାଷା ଏବଂ ସେଥିପାଇଁ ଯୋଉ ପରିଶ୍ରମ ଦରକାର ସେଥିପାଇଁ ସୁଯୋଗ ଆମ ପାଖରେ ନାହିଁ। ତେଣୁ ଆମେ ଯାହା ଚୀନ ଭାଷା ସମ୍ପର୍କରେ ଆମର ଯାହା ବି ଜ୍ଞାନ ଅଛି ତା ସାହିତ୍ୟ ସମ୍ପର୍କରେ ଯେତିକି ଆମେ ବି ଜାଣୁଛୁ, ସେ ଆଉ ଗୋଟେ ଝରକା ଦେଇକିରି ଜାଣୁଛୁ, ସେ ହେଉଛି ଅନୁବାଦର ଝରକା, ସେ ହେଉଛି ଇଂରାଜୀ ଭାଷାର ଯୋଉ ଅନୁବାଦ ହେଇଛି ସେଇ ଝରକା। ମୋର ଗୋଟେ କଥା ଏଠି ମନେ ପଡ଼ୁଛି, ଅନୁବାଦ ପ୍ରକୃତରେ ମୂଳ ରଚନାରେ କେବେ ହେଲେ ବିକଳ୍ପ ନୁହଁ। ଆମର ବିଶିଷ୍ଟ ଓଡ଼ିଆ ଗଦ୍ୟ ଶିଳ୍ପୀ ଚିତ୍ତରଞ୍ଜନ ଦାସ, ସେ ଥରେ ଗୋଟେ ସେମିନାରକୁ ଯାଇଥିଲେ, ଦର୍ଶନ ବିଭାଗର ଯୋଉ ବଡ଼ ସେମିନାର ହଉଥିଲା, ମୁଁ ସେତେବେଳେ ଛାତ୍ର ଥିଲି, ସେଇଠିକି ସେ ଯାଇଥିଲେ। ସେ ସେମିନାରର ମୁଖ୍ୟ ବିଷୟ ଥିଲା ଜର୍ମାନ ଯୋଉ ଦାର୍ଶନିକ ଲାଇବ୍ନିଜ୍, ତାଙ୍କ ଉପରେ। ସେଇ ଜର୍ମାନ ତ ସେ ଠିକ ନୁହନ୍ତି, କିନ୍ତୁ ମୁଗଳ ତ ଜର୍ମାନ ଭାଷାରେ ବେଶି ଲେଖିଛନ୍ତି। ସେଠି ଯୋଉମାନେ ଆଲୋଚନା କଲେ ସବୁ ଇଂରାଜୀ ପଢୁଆ ଲୋକ, ସେମାନେ ତାଙ୍କର ଲାଇବ୍ରେରୀଙ୍କର ମାତ୍ର ଦୁଇ ଖଣ୍ଡ ବହିକି ଧରିକି ସମସ୍ତ ଆଲୋଚନା ସେଠି ଚାଲିଥିଲା। ଚିତ୍ତ ଭାଇ ଯାହାଙ୍କୁ ଆମେ ଚିତ୍ତରଞ୍ଜନ ଦାସ ଯାହାଙ୍କୁ ଆମେ ଚିତ୍ତ ଭାଇ ବୋଲି ଡାକୁ, ସେଇଠି ସେ ଲାଇବ୍ରେରୀଙ୍କ ସମ୍ପର୍କରେ ଆଲୋଚନା କଲେ ଏବଂ ସେ ସେଠି ସ୍ପଷ୍ଟ କରିଦେଲେ ଲାଇବ୍ରେରୀଙ୍କର ମାତ୍ର ଦୁଇ ଖଣ୍ଡ ବହିକି ଧରିକି ଆଲୋଚନା ଏବଂ ସେଠି ଯୋଉମାନେ ବି ଥିଲେ ସେମାନେ କେହି ବି ଜାଣିନଥିଲେ ଯେ ଲାଇବ୍ରେରୀଙ୍କର 31 ଖଣ୍ଡ ବହି ଅଛି ବୋଲି। ଏବଂ ମୁଁ ଗର୍ବ କରିବି ଯେ ଚିତ୍ତରଞ୍ଜନ ଦାସ ଆମ ବିଭାଗ ସାଙ୍ଗରେ ଯିଏ କିଛି ପରିମାଣରେ ସମ୍ପୃକ୍ତ ହେଇଯାଇଛନ୍ତି, ସେ ଜର୍ମାନ ଭାଷାରେ ଲିଖିତ ସମସ୍ତ ବହି ପଢ଼ିଥିଲେ ଏବଂ ସେଇ ସମସ୍ତ ବହିକି ଧରିକି ସେଠି ସେ ଆଲୋଚନା କରିଥିଲେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଅନୁବାଦ କେବେ ହେଲେ ବିକଳ୍ପ ନୁହଁ, ମୂଳ ଭାଷା ପାଖକୁ ଯିବା ଦରକାର।
କିନ୍ତୁ ଏପଟେ ମଧ୍ୟ ଏହା ସତ୍ୟ, ଅନୁବାଦକୁ ଛାଡ଼ିଲେ ଆମେ ବଞ୍ଚିପାରିବୁ ନାହିଁ। ଅନୁବାଦ ଜୀବନର ଏକ ଅଂଶ ବିଶେଷ ଏବଂ ସାହିତ୍ୟ ଚର୍ଚ୍ଚାରେ, ତୁଳନାତ୍ମକ ସାହିତ୍ୟ ଚର୍ଚ୍ଚାରେ ସେଇଥିପାଇଁ ବହୁ ସମୟରେ କ'ଣ ହୁଏ ନା ଆମେ ଅନୁବାଦ ପାଖକୁ ଯିବା ପାଇଁ ବାଧ୍ୟ ହଉ, କାରଣ ଅନୁବାଦ ନଥିଲେ ଆମେ ଆମର ଯେଉଁ ତୁଳନାର ଯେଉଁ ପରିସର ତାହା ଖୁବ୍ ସଙ୍କୁଚିତ ହେବା ପାଇଁ ବାଧ୍ୟ ହବ। କିନ୍ତୁ ତୁଳନାତ୍ମକ ସାହିତ୍ୟର ଆଉ ଗୋଟେ ଦିଗ ରହିଛି, ସେ ଦିଗଟି ହେଉଛି ଯେ ଗୋଟିଏ ଗୋଟିଏ ସାହିତ୍ୟ କୃତିର ଏକାଧିକ ଅନୁବାଦ ହେଇଥାଏ। ଇଂରାଜୀରେ ବ୍ରାଉନଙ୍କର ଗୋଟେ ଚମତ୍କାର ପ୍ରବନ୍ଧ ରହିଛି ସେଭେନ୍ ଆଗାମେନନ୍, ଯେ ଗ୍ରୀସ୍ର ଯେ ପ୍ରସିଦ୍ଧ ନାଟ୍ୟକାର ଇସ୍କିଲସ୍, ତାଙ୍କୁ ଟିକେ ଆସ୍କାଇଲସ୍ ବା ଏସ୍କିଲସ୍ ବୋଲି କହୁଛନ୍ତି, ଇସ୍କିଲସ୍, ତାଙ୍କର ଯେଉଁ ପ୍ରସିଦ୍ଧ ନାଟକ ରହିଛି ଆଗାମେନନ୍, କାଲି ସେ ପ୍ରସଙ୍ଗରେ ମୁଁ କହୁଥିଲି, ସେଇ ନାଟକର 7ଟିରୁ ଅଧିକ ଅନୁବାଦ ଅଷ୍ଟାଦଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟରେ ଇଂରାଜୀରେ ହୋଇଛି। ଏବଂ ଏଇ 7ଟି ଯାକ ଅନୁବାଦ ମୂଳ ବହିର ଠିକ ଅନୁବାଦ ବୋଲି କୁହାଯାଇପାରିବ ନାହିଁ, ସମୟକ୍ରମେ ପ୍ରତ୍ୟେକ ଅନୁବାଦ ଭିନ୍ନ ଭିନ୍ନ ହେଇଆସିଛି। ଯେଉଁମାନେ ଅନୁବାଦ କରିଛନ୍ତି ସେମାନେ ଆଗାମେମ୍ନଙ୍କୁ ନିଜ ବାଟରେ ପଢ଼ିଛନ୍ତି, ତେଣୁ ଅନୁବାଦକୁ ଧରିକିରି କୌଣସି ସାହିତ୍ୟ କୃତିର ଗୋଟେ ତୁଳନାତ୍ମକ ଅଧ୍ୟୟନ ହେଇପାରେ, କାରଣ ଅନୁବାଦ ଅନୁବାଦ ଭିତରେ ମଧ୍ୟ ତୁଳନା ଦରକାର। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ପାଇଁ ଅନୁବାଦ ଗୋଟେ ବାଟ ତିଆରି କରେ, କାରଣ ପ୍ରତ୍ୟେକ ଅନୁବାଦକ ସେ ନିଜେ କେବଳ ଅନୁବାଦ କରୁନାହାନ୍ତି, ଅନୁସରଣ କରୁନାହାନ୍ତି, ସେ ନିଜେ ବି ସୃଷ୍ଟି କରୁଛନ୍ତି। ଅନୁବାଦ ନେଇକରି ଆମର ଯେତେ ଧାରଣା, ସେ ଧାରଣା ଆଗରୁ ଆମେ ତାକୁ ଦୁଇଟି ଦିଗରୁ ଦେଖୁଥିଲୁ। ପ୍ରଥମ ହେଉଛି ଏହା ଏକ ଅନୁଗାମୀ ସାହିତ୍ୟ କୃତି, ଦ୍ୱିତୀୟ ହେଉଛି ଏହା ଏକ ଭାଷାନ୍ତରକରଣ ପ୍ରକ୍ରିୟା। ଯେଉଁମାନେ ପ୍ରଥମ ଦୃଷ୍ଟିରେ ଦେଖୁଥିଲେ ସେମାନେ ସବୁବେଳେ କହୁଥିଲେ ଯେ ଯେଉଁ ଦୁଇଟି ଭାଷା ଅନୁବାଦ ଭିତରେ ସମ୍ପୃକ୍ତ, ଗୋଟେ ହେଉଛି ସୋର୍ସ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଟାର୍ଗେଟ୍ ଲାଙ୍ଗୁଏଜ୍, ତା ଅର୍ଥ ମୂଳ ଭାଷା, ଆଉ ଗୋଟେ ହେଉଛି ଇପ୍ସିତ ଭାଷା। ଏବଂ ମୂଳ ଭାଷା ସାଙ୍ଗରେ ଇପ୍ସିତ ଭାଷାର ଯେଉଁ ସମ୍ପର୍କ କେତେ, ଏବଂ ଯେଉଁ ରଚନାଟି ମୂଳ ଭାଷାରେ ଅଛି ତାକୁ ଯେତେବେଳେ ଭାଷାରେ ଅନୁବାଦ କରାଯାଉଛି, ସେ ଅନୁବାଦ କେତେ ଦୂର ଠିକ୍ ହେଉଛି ଆମେ ତାର ବିଚାର ବେଶୀ କରୁଛୁ। ଆମେ ପୁରୁଣା ମାନେ ହେଉଛି ମୂଳ ଭାଷା ଯେଉଁ ଇପ୍ସିତ ଭାଷାର ବା ଲକ୍ଷ୍ୟ ଭାଷାର ଯେଉଁ ଗ୍ରନ୍ଥ ତାରି ଭିତରେ ଅନୁବାଦ, ତାର କାରଣ ଆମେ ସବୁବେଳେ ଭାବି ନଉଥିଲୁ ଯେ ଅନୁବାଦ ହେଉଛି ଏକ ଅନୁସରଣାତ୍ମକ ପ୍ରକ୍ରିୟା ବା ଏକ କାର୍ଯ୍ୟ, ତେଣୁ ମୂଳ ଭାଷାକୁ ଛାଡ଼ିଲେ ଆର ସ୍ଥିତି ନାହିଁ, ମୂଳ ଭାଷାକୁ ଧରିକି ଆର ଆଲୋଚନା କରିବା ଦରକାର। ଏବଂ ସେଥିପାଇଁ ସେତେବେଳର ଅନୁବାଦକୁ ମଧ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା, ଗୋଟେ ହେଉଛି ଭର୍ଟିକାଲ ଟ୍ରାନ୍ସଲେସନ୍, ଯାହାକୁ ଆମେ ସ୍ତମ୍ଭିତ ଅନୁବାଦ ବୋଲି କହିପାରିବା, ଆଉ ଗୋଟେ ହେଉଛି ହୋରାଇଜନ୍ଟାଲ ଟ୍ରାନ୍ସଲେସନ୍, ଯାହାକୁ ଆମେ କହିପାରିବା ସମାନ୍ତରଳ ବା ସମାନ୍ତର ଅନୁବାଦ। ତାର ତ ଯେତେବେଳେ ଗୋଟେ ଆମେ ଯାହାକୁ କହୁଛୁ ଶିଷ୍ଟ ଭାଷା ବା ବୃହତ ଭାଷା, ଯାହାକୁ ଗ୍ରେଟ୍ ଟ୍ରାଡିସନ୍ ବୋଲି ଆଗରୁ ଆମେ କହୁଥିଲୁ, ସେଇଥିରୁ ଯେତେବେଳେ ଅନୁବାଦ କରାହଉଛି ତାକୁ ଆମେ କହୁଛୁ କ'ଣ, ଭର୍ଟିକାଲ ଟ୍ରାନ୍ସଲେସନ୍। ଯେତେବେଳେ ସଂସ୍କୃତରୁ ଓଡ଼ିଆ କରାହଉଛି ଆମେ କହୁଛୁ ଭର୍ଟିକାଲ ଟ୍ରାନ୍ସଲେସନ୍, ଯେତେବେଳେ ଇଂରାଜୀରୁ ଓଡ଼ିଆ କରାହଉଛି ଆମେ କହୁଛୁ ଭର୍ଟିକାଲ ଟ୍ରାନ୍ସଲେସନ୍। କିନ୍ତୁ ଯେତେବେଳେ ସମ ସ୍ତରରେ ଥିବା ଦୁଇଟି ଭାଷାର ଭିତରେ ଅନୁବାଦ କ୍ରିୟା ଚାଲୁଛି ତାକୁ ଆମେ କହୁଛୁ ହୋରାଇଜନ୍ଟାଲ ଟ୍ରାନ୍ସଲେସନ୍। ଇଂରାଜୀରୁ ଫରାସୀରେ, ଫରାସୀରୁ ଇଂରାଜୀରେ, ଜର୍ମାନୀରୁ ଇଂରାଜୀରେ, ଇଂରାଜୀରୁ ଜର୍ମାନୀରେ, ଏଇ ଯେଉଁ ଅନୁବାଦ ବା ଓଡ଼ିଆରୁ ବଙ୍ଗଳାରେ, ବଙ୍ଗଳାରୁ ଓଡ଼ିଆରେ, ଏଇ ଯେଉଁ ଅନୁବାଦ ଇଏ ହେଉଛି ହୋରାଇଜନ୍ଟାଲ ଟ୍ରାନ୍ସଲେସନ୍। ଏଇ ଯେଉଁ ଆମେ ବିଭାଗୀକରଣ କରୁଥିଲୁ, ଆମ ମୁଣ୍ଡ ଭିତରେ ଗୋଟେ ଭୂତ ଥିଲା, ସେ ଭୂତ ହେଉଛି ଶିଷ୍ଟ ଏବଂ ଅଶିଷ୍ଟ, ଶିଷ୍ଟ ଏବଂ ଦଳିତ। ତା ଅର୍ଥ ଓଡ଼ିଆ ହେଉଛି ଗୋଟେ ଦଳିତ ଭାଷା, ସଂସ୍କୃତ ହେଉଛି ଗୋଟେ ଶିଷ୍ଟ ଭାଷା, ଏବଂ ଆମଠୁ ଆହୁରି ଦଳିତ ଭାଷା ସବୁ ଅଛନ୍ତି, ତେଣୁ ଆମେ ସେଠି ଯାହା ଲେଖା ହେଇଛି ତାଙ୍କରି କଥାକୁ ମାନିବା ଦରକାର, ତାଙ୍କ ବାକ୍ୟ ହେଉଛି ବେଦ ବାକ୍ୟ, ଆମେ ତାକୁ ବଦଳେଇ ପାରିବୁନି, ଆମେ ତାର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବୁ, ସଂଘର୍ଷ କରିବୁ, ଏବଂ ଯଦି ବିଫଳ ହେଲୁ ସେଥିପାଇଁ ଆମେ ଦୁଃଖିତ ହବୁ, କ୍ଷମା ମାଗିବୁ।
ଏବଂ ଆକୁ କେହି କେହି ସେଥିପାଇଁ କହୁଥିଲେ ଏଟା ହଉଛି ଗୋଟେ ପବିତ୍ର ଗୋଟେ ପାପ, ଯୋଉ ଅନୁବାଦକୁ କୁହାଯାଉଥିଲା ପାପ, କାରଣ ବାଇବେଲର ଯୋଉ ଅନୁବାଦ ସେଇ ଅନୁବାଦର ଯୋଉ ଧାରା, ସେ ଅନୁବାଦର ଚର୍ଚ୍ଚା, ତାକୁ ଧରିକିରି ହିଁ ପ୍ରକୃତରେ ନିରୂପରେ ଅନୁବାଦ ତତ୍ତ୍ୱର ଆଲୋଚନା ହେଇଥିଲା। ମୁଁ ସେ ପ୍ରସଙ୍ଗକୁ ପରେ ଆସିଲି। ତେଣୁ ଅନୁବାଦ ନେଇକରି ଆମର ଏଇ ଯୋଉ ଧାରଣା ଥିଲା ସେ ହେଉଛି ଗୋଟିଏ ହେଉଛି ଏହା ଏକ ଅନୁସରଣ କରୁଥିବା କୃତି, ଦ୍ୱିତୀୟତଃ ଇଏ ହେଉଛି ଗୋଟେ ଭାଷିକ ପ୍ରକ୍ରିୟା, ଭାଷିକ ରୂପାନ୍ତର। ତେଣୁ ଏ ଭାଷା ଯେତେବେଳେ ଆମେ ଦେଖିଲୁ ଯେ ଭାଷା ତତ୍ତ୍ୱ ପାଇଲା ଗୋଟେ ବିଜ୍ଞାନର ସ୍ଥିତି ପାଇଲା, ତାକୁ ଆମେ କହିଲୁ ଲାଙ୍ଗୁଏଜ ସାଇନ୍ସ ବା ଲିଙ୍ଗୁଇଷ୍ଟିକ୍ସ ବୋଲି କହିଲୁ, ସେତେବେଳେ ଅନୁବାଦକୁ ଆମେ କହିଲୁ ଏଇଟା ଗୋଟେ ହେଉଛି ଲିଙ୍ଗୁଇଷ୍ଟିକ୍ ଫଙ୍କସନ୍। ତେଣୁ ଅନୁବାଦ ସମ୍ପର୍କରେ ଯୋଉ ଚର୍ଚ୍ଚା ସେ ଭାଷା ବିଜ୍ଞାନର ଅନ୍ତର୍ଭୁକ୍ତ ହେଲା, ସେ ତୁଳନାତ୍ମକ ସାହିତ୍ୟର ଆଲୋଚନା ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଏ ଚର୍ଚ୍ଚା ହେଉଛି ସବୁ ଏକପାଖିଆ, ବିଶେଷ କରିକି ଯୋଉ ସମୟରେ ଇଂରାଜୀର ଅନ୍ୟାନ୍ୟ ବହି ଲେଖା ଚାଲୁଛି ଅନୁବାଦ ସମ୍ପର୍କରେ। ବିଶେଷ କରି ଗୋଟିଏ ବହିକି ଆମର ବହୁତ ଓଡ଼ିଆ ଲୋକ ହିଲିୟର ବେଲମଙ୍କର ମାନେ ସେଥିରୁ କୋଟେସନ ସବୁ ବହୁତ ଲୋକ ଆମ ଓଡ଼ିଆରେ ଯେଉଁମାନେ ଚର୍ଚ୍ଚା କରିଛନ୍ତି ଅନୁବାଦ ଉପରେ ଦେଇଛନ୍ତି, ଅନ୍ ଟ୍ରାନ୍ସଲେସନ ବୋଲି 1931 ମସିହାରେ ଯୋଉଟା ବାହାରିଥିଲା, ସେଇ ବହିରେ ସେ କୁହାଯାଉଛି ଯେ ଯେଉଁଟା ମୂଳ ରଚନା ସେଇଟା ହେଉଛି ବେଶୀ ଗୌରବଦୀପ୍ତ, ଏବଂ ପରବର୍ତ୍ତୀ ଯୋଉ ରଚନା ଯୋଉ ଅନୁବାଦ ସବୁ ହେଉଛି ସେ ହେଉଛି ସେ ଗୌରବର ଖାଲି ନିକଟବର୍ତ୍ତୀ ହବା ହେଉଛି ତାର, ସେଥିପାଇଁ ସେ ସଂଘର୍ଷ କରୁଛି। କିନ୍ତୁ ପ୍ରକୃତିରେ ସେଇ ସମୟରେ ଦୁଇଟି ପ୍ରବନ୍ଧ ପ୍ରକୃତିରେ ତାକୁ ଆମେ କହିବା ପ୍ରକାଶିତ ହେଇଛି, ସେ ପ୍ରବନ୍ଧ ଦୁଇଟି ସେ ସମୟରେ କେହି ତାକୁ ପଚାରି ନାହାନ୍ତି। ଗୋଟିଏ ପ୍ରବନ୍ଧ ହେଉଛି ଲିଙ୍ଗୁଇଷ୍ଟିକ୍ ଆସ୍ପେକ୍ଟ ଅଫ୍ ଟ୍ରାନ୍ସଲେସନ୍ ଅନ୍ ରୋମାନ ଏକପ୍ସନ୍ଙ୍କର, ସେ ଠିକ ସେଇ 30 ମସିହା ଆଡ଼େ ବାହାରିଛି। ସେଥିରେ ସେ ଦେଖେଇଲେ ଯେ ଟ୍ରାନ୍ସଲେସନ୍ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏବଂ ଇଏ ଟ୍ରାନ୍ସଲେସନ୍ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ଇଣ୍ଟ୍ରାଲାଙ୍ଗୁଏଜ, ଦ୍ୱିତୀୟ ହେଉଛି ଇଣ୍ଟରଲାଙ୍ଗୁଏଜ, ଥାର୍ଡ ହେଉଛି ଇଣ୍ଟର ସେମିଓଟିକ୍। ସେ କହିଲେ ଆମେ ଯୋଉ ଭାଷା ବ୍ୟବହାର କରୁଛୁ ସେ ଭାଷା ହେଉଛି ଗୋଟେ ଚିହ୍ନ ବା ଗୋଟେ ପ୍ରତୀକ, ଯେ ଭାବନାର ପ୍ରତୀକ ହେଇପାରେ, ବସ୍ତୁର ପ୍ରତୀକ ହେଇପାରେ, କୌଣସି ଅନୁସଙ୍ଗର ପ୍ରତୀକ ହେଇପାରେ, ସେ ଗୋଟେ ପ୍ରତୀକ ବା ଚିହ୍ନ ବୋଲି ତାକୁ ସେ କହୁଛନ୍ତି। ଏବଂ ସାଇନ୍, ଏଇ ସାଇନ୍ ଆମେ ଯେତେବେଳେ ସାହିତ୍ୟରେ ଯୋଉ ଦେଖୁଛୁ ସାହିତ୍ୟ ରଚନା, ସିଏ ହେଉଛି ଏଇଭଳି ଗୁଡ଼ିଏ ଚିହ୍ନ ବା ଚିହ୍ନାୟନ ପ୍ରକ୍ରିୟା ଗୋଟିଏ, ଏ ସେମିଓଟିକ୍ ପ୍ରସେସ। ତେଣୁ ଏଇ ଚିହ୍ନାୟନ ପ୍ରକ୍ରିୟା ସେ ଯେତେବେଳେ ଯୋଉ ଭାଷାରେ ଲେଖା ହେଇଛି ସେଇ ଭାଷାରେ ତାକୁ ଅନୁବାଦ କରାହଉଛି। ମନେକର ଜଣେ ଶାରଳା ଦାସ ମହାଭାରତ ଲେଖିଛନ୍ତି ପଦ୍ୟରେ, ସେ ସମୟର ପ୍ରାଚୀନ ପଦ୍ୟରେ ଲେଖିଛନ୍ତି, ଆମେ ତାକୁ ବର୍ତ୍ତମାନ ଆଧୁନିକୀକରଣ କଲୁ, ସେଇ କଥାକୁ ଆମେ ଆଉ ଥରେ ଲେଖିଲୁ ବର୍ତ୍ତମାନର ପଦ୍ୟ ଭାଷାରେ ଲେଖିଲୁ, ତାହେଲେ ସେ ହେଉଛି ଇଣ୍ଟ୍ରା ଲିଙ୍ଗୁଇଷ୍ଟିକ୍ ଟ୍ରାନ୍ସଲେସନ୍। କି ଗୋପୀନାଥ ନନ୍ଦ ଶର୍ମା ଆପଣ ଜାଣିଥିବେ, କାଲି କହୁଥିଲେ ସେ ବିଷୟ, ତାଙ୍କର ଯୋଉ ଶ୍ରୀ ଭାରତ ଦର୍ପଣ, ସେ ଯୋଉ ଓଡ଼ିଆ ଭାଷାରେ ଲେଖା ହେଇଛି ସେ ଓଡ଼ିଆ ଭାଷା ବର୍ତ୍ତମାନ ଯୋଉ ପାଠକମାନେ ପ୍ରାୟତଃ ବୁଝିପାରିବେ। ବର୍ତ୍ତମାନ ପାଠକମାନଙ୍କ ପାଇଁ ତାର ଆଉ ଥରେ ଓଡ଼ିଆ କରିବା ଦରକାର, ତାର ଅନୁବାଦ କରିବା ଦରକାର। ସେଇ ପ୍ରକାର ଯୋଉ ଅନୁବାଦ କ୍ରିୟା ତାକୁ କୁହାଯାଏ ଇଣ୍ଟ୍ରା ଲିଙ୍ଗୁଇଷ୍ଟିକ୍ ଟ୍ରାନ୍ସଲେସନ୍। ଦ୍ୱିତୀୟ ପ୍ରକାରର ଅନୁବାଦ ହେଉଛି ଇଣ୍ଟର ଲିଙ୍ଗୁଇଷ୍ଟିକ୍, ମାନେ ଯୋଉଠି ଦୁଇଟା ଭିନ୍ନ ଭିନ୍ନ ଭାଷା ଅଛି, ସଂସ୍କୃତ ଓଡ଼ିଆ, ବଙ୍ଗଳା ଓଡ଼ିଆ, ବା ସାନ୍ତାଳୀ ଓଡ଼ିଆ, ଓଡ଼ିଆ ସାନ୍ତାଳୀ, ଏଇ ଯୋଉ ଦୁଇଟା ଭିନ୍ନ ଭିନ୍ନ ଭାଷା, ଇଏ ଭାଷା ଭିତରେ ଯେତେବେଳେ ଅନୁବାଦ କ୍ରିୟା ହେଉଛି ସିଏ କହୁଛନ୍ତି ଇଣ୍ଟର ଲିଙ୍ଗୁଇଷ୍ଟିକ୍ ଟ୍ରାନ୍ସଲେସନ୍। ସେ ଇଣ୍ଟର ଲିଙ୍ଗୁଇଷ୍ଟିକ୍ ଟ୍ରାନ୍ସଲେସନ୍ର ଆମେ ଯାହାକୁ ଟ୍ରାନ୍ସଲେସନ୍ କହୁଛୁ ମୁଖ୍ୟତଃ ତାହା ହିଁ ହେଉଛି ଏଇ ଇଣ୍ଟର ଲିଙ୍ଗୁଇଷ୍ଟିକ୍ ଟ୍ରାନ୍ସଲେସନ୍। ତୃତୀୟ ପ୍ରକାର ଯୋଉ ଅନୁବାଦ ତାକୁ ସେ କହୁଛନ୍ତି ଇଣ୍ଟର ସେମିଓଟିକ୍ ଟ୍ରାନ୍ସଲେସନ୍। ଗୋଟେ ଚିହ୍ନାୟନ ପ୍ରକ୍ରିୟାରୁ ଆମେ ଆଉ ଗୋଟେ ଚିହ୍ନାୟନ ପ୍ରକ୍ରିୟା ଭିତରକୁ ଯାଉଛୁ, ଯୋଉଠି ଗୋଟିଏ ସାହିତ୍ୟ କୃତି ଆଉ ଗୋଟିଏ କଳାକୃତିରେ ପରିଣତ ହେଇଯାଉଛି। କୋଣାର୍କର ଚିତ୍ରକୁ ଦେଖିକିରି ଯେତେବେଳେ ତାକୁ କବିତାରେ ରୂପାନ୍ତର କରାଯାଉଛି, ସେ ଯୋଉ ଚିତ୍ର ଗୁଡ଼ିକୁ ତାକୁ ଯେତେବେଳେ ବର୍ଣ୍ଣନା କରୁଛୁ, ସେତେବେଳେ ତାହା ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ଆସିଯାଉଛି।
ଗୋଟିଏ କଳାକୃତିରୁ ସାହିତ୍ୟକୁ ଟିଭି ଭିତରକୁ ପ୍ରବେଶ କରୁଛି। ଯେତେବେଳେ ଆମେ ଦେଖୁଛୁ ଛଅ ମାଣ ଆଠ ଗୁଣ୍ଠର ନାଟ୍ୟ ରୂପ ଚମ୍ପା ଯୋଉଟା ବସନ୍ତ ସପ୍ତମୀ କରିଛନ୍ତି, ସେତେବେଳେ ଆମେ ଦେଖୁଛୁ ଯେ ଉପନ୍ୟାସ ରୂପରୁ ତାହା ପରିଣତ ହେଇଛି କୋଉଥିରେ ନା ନାଟ୍ୟ ରୂପରେ। ସେମିତି କାହାଣୀରୁ କବିତା ହେଇପାରେ, ଗାଥା କବିତାରୁ ଉପନ୍ୟାସ ବି ଲେଖାଯାଇପାରେ, ନାଟକ ବି ଲେଖାଯାଇପାରେ। ଇଏ ବି ଗୋଟେ ପ୍ରକାର ଅନୁବାଦ, ଇଏ ହେଉଛି ଇଣ୍ଟର ସେମିଓଟିକ୍ ବୋଲି ତାକୁ କହୁଛନ୍ତି, ଯାହାକୁ ଆମେ ଓଡ଼ିଆରେ କହିପାରିବା ଆନ୍ତର ଚିହ୍ନାୟନ ପ୍ରକ୍ରିୟା। କିନ୍ତୁ ଆମେ ପ୍ରକୃତରେ ଯେତେ ଅନୁବାଦ କଥା କହୁଛୁ, ଇଏ ଦ୍ୱିତୀୟ ପ୍ରକାରର ଅନୁବାଦ। ତେଣୁ ଅନୁବାଦ ସମ୍ପର୍କରେ ଯୋଉ ଧାରଣା ଥିଲା 1930 ପର୍ଯ୍ୟନ୍ତ କ'ଣ, ଏବଂ ତା ପରେ ପରେ 1960 ପର୍ଯ୍ୟନ୍ତ ବି ସେ ଧାରଣା ଚାଲିଥିଲା କିଛି ପରିମାଣରେ। ଯେତେବେଳେ ୟାକବସନଙ୍କ ଲେଖା ଚର୍ଚ୍ଚା ଭିତରକୁ ଆସିଲା, ପ୍ରେଗ୍ ଲିଙ୍ଗୁଇଷ୍ଟିକ୍ ସର୍କଲ୍ କଥା ବାହାରେ ଚର୍ଚ୍ଚା ହେଲା, ସେତେବେଳେ ଆମେ ଏଇ ୟାକବସନଙ୍କ ଲେଖାକୁ ଖୁବ୍ ଗୁରୁତ୍ୱ ଦେଲୁ ଏବଂ ସେ ସମ୍ପର୍କରେ ଆଲୋଚନା କଲୁ। ଆଉ ସେଇ ସମୟରେ ଆଉ ଗୋଟିଏ ଲେଖା ହେଉଛି, ସେ 1931 ତାଙ୍କର ଯୋଉ ବଦଲେନଙ୍କ କବିତାର ଯୋଉ ଅନୁବାଦ କରିଥିଲେ ୱାଲ୍ଟର ବେଞ୍ଜାମିନ୍ ଫ୍ରେଞ୍ଚରୁ ଜର୍ମାନରେ, ସିଏ ତାର ଗୋଟେ ବିରାଟ ମୁଖବନ୍ଧ ଲେଖିଥିଲେ। ସେ ମୁଖବନ୍ଧଟାକୁ ପରବର୍ତ୍ତୀ ସମୟରେ ଗୋଟେ ପ୍ରବନ୍ଧ ହେଇକରି ତାକୁ ସେ ଛପା ହେଇଥିଲା 1931। ତା ନାଁ ସେ ଦେଇଥିଲେ ଦି ଟାସ୍କ ଅଫ୍ ଦି ଟ୍ରାନ୍ସଲେଟର, ଅନୁବାଦକର କାର୍ଯ୍ୟ। ଏବଂ ସେଇଥିରେ ସେ ଗୁଡ଼ାଏ ଜିନିଷ କହିଲେ, ଯୋଉ ଜିନିଷ କହିଲେ ସେଗୁଡ଼ାକ ଆମେ ଆଗରୁ ବି ଚିନ୍ତା କରୁଛୁ। ସେ କହିଲେ ସାହିତ୍ୟ ରଚନା ଯେମିତି ଗୋଟେ ମୋଡ, ଅନୁବାଦ ମଧ୍ୟ ସେମିତି ଗୋଟେ ମୋଡ ବା ସେମିତି ଗୋଟେ ଧରଣ, ଏବଂ ସବୁ ସାହିତ୍ୟ କୃତିକୁ ଅନୁବାଦ କରାଯାଇପାରେ ନାହିଁ ବା ସବୁ ରଚନାକୁ ଅନୁବାଦ କରାଯାଇପାରେ ନାହିଁ। ଅନୁବାଦ ହେବା ପାଇଁ ସାହିତ୍ୟ କୃତିର ଗୋଟେ ଅନୁବାଦ ଯୋଗ୍ୟତା ରହିବା ଦରକାର, ତାକୁ ସେ କହୁଛନ୍ତି ଟ୍ରାନ୍ସଲେଟେବିଲିଟି। ତା ଅର୍ଥ ହେଉଛି ଆମେ କହୁଛୁ ଉପେନ୍ଦ୍ର ଭଞ୍ଜକୁ ଆମେ ଟ୍ରାନ୍ସଲେସନ୍ କରିଦେବୁ, ଉପେନ୍ଦ୍ର ଭଞ୍ଜଙ୍କ ରଚନା ଅନୁବାଦ ହେବା ପାଇଁ ବା ଅନୁଦିତ ହେବା ପାଇଁ ଲେଖାଯାଇନଥିଲା, ତା ଭିତରେ ଟ୍ରାନ୍ସଲେଟେବିଲିଟି ନାହିଁ। ଟ୍ରାନ୍ସଲେଟେବିଲିଟି କାହା ଲେଖାର ଅଛି ନା, ସେଇ ଲେଖାର ଟ୍ରାନ୍ସଲେଟେବିଲିଟି ରହୁଛି ଯୋଉ ଲେଖା ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଭିତରେ, ଗୋଟେ ସାଂସ୍କୃତିକ ପ୍ରକ୍ରିୟା ଭିତରେ ରଚନା କରାଯାଉଛି। ଯେମିତି ମୁଁ ଏଠି ଉଦାହରଣ ଦେବି, ଆପଣ ମନୋଜ ଦାସଙ୍କ ଲେଖା ଯେତେ ସହଜରେ ଅନୁବାଦ କରାଯାଇପାରିବ, ମହାପାତ୍ର ନୀଳମଣି ସାହୁଙ୍କ ଲେଖା ସେଇଭଳି ଅନୁବାଦ କରାଯାଇପାରିବ, କାରଣ ସେ ଲେଖାର ଅନୁବାଦ ଯୋଗ୍ୟତା ଅଧିକ। ସେ ଲେଖା ଉଚ୍ଚ ସ୍ତରର ବୋଲି ତାର ଅନୁବାଦ ଯୋଗ୍ୟତା ଅଧିକ ନୁହଁ, ସେ ଭାଷାର ତାର ଯୋଉ ଭାଷାରେ ସେ ରଚନା କରାଯାଇଛି ସେ ଭାଷାର ରହୁଛି ଅନୁବାଦ ଯୋଗ୍ୟତା ଅଧିକ। ତାର କାରଣ ସେ ଏଭଳି ଗୋଟେ ଭାଷାରେ ଲେଖା ହେଉଛି ଯୋଉ ଭାଷାକୁ ଖୁବ୍ ସହଜରେ ଓଡ଼ିଆରୁ ଇଂରାଜୀରେ ପରିଣତ କରାଯାଇପାରିବ ବା ଇଂରାଜୀରୁ ଓଡ଼ିଆରେ ପରିଣତ କରାଯାଇପାରିବ। ସେହି ପ୍ରସଙ୍ଗରେ ସେ ଆଣିଲେ ଯେ ଏଇ ଯୋଉ ଅନୁବାଦ ଆମେ କହୁଛୁ, ପ୍ରକୃତରେ ଇଏ ସାହିତ୍ୟ କୃତିର ଗୋଟେ ଅନୁସରଣ ନୁହେଁ, ଇଏ ଏକ ସାହିତ୍ୟ କୃତିକୁ ନୂତନ ଜନ୍ମ ପ୍ରଦାନ କରେ, ତାକୁ ଗୋଟେ ନୂଆ ପରିଚିତି ଦିଏ, ଇଏ ହେଉଛି ଗୋଟେ ଆଫ୍ଟର ଲାଇଫ୍ ତାକୁ ଦିଏ। ବ୍ୟାସଙ୍କ ମହାଭାରତ ପ୍ରକୃତରେ ବଞ୍ଚିନି, ଯେତେବେଳେ ଲୋକମୁଖଙ୍କୁ ବ୍ୟାସଙ୍କ ମହାଭାରତ ଆସିଯାଇଛି, ଲୋକମୁଖରେ ଯେତେବେଳେ ତାର ଗଳ୍ପ ଗୁଡ଼ିକର ଅନୁବାଦ ପ୍ରକ୍ରିୟା ଚାଲିଛି, ବିଭିନ୍ନ ଭାରତୀୟ ଭାଷାରେ ଯେତେବେଳେ ସେଗୁଡ଼ିକ ଅନୁଦିତ ହେଇଯାଉଛି, ସେତେବେଳେ ବ୍ୟାସ ବଞ୍ଚୁଛନ୍ତି। ତେଣୁ ଅନୁବାଦ ପ୍ରକୃତରେ ଗୋଟେ ପଶ୍ଚାତ ଧାବନ କରୁନି କୃତିର, କେବଳ ସିଏ ତାକୁ ପୁନର୍ଜନ୍ମ ଦଉଛି। ତେଣୁ ସ୍ରଷ୍ଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ଅନୁବାଦକ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ବହୁତ ସମୟରେ ଫିଜେରାଲ୍ଡଙ୍କର ଯୋଉ ଓମର ଖୟାମର ଯୋଉ ଅନୁବାଦ କରିଛନ୍ତି, ସେ ପ୍ରକୃତରେ ଓମର ଖୟାମ ଖୁବ୍ ଗୋଟେ ଭଲକରି ବୁଝିନାହାନ୍ତି, ସେଥିରେ ବହୁ ଶବ୍ଦର ଅର୍ଥ ଅଛି ଯାହାକୁ ସେ ଭଲକରି ବୁଝିନାହାନ୍ତି, ସେ ସାକ୍ଷୀ ଶବ୍ଦର ଅର୍ଥ ବୁଝିନାହାନ୍ତି, ବହୁତ ଶବ୍ଦର ଅର୍ଥ ସେ ବୁଝିପାରିନାହାନ୍ତି, କାରଣ ତାର ଯୋଉ ସାଂସ୍କୃତିକ ଅନୁସଙ୍ଗ ଗୁଡ଼ିକୁ ସେଗୁଡ଼ିକୁ ମଧ୍ୟ ସେ ଠିକ୍ରେ ବୁଝିପାରୁନାହାନ୍ତି। କିନ୍ତୁ ସେ ସମୟରେ ସେ ଯୋଉ ଭାଷାରେ ଅନୁବାଦ କରୁଛନ୍ତି, ସେଇ ଭାଷାରେ ଆମେ ଦେଖୁଛୁ ସେ ଇଂରେଜ ଲୋକଙ୍କ ମନକୁ ଛୁଉଁଛି, ଏବଂ ଯୋଉ ଓମର ଖୟାମ ଗୋଟେ ନୂଆ ଜନ୍ମ ପାଉଛନ୍ତି ୟୁରୋପରେ, ଯୋଉ ସେତେବେଳେ ଯୋଉ ଖୋଜୁଥିଲେ ରୋମାଣ୍ଟିକ ଯୋଉ ଯୁଗ ଇଏ ଭିତରେ କବିତା ଭିତରେ ଯୋଉ ଗୋଟେ ନୂଆ ଚେତନା ଦରକାର କରୁଥିଲେ, ସେମାନେ ଯୋଉଟା ପାଉନଥିଲେ,
ଓମର ଖୟାମଙ୍କର ଯୋଉ ଅନୁବାଦ ସେଟା ଯୋଗେଇ ଦେଉଛି। ତେଣୁ ବହୁତ ସମୟରେ କ'ଣ ହୁଏ ନା ଅନୁବାଦ ଗୋଟେ ନୂଆ ଯୁଗର ସୂଚନା କରେ, ତାକୁ ଗୋଟେ ନୂଆ ଚେତନା ଦିଏ। ଆପଣମାନେ ଓଡ଼ିଆରେ ଜାଣିଥିବେ ଟିଏସ୍ ଇଲିୟଟ୍ ସିଧାସଳଖ ଯେତେବେଳେ ଗୁରୁ ମହାନ୍ତିଙ୍କ କବିତା ଭିତରେ ବା ଅନ୍ୟ ପ୍ରକାର ଆସିଲେ, ତା ପୂର୍ବରୁ ଟିଏସ୍ ଇଲିୟଟ୍ଙ୍କର ଯୋଉ କାବ୍ୟକୁ ବିଶେଷ କରି ତାଙ୍କର ତାଙ୍କର ଯୋଉ ପରିଚିତ କବିତାଟାକୁ ଅନୁବାଦ କରିଥିଲେ ଜ୍ଞାନେନ୍ଦ୍ର ବର୍ମା। ତେଣୁ ଜ୍ଞାନେନ୍ଦ୍ର ବର୍ମା ଏଠି ଗୋଟେ ପ୍ରକାର ନୂତନ ଚେତନାର ଆବାହନ କରୁଛନ୍ତି। ତେଣୁ ସେଇଠି କହୁଛନ୍ତି ଅନୁବାଦକୁ ଆମେ ଖାଲି ଗୋଟେ ଅନୁସୃତ ଅନୁସରଣ କରୁଥିବା ପ୍ରକ୍ରିୟା ଭିତରେ ଦେଖିଲେ ଭୁଲ ହେବ। ତେଣୁ ଅନୁବାଦ ଅନୁସରଣ ତାକୁ ଆମେ କହିପାରିବା ଆଡାପ୍ଟେସନ ବା ତାର ରୂପାନ୍ତର ବା ଅନୁସୃଜନ, ଏ ସବୁ ଗୁଡାକ ହଉଛି ଅନୁବାଦ। ଏବଂ ଇଏ ପରି ତାର ବେଶୀ ଇଏ ହଉଛି ଯେତେ ତାର ରହିବ ରେଞ୍ଜ, କୋଉ ଅନୁବାଦ କୋଉ ସାହିତ୍ୟକୃତି ବେଶୀ ଗୃହୀତ ହୁଏ ନା, ଯାହା ଯେତେ ଲୋକଙ୍କୁ ଛୁଇଁପାରେ, ଯାହା ଯେତେ ମଣିଷ ପାଖକୁ ପହଞ୍ଚିପାରେ। ମନେ କରନ୍ତୁ ଆମେ ଗୋଟେ ଗାଁର କଥା କହିବା, ଖୁବ ଚମତ୍କାର ଭାବରେ ଆମେ ଯୋଉ ସାଦ୍ରୀ ଭାଷାରେ ଗୋଟେ ଚମତ୍କାର ଉପନ୍ୟାସ ମନେକର ଗାଁର ଲେଖା ହବ, ସେ ଉପନ୍ୟାସଟି ସାଦ୍ରୀ ଛୁଇଁପାରେ, କିନ୍ତୁ ସେଥିରେ ଯାହା ସବୁ ଉପସ୍ଥାପନ କରାଯାଇଛି ସେ ହୁଏତ ଆମକୁ ଛୁଇଁ ନପାରେ। ତେଣୁ ସେ ଉପନ୍ୟାସଟି ଚମତ୍କାର ଉପନ୍ୟାସ, ତାର ନିଜର ଦୀପ୍ତିରେ ସେ ମହିଳା, କିନ୍ତୁ ଯେତେବେଳେ ଆମେ ତାକୁ କରୁଛୁ କ'ଣ ଅନୁବାଦ କରିଦେଉଛୁ, ତାର ସେ ମହାନତା ରହିପାରୁନି। ସେଥିପାଇଁ ସେଇ ସାହିତ୍ୟ କୃତି ଦାୟୀ ନୁହେଁ, ସେ ସାହିତ୍ୟ କୃତିର ଯୋଉ ସୀମାବଦ୍ଧତା ତାହା ହିଁ ସେଥିପାଇଁ ଦାୟୀ। ଏବଂ ଏଇ ଯୋଉ ସବୁ କଥା ଆଣିଲେ କିଏ ୱାଲ୍ଟର ବେଞ୍ଜାମିନ୍, ସେ କଥାକୁ ଆମେ 1960 ପର୍ଯ୍ୟନ୍ତ ବିଶେଷ ଚର୍ଚ୍ଚା ଭିତରକୁ ସେଗୁଡ଼ିକ ଆସିନଥିଲା। ତେଣୁ ସେ ସମୟରେ ଆମେ ଯେତେ ବହି ସବୁ ଟ୍ରାନ୍ସଲେସନ ଉପରେ ଲେଖା ହଉଥିଲା, ସେ ବହି ଗୁଡିକ ହୁଏତ ମୁଁ ଯୋଉ କହୁଥିଲି ତୁଳନାତ୍ମକ ସାହିତ୍ୟର ପାଦ ଟିକା ଭାବରେ ସେଇଥିରେ ଗୋଟେ ଅଧ୍ୟାୟ ଯୋଡ଼ା ହଉଥିଲା ଟ୍ରାନ୍ସଲେସନ ଉପରେ, ନହେଲେ ତାର ଯୋଉ ଟ୍ରାନ୍ସଲେସନଟା କେମିତି ଗୋଟେ ଅନୁବାଦଟା କେମିତି ଗୋଟେ ବିଜ୍ଞାନ, କେମିତି ଗୋଟେ ଭାଷାନ୍ତର ପ୍ରକ୍ରିୟା, ଏବଂ ଯୋଉ ଜିନିଷଟି ବାଇବେଲ ଅନୁବାଦରୁ ବିଶେଷ କରିକି ଆସିଥିଲା ଯୋଉ ଅନୁବାଦ ତତ୍ତ୍ୱଟି, ସେଇ ଅନୁବାଦ ତତ୍ତ୍ୱକୁ ଆମେ ଖୁବ ଆଜିର ପରିଭାଷାରେ ନୂତନ ବିଜ୍ଞାନର ପରିଭାଷାରେ ବା ଭାଷା ବିଜ୍ଞାନର ପରିଭାଷାରେ ସଜେଇବାକୁ ଚେଷ୍ଟା କରୁଥିଲୁ। ଏବଂ ସେଗୁଡ଼ିକ ମଧ୍ୟ ଆମ ଚର୍ଚ୍ଚା ଆମ ଯୋଉମାନେ ଓଡ଼ିଆରେ ଚର୍ଚ୍ଚା କରୁଛନ୍ତି ସେଇ ଅନୁବାଦ ସମ୍ବନ୍ଧୀୟ ଗ୍ରନ୍ଥ ଗୁଡ଼ିକୁ ମଧ୍ୟ ଆମ ଓଡ଼ିଆରେ ବହୁତ ସମୟରେ ଆମେ କ୍ଷୁଦ୍ର ଉଦ୍ଧୃତ ସବୁ ଦଉଛୁ। ଆମେ କହୁଛୁ ଯେ ୟୁଜେନ୍ ମିଦା ଏହା କହିଲେ କି କ୍ୟାଟଫୋର୍ଡ ଏହା କହିଲେ, ଏବଂ ଆମର ତ ଓଡ଼ିଶାର ଜଣେ ଦାବି କରୁଥିବା ବିଶିଷ୍ଟ ଭାଷା ବିଜ୍ଞାନୀ, ମୁଁ ତାଙ୍କ ନାଁ କହୁନି, ସେ ଏବେ ବି ଅନୁବାଦ ଉପରେ ଆଲୋଚନା କରୁଛନ୍ତି କ୍ୟାଟଫୋର୍ଡଙ୍କର ଉଦାହରଣ ଦେଇକି, କିନ୍ତୁ କ୍ୟାଟଫୋର୍ଡଙ୍କ ବହି ଅନୁବାଦ ଅଧ୍ୟୟନରୁ ବହୁତ ଦିନ ହେଲାଣି ନିର୍ବାଚିତ ହେଇସାରିଲାଣି। ଯେତେବେଳେ ଏଇ ଅନୁବାଦକୁ ତେଣୁ ଆମେ 1983 ବେଳେ ଗୋଟେ ବହି ଚଟି ବହିରେ ବାହାରିଲା, ସେ ବହି ନାଁ ହେଉଛି ଟ୍ରାନ୍ସଲେସନ ଷ୍ଟଡିଜ୍, ସୁଶାନ୍ ବାସ୍ନେତ ଯେତେବେଳେ ସେ ବିବାହ କରିଥିଲେ ମାଗେନ୍ ତାଙ୍କ ଟାଇଟଲ ଲେଖୁଥିଲେ, ଏବେ ଆଉ ଲେଖୁନାହାନ୍ତି, ସୁଶାନ୍ ବାସ୍ନେତ ସେ ଚଟି ବହିଟି ଲେଖିଥିଲେ, ସେ ତାଙ୍କ ପୁଣି ପ୍ରାଥମିକ ବହି, ସେ ବହିରେ ସେ ଗୋଟେ ପିଲାଙ୍କ ପାଇଁ ଚଟି ବହିଟି ଲେଖିଥିଲେ। ସେଇ ବହିରେ ସେ ଦେଖିଲେ ଯେ ଅନୁବାଦର ଜଟିଳତା ଏତେ ବେଶୀ ତାକୁ ଗୋଟେ ଭାଷାନ୍ତର ପ୍ରକ୍ରିୟା କହିକି ଆଲୋଚନା କରାଯାଇ ପାରିବ, ବିଶେଷ କରିକି ତାଙ୍କର ଯୋଉ ଦୃଷ୍ଟିକି ଆସିଥିଲା ବେଞ୍ଜାମିନ୍ଙ୍କ ଲେଖା, ଏବଂ ଏ ବେଞ୍ଜାମିନ୍ଙ୍କ ଲେଖା ତାଙ୍କୁ ଅନୁବାଦ ସମ୍ପର୍କରେ ନୂଆ ଧରଣର ଚିନ୍ତା କରିବା ପାଇଁ ବାଧ୍ୟ କରିଥିଲା। ସେ ଆକୁ ସାଇନ୍ସ ଅଫ୍ ଟ୍ରାନ୍ସଲେସନ, ପ୍ରସେସ୍ ଅଫ୍ ଟ୍ରାନ୍ସଲେସନ ଏସବୁ ନାଁ ନ ଦେଇକି ଦେଲେ ଟ୍ରାନ୍ସଲେସନ ଷ୍ଟଡିଜ୍। ତାର ଅନୁବାଦ ହେଉଛି ଗୋଟେ ସମ୍ପୂର୍ଣ୍ଣ ଅଧ୍ୟୟନ, ଯେମିତି ସାହିତ୍ୟ ଗୋଟେ ଅଧ୍ୟୟନ, ଅନୁବାଦ ହେଉଛି ସେମିତି ଗୋଟେ ଅଧ୍ୟୟନ। କାରଣ ଅନୁବାଦ ସମ୍ପର୍କରେ ଯୋଉ ଧାରଣା ଆମର ରହିଛି ଯେ ଏହା ଏକ ପରାଶ୍ରିତ କର୍ମ, ସେଥିରେ ସେ କହିଲେ ଏଇଟା ପରାଶ୍ରିତ ନୁହେଁ, ସେଥିରେ ସେ କହିଲେ ଏଇଟା ଏତେ ଗୁଡ଼ାଏ ଜିନିଷ ଆମ ଭିତରେ ଅଛି ଯେ ଆମେ ଏହାକୁ ବିଚ୍ଛିନ୍ନ କରିକି ଆଲୋଚନା କରିପାରିବା ନାହିଁ। ଏକେ ତ ଅନୁବାଦର ନିଜର ସମସ୍ୟା ରହିଛି,
ସେ ଅନୁବାଦ ସେ ସମସ୍ୟାର ବିଶ୍ଲେଷଣ ସେ ସ୍ୱତନ୍ତ୍ର ଅପେକ୍ଷା ସ୍ୱତନ୍ତ୍ର ଆଲୋଚନାର ଅପେକ୍ଷା। ତାପରେ ଆମେ ସାହିତ୍ୟ କୃତି ଗୁଡ଼ିକର ନେବୁ, ପ୍ରତ୍ୟେକ ସାହିତ୍ୟ କୃତିର ଅନୁବାଦ ପ୍ରକ୍ରିୟା ଅଲଗା ଅଲଗା। ଆମେ ଯେତେ ଦେଖୁଛୁ ଅନୁବାଦ କ'ଣ ହେଉଛି, ବେଶୀ ଗପ ଉପନ୍ୟାସ ବେଶୀ ଅନୁବାଦ ହେଉଛି, କବିତା କମ୍ ଅନୁବାଦ ହେଉଛି, ନାଟକ ପ୍ରାୟତଃ ଅନୁବାଦ ହେଉନଥିଲା ଆଗରୁ କାହିଁକି। ଆମେ ସେ ଇତିହାସ ଭିତରକୁ କେବେ ଯାଉନୁ, ତାର କାରଣ ହେଉଛି ପ୍ରତ୍ୟେକ ସାହିତ୍ୟ କୃତିର ଅନୁବାଦ ଅନ୍ୟ ଗୋଟେ ଭାଷାରେ ହେବା ସମ୍ଭବ ନୁହଁ, ସହଜ ନୁହଁ। ସେ ସମସ୍ୟା ଅନୁବାଦର ଯେଉଁ ଭାଷାରେ ଅନୁବାଦ କରାହଉଛି ସେ ଭାଷାର ସମସ୍ୟା ସେଇଟା, ଏବଂ ଯିଏ ଅନୁବାଦ କରୁଛନ୍ତି ତାଙ୍କର ମଧ୍ୟ ସମସ୍ୟା ସେଇଟା। ତା ସାଙ୍ଗରେ ରହୁଛି କ'ଣ, ଅନୁବାଦ ତତ୍ତ୍ୱର ଇତିହାସ। ଅନୁବାଦ ତତ୍ତ୍ୱ ୟୁରୋପରେ ଗତ 2000 ବର୍ଷ ହେଲାଣି ଗଢି ଉଠିଛି। ଆମର ଯଦିଓ ଅନୁବାଦ ନେଇକି ଭାରତରେ କୌଣସି ସେମିତି ବିଶେଷ ଚର୍ଚ୍ଚା ହେଇନାହିଁ, କିନ୍ତୁ ଭାରତରେ ଅନୁବାଦର କେବେ ଅଭାବ ନାହିଁ, ଏବଂ ସେଇ ଅନୁବାଦର ଯେଉଁ ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟାକୁ ଧରିକି ଆମେ ଗୋଟେ ଅନୁବାଦ ତତ୍ତ୍ୱ ମଧ୍ୟ ତିଆରି କରିଦେଇ ପାରିବା, ଯଦିଓ ଅନୁବାଦ ତତ୍ତ୍ୱକୁ ନେଇକି କୌଣସି ସ୍ୱତନ୍ତ୍ର ଗ୍ରନ୍ଥ ଆମର ନାହିଁ। ତେଣୁ ଇଏ ଗୋଟେ ଅନୁବାଦ କୃତିର ଇତିହାସ ରହୁଛି, ଅନୁବାଦ ସାହିତ୍ୟର ଇତିହାସ ରହୁଛି, ଅନୁବାଦର ସମସ୍ୟା ରହୁଛି, ଅନୁବାଦ ତତ୍ତ୍ୱର ମଧ୍ୟ ଇତିହାସ ରହୁଛି। ଯେଉଁ ଏତେ ଗୁଡ଼ିଏ ସ୍ତମ୍ଭ ହେଇଯାଉଛି, ୟାକୁ ସବୁଗୁଡ଼ିକ କୋଉଠି ଚାଲୁଛି, କାହା ଭିତରେ ଏଗୁଡ଼ିକ ଗତି କରୁଛି, ଇଏ ଗୋଟେ ସମୟ ଏବଂ ଭାବାଦର୍ଶ ସାମାଜିକ ପ୍ରକ୍ରିୟା ଆରି ଭିତରେ ଏଗୁଡ଼ିକ ଚାଲୁଛି। ତେଣୁ ଅନୁବାଦ ଏକ ଭାଷିକ କ୍ରିୟା କେବଳ ନୁହେଁ, ଏହା ଏକ ହଉଛି ସାଂସ୍କୃତିକ କ୍ରିୟା। ଅନୁବାଦରେ ଆମେ ଗୋଟାଏ ଭାଷାରୁ ଆଉ ଗୋଟେ ଭାଷାକୁ ଅନୁବାଦ ଦେଖୁନା, କାରଣ ଯୋଉ ଶବ୍ଦ ଆମେ ଗୁଡିକ ସେ ତାର ଗୋଟେ ଚିହ୍ନ ରହିଛି, ସେ ଚିହ୍ନର ଆମେ କୋଉଠୁ ଜାଣୁଛୁ, ତାକୁ ଆମ ଅନୁଭବରୁ ଜାଣୁଛୁ। ଆମେ ଯେତେବେଳେ କହୁଛୁ ଯେ ଏଇଟା ହେଉଛି ମାଛ, ଆମେ ମାଛ ଯୋଉ ଆଖି ଆଗରେ ଦେଖିଛୁ, ଆମର ସେ ମାଛ କହିଲା ମାନେ ସେଇ ଚିହ୍ନଟି ଆମ ଆଖି ଆଗକୁ ଚାଲି ଆସୁଛି, କିନ୍ତୁ ତାକୁ ଯେତେବେଳେ ଆମେ ଫିସ୍ର ଅନୁବାଦ କରୁଛୁ, ତା ସେଇ ଆମେ ଆଗ ଯୋଉ ଚିହ୍ନ ଦେଖିକିରି ଯୋଉ ବସ୍ତୁଟିକୁ ଦେଖିକିରି ତାକୁ ମାଛ ବୋଲି ଭାବିଥିଲୁ, ଫିସ୍ କହିଲା ବେଳକୁ ଆମେ ସେଇ ଫିସ୍ ଶବ୍ଦଟିକି ସେଇ ବସ୍ତୁ ଉପରେ ନେଇକିରି ଆରୋପିତ କରୁଛୁ। ତେଣୁ ଏଠି ଯୋଉ ପ୍ରକ୍ରିୟାଟି, ଏ ପ୍ରକ୍ରିୟାଟି ଏତେ ସରଳ ପ୍ରକ୍ରିୟା ନୁହଁ, କାରଣ ପ୍ରତ୍ୟେକ ଶବ୍ଦର କେବଳ ସାଂସ୍କୃତିକ ଅନୁଷଙ୍ଗ ନାହିଁ, ତାହା ସଂସ୍କୃତି ଭିତରୁ ହିଁ ବହୁ ସମୟରେ ଆସୁଛି। ତେଣୁ ଯେତେବେଳେ ଆମେ ଭାଷାନ୍ତର ପ୍ରକ୍ରିୟା ଭିତରକୁ ଯାଉଛୁ, ସେତେବେଳେ ଗୋଟେ ସାଂସ୍କୃତିକ ରୂପାନ୍ତର ପ୍ରକ୍ରିୟା ଭିତରକୁ ଯାଉଛୁ। ଯୋଉ ଯୋଉ ଶବ୍ଦ ଆମେ ଆଣୁଛୁ, ଯଦି ଆମ ସଂସ୍କୃତିରେ ସେଇଭଳି ଅନୁରୂପ ଶବ୍ଦ ନାହିଁ ବା ସେଇଭଳି ଅନୁରୂପ ଚିହ୍ନାୟନ ପ୍ରକ୍ରିୟା ନାହିଁ, ତାହେଲେ ଆମେ ଅନୁବାଦ କଲାବେଳକୁ ସେଠି ବହୁତ ସମୟରେ ଝୁଣ୍ଟିବୁ ଏବଂ ଆମେ ଅନୁବାଦ କରିପାରିବୁ। ସେଇଥିପାଇଁ ଆପଣମାନେ ଜାଣିଥିବେ, ସଂସ୍କୃତରୁ ଅନୁବାଦ କରିବା, ବଙ୍ଗଳାରୁ ଅନୁବାଦ କରିବା, ବା ଆମର ଯୋଉ ସନ୍ନିହିତ ଭାଷା ଗୁଡ଼ିକରୁ ଆମେ ଯଦି ଅନୁବାଦ କରିବା, ତାହା ଯେତେ ସହଜ, ତାହା ଯେତେ ବୋଧଗମ୍ୟ, ବା ସେତେ ସହଜ ଯେତେବେଳେ ଆମେ ଗୋଟେ ବିଦେଶୀ ଭାଷାରୁ କରୁଛେ, ଆମ ପାଇଁ ତାହା ସେତେ ସହଜ ନୁହେଁ, କାରଣ ସେଠି ସଂସ୍କୃତି ସମ୍ପୂର୍ଣ୍ଣ ଭିନ୍ନ ହେଇଯାଉଛି। ତେଣୁ ଏଇ ଯୋଉ ପ୍ରକ୍ରିୟାଟି ଯେହେତୁ ସରଳ ପ୍ରକ୍ରିୟା ନୁହଁ, ତେଣୁ ଅନୁବାଦକୁ ଗୋଟେ କେବଳ ଭାଷାନ୍ତର ପ୍ରକ୍ରିୟା ବୋଲି ଆମେ କହିପାରିବା ନାହିଁ। ଇଏ ହେଲା ଦ୍ୱିତୀୟ କଥା, ହଉଛି ଏ ଅନୁବାଦ ତତ୍ତ୍ୱର ଯୋଉ ଇତିହାସ, ଇଏ ମଧ୍ୟ ସେଇ ସମୟର ଯୋଉ ସାଂସ୍କୃତିକ ଇତିହାସ, ସାହିତ୍ୟ ତତ୍ତ୍ୱର ଯୋଉ ଇତିହାସ, ତା ସାଙ୍ଗରେ ଏଠି ଜଡିତ ହୋଇକିରି ରହିଛି। ତେଣୁ ଆମେ ଯଦି ସାହିତ୍ୟ ତତ୍ତ୍ୱର ଇତିହାସ ନ ଜାଣିବା, ସାହିତ୍ୟର ଇତିହାସ ନ ଜାଣିବା, ତାହେଲେ ଅନୁବାଦର ଇତିହାସ ମଧ୍ୟ ଜାଣିପାରିବା ନାହିଁ, କାରଣ କୌଣସି ଅନୁଦିତ ସାହିତ୍ୟ କୃତି ଛାଏ ଛାଏ ଶୂନ୍ୟରୁ ଖସେ ନାହିଁ। ମନେ କରନ୍ତୁ, ଯେତେବେଳେ ଓଡ଼ିଆରେ କୌଣସି ଲେଖା ହେଇନଥିଲା, ସେତେବେଳେ କୌଣସି ଗ୍ରନ୍ଥର ସିଧାସଳଖ ଓଡ଼ିଆ ଅନୁବାଦ ହେଇନଥିଲା। ଆମେ ସାରଳା ଦାସଙ୍କର ଯୋଉ ମହାଭାରତ କହୁଛୁ, ତାହା ଏକ ପୁନଃ ସୃଷ୍ଟି, ଅନୁସୃଜନ, ତାକୁ ଆମେ ବିଧିବଦ୍ଧ ଅନୁବାଦ ବୋଲି କହିପାରିବା ନାହିଁ। ପ୍ରକୃତରେ ଖାଲି ଅନୁସୃଷ୍ଟି ନୁହେଁ, ତାହା ବହୁ ସମୟରେ ଏକ ପୁନଃ ସୃଷ୍ଟି ବା ନୂଆ ସୃଷ୍ଟି ବୋଲି ଆମେ କହିପାରିବା। ସାରଳା ଦାସଙ୍କର ଯୋଉ ତିନି ଖଣ୍ଡ ବହି
ଆମେ ପାଉଛୁ ସେ ତିନି ଖଣ୍ଡ ଯାକ ବହି ଯଦି ଆମେ ଦେଖିବା ଯେ ସଂସ୍କୃତିରେ ସେମିତିକା ରଚନା କୋଉଠି ନାହିଁ। ଯେମିତି ବିଚିତ୍ର ରାମାୟଣ ଆମେ ଉତ୍ତରାଞ୍ଚଳରୁ ଆସିଛି ବୋଲି ଆମେ କହିପାରିବା, ବାଲ୍ମୀକି ରାମାୟଣରୁ ଆସିଛି ବୋଲି କହିପାରିବା, କୌଣସି ଜାଗାରୁ ଆସିଛି ବୋଲି ଆମେ କହିପାରିବା। ସିଏ ମୌଳିକ ଭାବରେ ଆମ ଭାଷାରେ ଯେମିତି ମୌଳିକ ରଚନା ଆରମ୍ଭ କରାଯାଉଛି, କିନ୍ତୁ ଭାଷା ସେତେବେଳେ ସଂଘର୍ଷ କରୁଛି ନିଜକୁ କୌଣସି ବିଷୟକୁ ଉପସ୍ଥାପନ କରିବା ପାଇଁ। ଲେଖକ ସଂଘର୍ଷ କରୁଛି, ଭାଷା ବି ସଂଘର୍ଷ କରୁଛି। ତାଙ୍କ ପାଖରେ ଆଦର୍ଶ ରହୁଛି ସଂସ୍କୃତ, ଆଦର୍ଶ ରହୁଛି ପାଲି, ଆଦର୍ଶ ରହୁଛି ପ୍ରାକୃତ, ଆଦର୍ଶ ରହୁଛି ତେଲୁଗୁ, ଏବଂ ତାରି ଭିତର ଦେଇକି ବଙ୍ଗଳା ବି ରହୁଛି। କିନ୍ତୁ ସେ କେତେ ବଙ୍ଗଳା ପଢ଼ିଥିଲେ କେତେ ତେଲୁଗୁ ପଢ଼ିଥିଲେ ଆମେ ଠିକ ଜାଣୁନା, ଆମେ ଅନୁମାନ କରିପାରୁ ସେଇ ହୁଏତ କିଛି ସଂସ୍କୃତ ପ୍ରାକୃତ ଜାଣିଥିଲେ। କିନ୍ତୁ ଆମେ ଅନୁବାଦ କେତେବେଳେ ଦେଖୁଛୁ, ଶାରଳା ଦାସ ଲେଖି ସାରିବା ପରେ ତାର 50 ବର୍ଷ ଭିତରେ ଆମେ ଅନୁବାଦ ଦେଖୁଛୁ, ଯୋଉଟା ଆମେ ପ୍ରଥମ ମୌଳିକ ଅନୁବାଦ ବୋଲି ଆମେ ଓଡ଼ିଆରେ କହିପାରିବା, ତାହା ହେଉଛି ବଳରାମ ଦାସଙ୍କର ଗୀତାର ଅନୁବାଦ। ଏବଂ ଗୀତାର ଯୋଉ ଅନୁବାଦ ବଳରାମ ଦାସ କରୁଛନ୍ତି ସେଥିରେ ସେ ଗୋଟେ ଯୋଡ଼ିଛନ୍ତି ପଛରେ, ସେ କହୁଛନ୍ତି ମୁଁ କାହିଁକି ଅନୁବାଦ କରୁଛି ଶ୍ରୀମଦ୍ ଭଗବତ ଗୀତାକୁ, ଭାଗବତ ନୁହେଁ ଭଗବତ ଗୀତାକୁ। ଏବଂ ସେଥିରେ ସେ କାରଣ ପ୍ରଥମ ତତ୍ତ୍ୱଗ୍ରନ୍ଥର ଅନୁବାଦ ଭାବରେ ଏଇ ଗ୍ରନ୍ଥଟି ହେଉଛି ବେଶୀ ବିଖ୍ୟାତ, ଯଦିଓ ଆମେ ଓଡ଼ିଆରେ ଚିତ୍ତରଞ୍ଜନ ଦାସ ତାର ପ୍ରଥମେ ଆଲୋଚନା କରିଥିଲେ ସମ୍ପାଦନା କରିଥିଲେ, ଆମେ ତାକୁ ଆଲୋଚନା କରିନୁ। ତାର କାରଣ ହେଉଛି କାହାଣୀ ଗ୍ରନ୍ଥର ଅନୁବାଦ କରିବା ସହଜ, କିନ୍ତୁ ତତ୍ତ୍ୱଗ୍ରନ୍ଥର ଅନୁବାଦ କରିବା ସହଜ ନୁହଁ। ତତ୍ତ୍ୱଗ୍ରନ୍ଥର ଅନୁବାଦ କରିବା ପାଇଁ ଭାଷାର ଯୋଉ ଧାରଣ ଶକ୍ତି ଆବଶ୍ୟକ, ସେତେବେଳେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ତାହା ସଂଗ୍ରହ କରିନଥିଲା, ସେ ସାମର୍ଥ୍ୟ ହାସଲ କରିନଥିଲା। ଆମେ ବଳରାମ ଦାସଙ୍କ ଅନୁବାଦରେ, ଗୀତାର ଅନୁବାଦରେ ବହୁତ ଜାଗାରେ ସେ କଥା ଦେଖୁଛୁ। ଏବଂ ଓଡ଼ିଆ ଭାଷାକୁ ଗୋଟେ ଜ୍ଞାନର ଭାଷା, ଅନୁବାଦ ସାମର୍ଥ୍ୟ ସମର୍ଥ ଭାଷା ଭାବରେ ପ୍ରଥମ କରି ଆଣିକରି ଆମ ଆଗରେ ଥୋଇଲେ ବଳରାମ ଜଗନ୍ନାଥ ଦାସ। ତାଙ୍କ ପୂର୍ବରୁ ଓଡ଼ିଆ ଭାଷାର ସାମର୍ଥ୍ୟ ଆମେ ସେତିକି ଦେଖିନଥିଲୁ। ତେଣୁ ଏଠି ଅନୁବାଦ କଲା ଭିତରେ ଏ ଦୁଇଟି ଭାଷା ଯୋଉ ଆମେ କହୁଛୁ ସେ ଭାଷାର ସାମର୍ଥ୍ୟ କଥା ମଧ୍ୟ ସେଥିରେ ଆସୁଛି। ଏବଂ ଏ ଅନୁବାଦ କ'ଣ କେବଳ ସାହିତ୍ୟର ଅନୁବାଦ? ଏ ହେଉଛି ଆଉ ଗୋଟେ ଜଟିଳ ପ୍ରଶ୍ନ। ଅନୁବାଦ ବହୁ ବସ୍ତୁର ଅନୁବାଦ ରହିଛି। ଆମେ ଅନୁବାଦକୁ ମୁଖ୍ୟତଃ 3ଟି ଭାଗରେ ବିଭକ୍ତ କରିପାରିବା। ଭାଷାନ୍ତର ମାନେ ଗୋଟିଏ ଭାଷାରୁ ଆଉ ଗୋଟେ ଭାଷାକୁ ଯାହା ହେଉଛି, ତାହା ହେଉଛି ଯୋଉଟା ବୈଷୟିକ ଅନୁବାଦ, ଯେମିତି ପାମ୍ପଲେଟ୍, ଲିଫ୍ଲେଟ୍, ୱେବ୍ ଟ୍ରାନ୍ସଲେସନ୍, ବା ଆମେ ଦେଖୁଛୁ ଯୋଉ ବିଭିନ୍ନ ବିଜ୍ଞାପନର ଯୋଉ ଅନୁବାଦ। ଏବଂ ଆମେ ଯେତେବେଳେ ସେ ଅନୁବାଦ କରାହଉଛି ତାକୁ କ'ଣ କରାହଉଛି, ସବୁବେଳେ ତାକୁ ଯାହା ପାଇଁ ଅନୁବାଦ କରାହଉଛି, ଯୋଉ ବସ୍ତୁ ପାଇଁ ତାହା ପରିଚୟ, ତାକୁ ଆମେ ସେଥିପ୍ରତି ସଚେତନ ରହୁଛୁ ଯେ ଆମେ ତାକୁ ଯାହା ପାଖରେ ନେଇ ଥୋଉଛୁ କେମିତି ଥୋଇପାରିବୁ। ଦ୍ୱିତୀୟତଃ ହେଉଛି ଯାହା ପାଖରେ ଥୋଉଛୁ ତାକୁ କେମିତି ତାର ମନ ଛୁଇଁଲା ଭଳିଆ ତାକୁ ପରିବର୍ତ୍ତନ କରିବୁ। ଆପଣ ଯେତେ ବିଜ୍ଞାପନ ଦେଖୁଛନ୍ତି, ଇଏ ହେଉଛି ସବୁ ବିଜ୍ଞାପନ ଭିତରେ ଗୋଟେ ସବୁ ବିଜ୍ଞାପନ ଅନୁଭୂତ ହେଉଛି। ବେଳେବେଳେ ଆପଣ ହସୁଥିବେ ଯେ ଏମିତି ବିଚିତ୍ର ଅନୁବାଦ କାହିଁ ହେଉଛି, ପ୍ରକୃତରେ ସେମାନେ କୌଣସି ଭଲ ଅନୁବାଦକ ସେଠାରେ ଯୋଗଉ ନାହାନ୍ତି। ଦ୍ୱିତୀୟ ପ୍ରକାର ହେଉଛି ଅନୁବାଦ, ଯୋଉଟା ହେଉଛି ଜ୍ଞାନଗ୍ରନ୍ଥର ଅନୁବାଦ। ଏ ଜ୍ଞାନଗ୍ରନ୍ଥର ଯୋଉ ଅନୁବାଦ, ଏଇ ସେ ଅନୁବାଦକୁ ଆମେ ବିଶେଷ ଆଲୋଚନା ଭିତରକୁ ଆଣୁନା। ଦର୍ଶନ, ଆୟୁର୍ବେଦ, ସାହିତ୍ୟଶାସ୍ତ୍ର, ଧର୍ମଶାସ୍ତ୍ର, ଏସବୁର ଯୋଉ ଅନୁବାଦ, ଇଏ ଅନୁବାଦ ହେଉଛି ଆଉ ଗୋଟେ ପ୍ରକାର ଅନୁବାଦ, ଯାହାକୁ ଆମେ ବା ବାଇବେଲର ଅନୁବାଦ ଯୋଉଟା ୟୁରୋପରେ ହେଉଥିଲା, ଯା ଆମର ଉପନିଷଦର ଅନୁବାଦ, ଏ ଅନୁବାଦ ସବୁବେଳେ କରାଯାଏନି। ଜ୍ଞାନଗ୍ରନ୍ଥ ଗ୍ରହଣ କରିବା ପାଇଁ ବା ଜ୍ଞାନଗ୍ରନ୍ଥକୁ ଯୋଉ ସ୍ତରରେ ତାକୁ ଅନୁବାଦ କରାଯାଇପାରିବ, ସେ ଜ୍ଞାନଗ୍ରନ୍ଥର ଅନୁବାଦର ମଧ୍ୟ ଗୋଟେ ଦୀର୍ଘ ଇତିହାସ ରହିଛି। ତୃତୀୟ ଅନୁବାଦ ହେଉଛି ଆମେ ଯୋଉଟା ସାହିତ୍ୟ କୃତିର ଅନୁବାଦ ବୋଲି କହୁଛୁ, ଯୋଉ ଅନୁବାଦ ନେଇକରି ଆମେ ବହୁତ ସମୟରେ ଚିନ୍ତା କରୁଛୁ, ଚର୍ଚ୍ଚା କରୁଛୁ। ଏବଂ ସାହିତ୍ୟ କୃତିର ଆମେ ଦୁଇ ପ୍ରକାର ଅନୁବାଦ ମୋଟାମୋଟି ଦେଖୁଛୁ। ପ୍ରଥମେ ହେଉଛି ଆଗରୁ ଯେତେ ସାହିତ୍ୟ କୃତିର ଅନୁବାଦ ହେଉଥିଲା ସେଗୁଡ଼ିକ ହେଉଛି ନିରୋଳା ଅନୁବାଦ ଥିଲା, କିନ୍ତୁ ଆମେ ବର୍ତ୍ତମାନ ଯୋଉ ଅନୁବାଦ ଅଧିକାଂଶ ସମୟରେ ଦେଖୁଛୁ ସେଗୁଡ଼ିକ ହେଉଛି ଏକାଡେମିକ ଟ୍ରାନ୍ସଲେସନ ବୋଲି ଆମେ ତାକୁ କହିପାରିବା, ବା ପ୍ରତିଷ୍ଠାନିକ ଅନୁବାଦ ବୋଲି କହିବା। ମନେକର 6 ମାଣ 8 ଗୁଣ୍ଠ 4ଟି ଓଡ଼ିଆ, ଏ 5ଟି ଇଂରାଜୀ ଅନୁବାଦ ଏପର୍ଯ୍ୟନ୍ତ ବାହାରିଛି। ଏବଂ ଏ 5ଟି ଯାକ ଅନୁବାଦ ଆମେ ଯଦି ତାକୁ ଦେଖିବା, ତାକୁ କୋଉମାନେ କରିଛନ୍ତି? କୌଣସି ଇଂରେଜ ଲୋକ
ସମାନ ଆଠ ଗୁଣକୁ ଭଲ ପାଇକିରି ଓଡ଼ିଆ ଭାଷା ଶିଖିକିରି ତାକୁ ଅନୁବାଦ କରିଲା ବା ଇଂରାଜୀ ସାହିତ୍ୟରେ ଯେଉଁମାନଙ୍କର ଔପନ୍ୟାସିକ ଭାବରେ ପ୍ରତିଷ୍ଠା ରହିଛେ ସେମାନେ ଏ ଗ୍ରନ୍ଥକୁ ଅନୁବାଦ କରିବା ଏ ଗ୍ରନ୍ଥକୁ ଅନୁବାଦ କରିଛନ୍ତି ଓଡ଼ିଆ ଲୋକ ବା ଓଡ଼ିଶାର ଲୋକ ଶିବେନ୍ଦ୍ର ଦାସ ଯଦି ସେ ଓଡ଼ିଆ ନୁହନ୍ତି ସେ କିନ୍ତୁ ଓଡ଼ିଶାର ଲୋକ ଏବଂ ସେମାନେ ଏ ଗ୍ରନ୍ଥକୁ ଅନୁବାଦ କରିଛନ୍ତି ବା ଓଡ଼ିଶା ସାଙ୍ଗରେ ସମ୍ପୃକ୍ତ ଥିବା ଲୋକଙ୍କ ପାଇଁ ବା ତାଙ୍କର ସହଯୋଗରେ ଆକୁ ଅନୁବାଦ ସବୁ କରିଛନ୍ତି ଏବଂ ଏ ଅନୁବାଦ ହେଉଛି କୌଣସି ମୌଳିକ ସାହିତ୍ୟ କୃତିର ଯୋଉ ପଠନ ପ୍ରକ୍ରିୟା ଥାଏ ସେମାନଙ୍କ ପାଇଁ ଏ ଅନୁବାଦ କରାହେଇଛି ଏ ଅନୁବାଦ କରାହେଇଛି ଏକାଡେମିକ୍ସରେ ବା ଆମର ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଚର୍ଚ୍ଚା ହେବା ପାଇଁ ତେଣୁ ଏଗୁଡ଼ିକୁ ଆମେ ଖୁବ୍ ବେଶୀରେ କହିପାରିବା ଏକାଡେମିକ ଟ୍ରାନ୍ସଲେସନ୍ ଏବଂ ଚତୁର୍ଥ ପ୍ରକାରର ଅନୁବାଦ ହେଉଛି ଯୋଉଟା ଭଲ ପାଇକି ଆମେ ଅନୁବାଦ କରୁ ମନେକର ରବୀନ୍ଦ୍ରନାଥଙ୍କର ବହୁ ଅନୁବାଦ ସେ ନିଜେ କରେଇଥିଲେ ସେଗୁଡ଼ିକ ପ୍ରକୃତରେ ଅନେକାଂଶରେ ହେଉଛି ପ୍ରାତିଷ୍ଠାନିକ ଅନୁବାଦ ତାକୁ କେହି କେହି ଆଜିକାଲି କହୁଛନ୍ତି ଆଇକନିକ ଟ୍ରାନ୍ସଲେସନ୍ ଏବଂ ଦ୍ୱିତୀୟ ପ୍ରକାରର ଅନୁବାଦ ହେଉଛି କିନ୍ତୁ ଯେତେବେଳେ ୱିଲିୟମ୍ ରାଡିଚ୍ ଯୋଉ ଅନୁବାଦ କରୁଛନ୍ତି ରବୀନ୍ଦ୍ରନାଥଙ୍କର ତାକୁ ଆମେ ପ୍ରତିଷ୍ଠାନିକ ଅନୁବାଦ ବୋଲି କହିପାରିବା ନାହିଁ ସେ ହେଉଛି ଭଲ ପାଇ ବଙ୍ଗଳା ଶିଖି ତାକୁ ସେ ଅନୁବାଦ କରୁଛନ୍ତି ଏବଂ ସେ ଅନୁବାଦ ସବୁ ହେଉଛି ସୃଷ୍ଟିଶୀଳ ଅନୁବାଦ ତେଣୁ ଅନୁବାଦର ଯୋଉ ଆମେ କହୁଛୁ ସାହିତ୍ୟର ଅନୁବାଦ ସେ ଅନୁବାଦର ଆମେ ଦୁଇଟି ରୂପ ଦେଖୁଛୁ ଗୋଟେ ହେଉଛି ପ୍ରାତିଷ୍ଠାନିକ ରୂପ ଆଉ ଗୋଟେ ହେଉଛି ସୃଷ୍ଟିଶୀଳ ରୂପ ବା ତାକୁ ଆପଣ ଇଣ୍ଡିପେଣ୍ଡେଣ୍ଟ ବୋଲି କହିପାରିବେ ଇଣ୍ଡିପେଣ୍ଡେଣ୍ଟ ଅନୁବାଦ ବୋଲି କହିପାରିବେ ଏବଂ ଏ ପ୍ରତ୍ୟେକ ପ୍ରକାରର ଅନୁବାଦର ସମସ୍ୟା ଭିନ୍ନ ଭିନ୍ନ ପ୍ରକାରର ରହିଛି ତେଣୁ ଆମେ ଏଇ ଅନୁବାଦ ସମ୍ପର୍କରେ ଯୋଉ ଆଲୋଚନା ଆମେ ତୁଳନାତ୍ମକ ସାହିତ୍ୟକୁ ଧରିକିରି ଆରମ୍ଭ କରୁଥିଲେ ଇଏ ପ୍ରକୃତରେ ତୁଳନାତ୍ମକ ସାହିତ୍ୟ ଗୋଟେ ଜାଗାରେ ରହିଯାଇଛି ବର୍ତ୍ତମାନ ଅନୁବାଦ ଅଧ୍ୟୟନର କ୍ଷେତ୍ର ବହୁ ବିସ୍ତୃତ ହୋଇପଡ଼ିଛି ତେଣୁ ଆମେ କୋଉଠି ଆରମ୍ଭ କରିବା କୋଉଠି ଶେଷ କରିବା ଏଇ ଅନୁବାଦ ପ୍ରକ୍ରିୟା ଇଏ ଆମ ପାଇଁ ଗୋଟେ ଜଟିଳ ପ୍ରଶ୍ନ ମୁଁ ଏଇଠି ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଗୋଟେ ଓଡ଼ିଆ ଅନୁବାଦର ଯୋଉ ଇତିହାସ ସେ ଇତିହାସ ସମ୍ପର୍କରେ ଖାଲି ଗୋଟେ ଦୃଷ୍ଟି ଦେଇକିରି ବା କିଛି ଗୋଟେ ସୂଚନା ଦେଇକିରି ଏ ଆଲୋଚନା ଶେଷ କରିବି ପ୍ରଥମ କଥା ହେଉଛି ମୁଁ କହୁଥିଲି ଶାରଳା ଦାସଙ୍କ ରଚନାକୁ ଆମେ ପୁରାପୁରି ଅନୁବାଦ କହିପାରିବା ନାହିଁ ଆମେ ଆଜି ଅନୁବାଦ ଯୋଉ ଅର୍ଥରେ ବୁଝୁଛୁ କିନ୍ତୁ ବର୍ତ୍ତମାନ ଅନୁବାଦ ଅଧ୍ୟୟନ ଯୋଉ ଯୋଉ ପ୍ରକାର ଅନୁବାଦକୁ ନେଉଛି ବା ଯୋଉ ଯୋଉ ସାହିତ୍ୟିକ ପ୍ରକ୍ରିୟାକୁ ଅନୁବାଦର ଅନ୍ତର୍ଭୁକ୍ତ କରୁଛି ସେ ଭିତରେ ଶାରଳା ଦାସଙ୍କର ଲେଖା ଗୁଡ଼ିକ ନେଇପାରିବା କାରଣ ଅନୁବାଦ ଅଧ୍ୟୟନର କ୍ଷେତ୍ର ହେଉଛି ବହୁ ବିସ୍ତୃତ ସେଥି ଭିତରେ ମୁଁ କହୁଥିଲି ଅନୁସରଣ ଅନୁବାଦ ପୁନଃସୃଷ୍ଟି ଅନୁସୃଜନ ଏ ସବୁ ଗୁଡ଼ିକ ତା ଭିତରେ ଆସୁଛି ତେଣୁ ଆମେ ଯେତେବେଳେ ପ୍ରଥମେ ଆମେ ଦେଖିଲୁ ଯୋଉ ଅନୁବାଦ ହେଉଛି ସେ କାହାର ଅନୁବାଦ ହେଉଛି ସେ କୌଣସି ସାହିତ୍ୟ ଗ୍ରନ୍ଥର ଅନୁବାଦ ନୁହେଁ ତାହା କୌଣସି ଧର୍ମଗ୍ରନ୍ଥର ମଧ୍ୟ ଅନୁବାଦ ନୁହେଁ ରାମାୟଣ ଏବଂ ମହାଭାରତ ଧର୍ମଗ୍ରନ୍ଥ ନୁହେଁ ଗୋଟିଏ ହେଉଛି ଇତିହାସ ଏବଂ ଆଉ ଗୋଟିଏ ହେଉଛି କାବ୍ୟ ଏ ଉଭୟକୁ ଆମେ ପୁରାଣ ବୋଲି ଜାଣୁ ଏବଂ ଭାଗବତକୁ ବି ମଧ୍ୟ କୁହାଯାଉଛି ଧର୍ମଗ୍ରନ୍ଥ କିନ୍ତୁ ଯୋଉ ହିସାବରେ ବେଦ ହେଉଛି ଧର୍ମଗ୍ରନ୍ଥ ସେହି ହିସାବରେ ଭାଗବତ ଧର୍ମଗ୍ରନ୍ଥ ନୁହେଁ ଆମର ସଂସ୍କୃତରେ ଯାହା ଲେଖା ହୁଏ ଯୋଉ ଶାସ୍ତ୍ର ଲେଖା ହେଇଛି ତାକୁ ଆମେ ବିଭିନ୍ନ ପ୍ରକାର ତାକୁ ବାଣ୍ଟି ପାରିବା ମୁଁ ସେ ତତ୍ତ୍ୱ ଭିତରକୁ ଏଠି ଯାଉନି ଆମେ ସେଇ ଗ୍ରନ୍ଥ ଗୁଡ଼ିକର ଅନୁବାଦ କରିଛୁ ଯୋଉ ଗ୍ରନ୍ଥ ଗୁଡ଼ିକର ଅନୁବାଦ ନେଇକିରି କୌଣସି ବାଧା ନିଷେଧ ନାହିଁ ଆମେ ବେଦର ଅନୁବାଦ କରିନାହୁଁ ପ୍ରଥମେ ବହୁତ ଦିନ ପର୍ଯ୍ୟନ୍ତ ଉପନିଷଦର ଅନୁବାଦ କରିନାହୁଁ କୌଣସି ଯୋଉ ଦର୍ଶନ ଶାସ୍ତ୍ରର ଅନୁବାଦ କରିନାହୁଁ ଆମେ ବେଦାନ୍ତର ଅନୁବାଦ କରିନାହୁଁ ବେଦାନ୍ତ ବି ଗୋଟେ ଦର୍ଶନ ଶାସ୍ତ୍ର ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଅନୁବାଦ କବିତାର ଅନୁବାଦ ହେଇଛି କିନ୍ତୁ ଏଗୁଡ଼ାକର ଅନୁବାଦ ହେଇନାହିଁ ଏବଂ ଆଉ ଗୋଟେ କଥା ହେଉଛି ମୌଳିକ ସାହିତ୍ୟ କୃତିର ମଧ୍ୟ ଅନୁବାଦ ହେଇନାହିଁ ଗୀତଗୋବିନ୍ଦକୁ ଛାଡ଼ିଦେଲେ ଗୀତଗୋବିନ୍ଦର ପ୍ରାୟ ଏପର୍ଯ୍ୟନ୍ତ 18 ଅନୁବାଦ ମିଳିଛି କିନ୍ତୁ ଗୀତଗୋବିନ୍ଦକୁ ଛାଡ଼ିଦେଲେ ଅନ୍ୟ କୌଣସି ସାହିତ୍ୟ କୃତିର ପୂର୍ଣ୍ଣାଙ୍ଗ ଅନୁବାଦ ହେଇନି ବିଲ୍ଲଣଙ୍କର ଚୋର ପଞ୍ଚାଶିକା
তার গোটে অংশ অনুবাদ হয়ে ইচ্ছাবতী কাব্যের মিশিছে কিন্তু সেমি গোটে মৌলিক অনুবাদ যেমি বহুত আমি দেখিলু সেমি মধ্যযুগের বিশেষ অনুবাদ হয়ে তাহলে কোন অনুবাদ সে সময় হয়েছে ধর্মগ্রন্থর এই যে পুরাণর অনুবাদ হয়েছে বা অনুসৃজন হয়েছে এবং গুড়িয়ে শাস্ত্রর অনুসৃজন হয়েছে কামশাস্ত্র ধর্মশাস্ত্র অশ্বশাস্ত্র আয়ুর্বেদ এইগুলির অনুবাদ সব লীলাবতী সূত্র এইগুলির অনুবাদ হয়েছে তার আমি দেখুছি মধ্যযুগের যে অনুবাদ হচ্ছে তা পছাড়ে গোটে কারণ রয়েছে সে কারণ হচ্ছে যা আম জ্ঞানকু আগকু নেই পারে সংস্কৃত হচ্ছে জ্ঞানর ভাষা তেমন আমি তাকে অনুবাদ করি যদি সেমিকা চৈতন্য আসলা পরে গুড়ে তাঁর চৈতন্য যে শাস্ত্র সে আসলা তার অনুবাদ আমি ওড়িয়ার করছু তেমন বৈষ্ণব মানে অনুবাদ বেশি আমার এটি করাইছেন তেমন ধর্মগ্রন্থর এবং পুরাণর শাস্ত্রর অনুবাদ আমি দেখুছু কিন্তু সাহিত্য কৃতির অনুবাদ দেখুছু মিশনারী মানে আসলা পরে এই যে আমার অনুবাদর যে প্রক্রিয়া ছিল তাকে বহু পরিমাণে বদলাই দিলে মিশনারী মানকর যে অনুবাদ প্রক্রিয়া সে হচ্ছে বেদ ইয়ে তাঁর যে বাইবেল সে হচ্ছে পরম শাস্ত্র এবং বাইবেলর বাণীকে নিয়ে অন্য পাখে পৌঁছাইবা এবং এই অনুবাদের গোটে হচ্ছে যে মু দুই প্রকার অনুবাদ কথা কৌলি গোটে হচ্ছে হরাইজেন্টাল আর গোটে হচ্ছে ভর্টিকাল সেথিরে আহ গোটে অনুবাদ কথা সে মানে কহু নাহান্তি তা বিভাগীকরণ করি না তা ভিতরে অছি যে যেতবেলে আমি গোটে নিম্নতর ভাষাকু উচ্চতর ভাষার অনুবাদ করু সেতবেলে সে ভাষার মহত্ব বড়ি যায় এবং যদিও সেই ইউরোপরে অষ্টাদশ শতাব্দী কোণ ষোড়শ সপ্তদশ শতাব্দীর অনুবাদ সম্পর্কে যেতে চর্চা হচ্ছে সবুবলে কুহযাচ্ছে যে অনুবাদ করিবে সে সবুবলে লক্ষ্য ভাষার লেখক হয়েছে দরকার বা ইপ্সিত ভাষার লেখক হয়েছে দরকার সে মূল ভাষা কেতে জানন্তু ন জানন্তু সেটা যেতে গুরুত্বপূর্ণ নয় সেটা তো গুরুত্বপূর্ণ নিশ্চয় কিন্তু যে ভাষার অনুবাদ করুচন্তি সেই ভাষার মৌলিক লেখা লেখিবার তাঙ্কর সামর্থ্য থিবা দরকার কিন্তু বাইবেলর যে অনুবাদ হেলা সেতিরে কোহাগলা মূল ভাষা জানে যে ইপ্সিত ভাষা লক্ষ্য ভাষা বিশেষ জানিবা কিছু দরকার কারণ বাইবেলর জ্ঞান এতে মহত তাহা এতে উচ্চস্তরর তাকে যেমিতি করে ওড়িয়ারে থই দেলে হেইযিব তার্থ সে অনুবাদ ভিতরে সেমানে ওড়িয়া শিখিবা পাইঁ চেষ্টা করছন্তি ব্যাকরণ লেখিছন্তি অভিধান লেখিছন্তি মু মানে তাকে নিন্দা করুনি ডিকশনারি মানে কিন্তু তা ভিতরে গোটে যে আমি উচ্চ এমানে হচ্ছে নিচ হেদেন এই প্রকার গোটে মানসিকতা সেই মিশনারি মান ট্রান্সলেশন প্রক্রিয়া ভিতরে এবং মিশনারি মানে এই যে অনুবাদ প্রক্রিয়া আরম্ভ কলে তার পরবর্তী শহে বর্ষ আমি সেতু মুকুড়ি পারি না আমি সংস্কৃত সাহিত্য কৃতির অনুবাদ কলু ইংরেজি সাহিত্য কৃতির অনুবাদ করু চোরে লুচিকি বঙ্গলারু অনুবাদ কলু কিন্তু আমি অন্য কৌশি ভাষার আমি অনুবাদ করা চাহিব দ্বিতীয় কথা হচ্ছে অনুবাদ বহু সময় সাহিত্য কৃতির প্রারম্ভিক রূপে পরিণত হয়েগলা সেটি অনুবাদর অনুবাদকর যোগ্যতা নিয়ে আমি প্রশ্ন উঠিলু অনুবাদক দুইটা যাক ভাষা জাঁথা দরকার কোণ কোণ করা দরকার আমি তা গোটে চাহিদু যে মানুয়াল যেমনি তৈরি করা দরকার পরবর্তী সময় যেমনি তৈরি মিশনারি মানে কিছু তৈরি করছেন সেমিকা মানুয়াল আমি অনুবাদক তৈরি করু যেত ফকির মোহন রামায়ণ অনুবাদ করছেন সেতবে জন কৌন সে রামায়ণ ঠিক করে বুঝি পারি না ফকির মোহন যেত মহাভারতর বিজ্ঞাপন দৌঁছেন সেতবে কৌন সারা মহাভারত হচ্ছে কোণ না অর্ধশকট পরিমিত কুচ্ছিত গল্পরে পরিপূর্ণ এক গ্রন্থ তেমন এই সব যে অনুবাদ নিয়ে আমার যে সব বিচিত্র বিকৃত ধারণা আসিল সেই ধারণা আম অনুবাদকে বহু পরিমাণের প্রভাবিত কলা এবং মজার কথা হচ্ছে আমি যে অনুবাদ করুছু সে অনুবাদ ভিতরে যে আমি প্রকৃতরে তাকে বহু সময় বুঝি না আমি খালি আনিকি ওড়িয়া পাঠক মানক পাখে থৌছু কিন্তু প্রকৃতরে তাকে আমি কেতে বুঝিছু সে কথা আমি নিজে বি জানু না যেমিতি মেঘদূতর আপনার দেখিবে ওড়িয়ার একাধিক অনুবাদ হয়েছে প্রথম অনুবাদ করেছেন রাধানাথ রায় অঠরশহ অনস্তরি সতুরি বেড়ে আরম্ভ করেছিল তেস্তরি শেষ করছেন
ସିଏ ତାଙ୍କ ପରେ ପରେ ଗୋପୀନାଥ ନନ୍ଦ ଶର୍ମା ଯିଏ ବିରାଟ ସଂସ୍କୃତ ପଣ୍ଡିତ ସିଏ ବି ମେଘ ଦୂତର ଅନୁବାଦ କରିଛନ୍ତି। ତାପରେ ରାଧାମୋହନ ଗଣନାୟକ ବି ଅନୁବାଦ କରିଛନ୍ତି ଏବଂ ତିନୋଟି ଯାକ ଅନୁବାଦ ପଢିଲା ପରେ ଆପଣ ଦେଖିବେ ଯେ ମେଘଦୂତର ପ୍ରଥମ ବାକ୍ୟଟି କି ମଧ୍ୟ ସେମାନେ ଠିକରେ ବୁଝିପାରୁନାହାନ୍ତି। ଯୋଉ କଶ୍ଚିତ୍ କାନ୍ତା ବିରହ ଗୁଣା ସ୍ୱାଧିକାରା ପ୍ରମତ୍ତ, ସେ ସ୍ୱାଧିକାରା ପ୍ରମତ୍ତ ଶବ୍ଦଟି କଣ ହବ, ତାର ପ୍ରକୃତ ଅନୁବାଦ କଣ ହବ, କୋଉ ପରିପ୍ରେକ୍ଷୀରେ ଏ କଥାଟି କୁହାଯାଉଛି, ସେମାନେ ତିନି ଜଣ ଯାକ ସେ କଥାଟି ଜାଣିପାରୁନାହାନ୍ତି। କାରଣ ଏ ତିନୋଟି ଯାକ ଅନୁବାଦ ଗୋଟେ ଔପନିବେଶିକ ପରିବେଶରେ କରାଯାଉଛି, ଯେତେବେଳେ ଆମେ ସ୍ୱାଧୀନତା ଏବଂ ସ୍ୱେଚ୍ଛାଚାରିତା କାହାକୁ ଆମେ କହିବା ସେ କଥା ବୁଝିପାରୁ। ତେଣୁ ଅନୁବାଦ ସାଙ୍ଗରେ ଆମର ଯୋଉ ସେହି ସମୟର ସାହିତ୍ୟିକ ବା ସାଂସ୍କୃତିକ ସ୍ଥିତି ଯେ ଘନିଷ୍ଠ ଭାବରେ ଜଡିତ, ଆମେ ଯେକୌଣସି ଅନୁବାଦ କୃତିକି ଧରିଲେ ଆମେ ଜାଣିପାରିବୁ। ତେଣୁ ଏ ଅନୁବାଦ ବର୍ତ୍ତମାନ ଓଡ଼ିଆରେ ଦୁଇ ପ୍ରକାର ଚାଲିଛି। ଆମେ ଅନୁବାଦ କରିକିରି ଭାବୁଛୁ ଆମେ ବିଶ୍ୱ ପାଖରେ ପହଞ୍ଚିଯିବୁ। ଦ୍ୱିତୀୟ ଅନୁବାଦ ହଉ ଆମେ ବାହାରୁ କିଛି କିଛି ଏବେ ଅନୁବାଦ କରୁଛୁ ଏବଂ ଏ ଅନୁବାଦ ପ୍ରକ୍ରିୟା ନେଇକିରି ଅନୁବାଦର ଆବଶ୍ୟକତା ନେଇକିରି ବହୁ ପ୍ରଶ୍ନ ଉପସ୍ଥାପିତ କରାଯାଇପାରେ। ମୁଁ ଭାବୁଛି ପ୍ରଶ୍ନ ସବୁ ହେଲେ ମୁଁ ତାର ଉତ୍ତର ଦେବାଟା ଯଥାର୍ଥ ହବ, କାରଣ ଇଏ ଯେତେ ସମୟ କହିଲେ ବି ଇଏ ସରିବନି। ନମସ୍କାର, ଧନ୍ୟବାଦ, ଆପଣମାନଙ୍କ ପ୍ରଶ୍ନ ମୁଁ ପୁଣି ଆହ୍ୱାନ କରୁଛି। ଧନ୍ୟବାଦ ପ୍ରଫେସର ଦାସ। ଅନୁବାଦର ଜଟିଳତା ତତ୍ତ୍ୱକୁ ଆପଣ ତାର ଗ୍ରନ୍ଥିକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କଲେ। ଅନୁବାଦ ଯେ ଏତେ ଜଟିଳ ହେଇପାରେ ତାହା ଆପଣଙ୍କ ବକ୍ତବ୍ୟ ଶୁଣିଲା ପରେ ଯାଇଁ ଆମେ ଅନୁଭବ କରିପାରିଲୁ। ଯାହା ହଉ, ଆମ ଗହଣରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଥିଲେ, ଆସନ୍ତାକାଲି ତାଙ୍କର ଶ୍ରେଣୀ ଅଛି, କିନ୍ତୁ ତାଙ୍କୁ କିଛି କହିବାର ସୁଯୋଗ ଦେବା ପୂର୍ବରୁ ସେ ବୋଧେ ଚାଲିଗଣିନି। ଶାନ୍ତନୁ ସାର୍ ଅଛନ୍ତି? ନାହିଁ, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ଅଛନ୍ତି, ତେଣୁ ମୁଁ ପ୍ରଶ୍ନ ଗୋଟିଏ ଦୁଇଟା ଅଛି, ଗୋଟିଏ ଦୁଇଟା ପ୍ରଶ୍ନ ସହିତ ଆପଣ ଦି ଜଣଙ୍କର ଯାକ ମୁଁ ପରାମର୍ଶ ରଖିବି, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ମୁଁ ଟିକେ ସୂଚେଇ ଦେଉଛି ଏଇଥିପାଇଁ ସୁଚେଇ, କାରଣ ବହୁତ ସମୟ ଅଛି ତ, ଆହୁରି 40 ମିନିଟ ଅଛି ତ, ମୁଁ ସେଇଥିପାଇଁ ଟିକେ 5-7 ମିନିଟ ମୁଁ ନଉଛି, ବେଶୀ ସମୟ ମୁଁ ନେବିନି। ପ୍ରକୃତରେ କାଲି ଦେବେନ୍ଦ୍ର ବାବୁ ତୁଳନାତ୍ମକ ସାହିତ୍ୟ ତୁଳନାତ୍ମକ ଅଧ୍ୟୟନ କଥା କହୁଥିଲେ, ଆଜି ଅନୁବାଦ ତତ୍ତ୍ୱ କଥା କହିଲେ, ଏବଂ ତୁଳନାତ୍ମକ ସାହିତ୍ୟ ସହିତ ଅଧ୍ୟୟନର ବା ଅନୁବାଦ ତତ୍ତ୍ୱର କ'ଣ ସବୁ ସମ୍ପର୍କ ଅଛି ଏବଂ ତା ଭିତରେ କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ସେ ସୁନ୍ଦର ଭାବରେ ଚମତ୍କାର ଭାବରେ କହିଲେ। ତେବେ ମୋର କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ଅଛି ଏବଂ ତାହା ମଧ୍ୟ ମୋ ପିଲାମାନଙ୍କ ପାଇଁ ମଧ୍ୟ ଆବଶ୍ୟକ, ଯେ ପ୍ରକୃତରେ ତୁଳନାତ୍ମକ ସାହିତ୍ୟ ନାମରେ କୌଣସି ନିର୍ଦ୍ଦିଷ୍ଟ ସାହିତ୍ୟ ଅଛି କି? ପ୍ରକୃତରେ ସେମିତି ନାହିଁ ବୋଲି ଭାବୁଛି ବିଶ୍ୱରେ। ତୁଳନାତ୍ମକ ଆମେ ଯାହାକୁ କହୁଛେ ସେଟା ହଉଛି ଉପକୃତ ତୁଳନାତ୍ମକ ଅଧ୍ୟୟନ ପଦ୍ଧତି ବା ସମାଲୋଚନା ପଦ୍ଧତି। ତେଣୁ ଯେତେବେଳେ ଆମେ ଇଂରାଜୀରେ କମ୍ପାରିଟିଭ୍ ଲିଟରେଚର କଥା କହୁଛୁ, ସେଟା ପ୍ରକୃତରେ କମ୍ପାରିଟିଭ୍ ଲିଟରେଚର ନୁହେଁ, ଲିଟରେଚର ଇନ୍ କମ୍ପାରିଜନ୍ ତାକୁ କୁହାଯାଏ। ଆଉ ଜାଣିଥିବେ ଯେ ପ୍ରାୟ 20 ଶତକର ଯୋଉ ମାନେ ତୃତୀୟ ଦଶକରେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଗୋଟେ କମ୍ପାରିଟିଭ୍, ଦେବେନ୍ଦ୍ର ଭଲ ଭାବ ଜାଣିଥିବେ, ଯେତେବେଳେ ତାଙ୍କର ଯୋଉ ଇଂରାଜୀ ବିଭାଗର ନାମକୁ ଯେତେବେଳେ ସେମାନେ କମ୍ପାରିଟିଭ୍ ଲିଟରେଚର ବୋଲି ନାମକରଣ କରିବାକୁ ଗଲେ, ସେତେବେଳେ ତାଙ୍କର ଯିଏ ହେଡ୍ ଥିଲେ ଲେନ୍ କୁପର, ସେ ତାକୁ ବିରୋଧ କରିଥିଲେ ଏବଂ ସେ କହିଥିଲେ ଯେ ତା କମ୍ପାରିଟିଭ୍ ଲିଟରେଚର ନାଁ ଦବା ଅପେକ୍ଷା ବରଂ ତାକୁ କମ୍ପାରିଟିଭ୍ ଷ୍ଟଡି ଅଫ୍ ଲିଟରେଚର ଦବା ଉଚିତ ହେବ ଏବଂ ସେ ଆଲୋଚନା ପ୍ରସଙ୍ଗରେ ଦେବେନ୍ଦ୍ର ବହୁତ ସୂଚନା ଦେଇଛନ୍ତି। ଏବଂ ଗୋଟିଏ ମାନେ 1827 ଗୋଟିଏ ଶବ୍ଦଟିଏ ବାହାରିଥିଲା, ତାକୁ ଆମେ ୱାର୍ଲଡ ଲିଟରେଚର ବୋଲି କହୁଛୁ, ଯାହାକୁ ବିଶେଷ ଭାବରେ ଗେଟେ ଯୋଉ ଶବ୍ଦଟି ବ୍ୟବହାର କରିଥିଲେ ୱେଲ୍ଟି ଲିଟରେଚର ବୋଲି, ୱେଲ୍ଟି ଲିଟରେଚରକୁ ଆମେ ୱାର୍ଲଡ ଲିଟରେଚର ବୋଲି କହିଲୁ। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଛୁ ଭାରତୀୟ ସାହିତ୍ୟ ରବୀନ୍ଦ୍ରନାଥ ଟାଗୋର ମଧ୍ୟ 1907 ଗୋଟେ ଜାତୀୟ ଶିକ୍ଷା ପରିଷଦରେ ଗୋଟେ ପ୍ରବନ୍ଧ ପାଠ କରିଥିଲେ, ତାକୁ ସେ ତୁଳନାତ୍ମକ ସାହିତ୍ୟକୁ ସେ ବିଶ୍ୱ ସାହିତ୍ୟ ନାମରେ ମଧ୍ୟ ନାମିତ କରିଥିଲେ। ତେଣୁ ଆମେ ମାନେ ପ୍ରକୃତରେ ତୁଳନାତ୍ମକ ସାହିତ୍ୟ ଏବଂ ବିଶ୍ୱ ସାହିତ୍ୟ ଭିତରେ ପାର୍ଥକ୍ୟଟା ଆମେ ଭଲ ଭାବରେ ଜାଣିଛୁ, କିନ୍ତୁ ବର୍ତ୍ତମାନ ବିଶ୍ୱ ସାହିତ୍ୟ ଯାହାକୁ ଆମେ ତୁଳନାତ୍ମକ ସାହିତ୍ୟ ବୋଲି କହୁଛୁ, ସେ ତାକୁ ବିଶ୍ୱ ସାହିତ୍ୟ କହିବାର ଉଦ୍ଦେଶ୍ୟ ହେଉଛି ଯେ
ସାହିତ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଆବଦ୍ଧ ହେଇପାରିବ ନାହିଁ। ତାର ହୁଏତ ତାର ଭାଷା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଇପାରେ, ନିର୍ଦ୍ଦିଷ୍ଟ ସ୍ଥାନରେ ହେଇପାରେ, କିନ୍ତୁ ତାର ପରିବ୍ୟାପ୍ତ ଏତେ ଯେ ତାକୁ ଆମେ ସେଥିପାଇଁ ସେ ତାକୁ ବିଶ୍ୱ ସାହିତ୍ୟ ବୋଲି ନାମ ଦେଇଥିଲେ। ଯେଉଁ ଏଲମେନ୍ ସାହି ବୋଧେ ଜାଣିନି ଦେବେନ୍ଦ୍ର ତାକୁ ସୂଚନା ଦେଇଛନ୍ତି, ତାଙ୍କର ଗୋଟେ ପ୍ରବନ୍ଧ ବାହାର ଥିଲା ଅନ୍ କମ୍ପାରେଟିଭ୍ ଲିଟରେଚର। ତେଣୁ ସିଏ ଆଉ ଗୋଟେ ଚମତ୍କାର କଥା କହିଥିଲେ, ସେ ଗୋଟେ କହିଥିଲେ ଯେ ଏକ ନିର୍ଦ୍ଦିଷ୍ଟ ଦେଶ ମଧ୍ୟରେ ଯୋଉ ଏକାଧିକ ସାହିତ୍ୟ କୃତିକୁ ଯାହା ଯେତେବେଳେ ତୁଳନା କରାଯିବ ତାକୁ ଆମେ ତୁଳନାତ୍ମକ ସାହିତ୍ୟ ବୋଲି କହିପାରିବା ନାହିଁ। ଏବଂ କହୁଥିଲେ ଯେତେବେଳେ ଦୁଇଟି ଭିନ୍ନ ସଂସ୍କୃତି ହେଉ ବା ଦୁଇଟି ଭିନ୍ନ ପରମ୍ପରା ହେଉ ବା ଦୁଇଟି ଭିନ୍ନ ନେସନ୍, ସେମାନଙ୍କର ସାହିତ୍ୟକୁ ଯେତେବେଳେ ଆମେ ତୁଳନା କରିବା ତାକୁ ତୁଳନାତ୍ମକ ସାହିତ୍ୟ ବୋଲି କହିବା। ଏବଂ ମାଥ୍ୟୁ ଆର୍ନଲ୍ଡ ଯେତେବେଳେ 1848 ମସିହାରେ ଗୋଟେ ପତ୍ର ଅପ୍ରକାଶିତ ପତ୍ର ଲେଖିଥିଲେ, ଯୋଉ କମ୍ପାରେଟିଭ୍ ଲିଟରେଚର୍ ଶବ୍ଦଟି ବାହାର କରିଥିଲେ, ପରବର୍ତ୍ତୀ ସମୟରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଯେତେବେଳେ ସେ ଗୋଟେ 1857 ମସିହାରେ ଗୋଟେ ସେମିନାରରେ ଯୋଗ ଦେଇକି ଅଭିଭାଷଣ ଥିଲେ ଅନ୍ ଦ ମଡର୍ଣ୍ଣ ଏଲିମେଣ୍ଟ ଇନ୍ ଲିଟରେଚର୍, ସେଥିରେ ସେ ମଧ୍ୟ ଗୋଟିଏ ଚମତ୍କାର ଶବ୍ଦଟି ବ୍ୟବହାର କରିଥିଲେ, ତାକୁ କହୁଥିଲେ ଟଚଷ୍ଟୋନ୍ ମେଥଡ୍, ଯାହାକୁ ଆମେ କଷଟି ପଥର ପଦ୍ଧତି ବୋଲି ଆମେ କହୁଛୁ। ଏବଂ ସେ କହୁଥିଲେ ଏ କଷଟି ପଥର ପଦ୍ଧତି କ'ଣ ନା, ଇଏ ହେଉଛି ଗୋଟେ କାଳଜାୟୀ କୃତି, ଯେଉଁ କାଳଜାୟୀ କୃତିକୁ ଅନ୍ୟ କୃତିମାନଙ୍କ ସହିତ ଆଲୋଚନା କରାଯାଇପାରେ ହେଲା। ଏବଂ ସେଥିପାଇଁ ସେ କହୁଥିଲେ ଯେ ସେଥିପାଇଁ ସେ କହୁଥିଲେ ଯେ ଟଚଷ୍ଟୋନ୍ ହେଉଛି କମ୍ପାରେଟିଭ୍ ଲିଟରେଚର୍ର ଗୋଟିଏ ପଦ୍ଧତି ବୋଲି ତାକୁ ସେ ଗ୍ରହଣ କରୁଥିଲେ ହେଲା କି। ଏବଂ ତାପରେ ଆମେ ଜାଣିଛୁ 1886 ମସିହାରେ ଆୟାରଲାଣ୍ଡରେ ଗବେଷକ ଯେ ହସେନ୍ ମାଇକେଲ, ସେ ଗୋଟେ କମ୍ପାରେଟିଭ୍ ଲିଟରେଚର୍ ନାମରେ ଗୋଟେ ବହି ମଧ୍ୟ ଲେଖିଥିଲେ। ଏବଂ ଅଷ୍ଟିନ୍ ୱାରେନ୍ ପରବର୍ତ୍ତୀ ସମୟରେ ହେନରି ଓଲେରୀ ମାନେ ବହୁତ ବହୁତ ବହି ରଚନା କରିଥିଲେ। ତେଣୁ ବର୍ତ୍ତମାନ ଆମେ ଯେତେବେଳେ ତୁଳନାତ୍ମକ ସାହିତ୍ୟ କଥା ଆଲୋଚନା କରିବାକୁ ଯାଉଛୁ, ସେତେବେଳେ ସେ ଅର୍ଥର ତା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗୁଛି, ଏବଂ ତା ଭିତରେ ବର୍ତ୍ତମାନ ସଂସ୍କୃତି ଅଧ୍ୟୟନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଯାଇଛି। ତେଣୁ ଯେମିତି କହିଲେ, ଯେମିତି ଦେବେନ୍ଦ୍ର ବାବୁ କହୁଛନ୍ତି ବା ଅନ୍ୟମାନେ ମଧ୍ୟ କହୁଛନ୍ତି ଯେ ଟ୍ରାନ୍ସଲେସନ୍ ଅନୁବାଦଟା ଯେମିତି ଭାବରେ ତୁଳନାତ୍ମକ ସାହିତ୍ୟ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ଠିକ ସେଭଳି ସଂସ୍କୃତି ବିଷୟକ ଅଧ୍ୟୟନ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ତୁଳନାତ୍ମକ ସାହିତ୍ୟ ଭିତରେ। ଏବଂ ତେଣୁ ସେଥିପାଇଁ ଯୋଉ ତୁଳନାତ୍ମକ ଯୋଉ ସାହିତ୍ୟ ଆଶ୍ରିତ ଯୋଉ ସମାଲୋଚନାର ପଦ୍ଧତି ଉପରେ ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ ସାହିତ୍ୟର ସବୁବେଳେ ସୀମାବଦ୍ଧତାକୁ ଆଦୌ ସ୍ୱୀକାର କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଯୋଉ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କଥା ଆମେ କହୁଛୁ, ତାଠାରୁ ଆମେ ଆଉ ଯୋଉ ସଂସ୍କୃତ ଅଧ୍ୟୟନକୁ ଆମେ ଅଲଗା କରିପାରିବା ନାହିଁ। ତେଣୁ ସେଥିପାଇଁ ଯୋଉ ବିଶିଷ୍ଟ ସାହିତ୍ୟ କୃତିକୁ ଯେତେବେଳେ ଆମେ ଅନ୍ୟ ଭାଷାର ତୁଳନା କରୁଛୁ ବା ଆମ ଭାଷା ସହିତ ଅନ୍ୟ ଭାଷାକୁ ତୁଳନା କରୁଛୁ, ସେତେବେଳେ ଯେ ମାନେ ଚାର୍ଲସ ବୋଦ୍ରା ଯୋଉ କଥା କହିଥିଲେ ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ଦଉଛୁ, କାରଣ ଆମେ ଜାଣିଛୁ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସ୍କୁଲ ଅଫ୍ ମାନେ ଲିଟରେଚର୍ ବାହାରିଛନ୍ତି, ଯେମିତି ମାନେ ଜର୍ମାନ ସ୍କୁଲ, ପ୍ୟାରିସ ସ୍କୁଲ, ଆମେରିକାନ ସ୍କୁଲ ବାହାରିଛନ୍ତି, ସେମାନେ ତାଙ୍କର ଭିନ୍ନ ଭିନ୍ନ ଦୃଷ୍ଟିରୁ ଏ କମ୍ପାରେଟିଭ୍ ଲିଟରେଚର୍ ଶବ୍ଦକୁ ଆଲୋଚନା କରିକି ଯାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଅନୁବାଦ ପାଖକୁ ପଳେଇ ଆସିବା, ଦେବେନ୍ଦ୍ର ବହୁତ ଭଲ କଥା କହୁଥିଲେ, ସେ ଦୁଇଟି ଚମତ୍କାର କଥା କହୁଥିଲେ, ଯୋଉଟା କହୁଥିଲେ ଗୋଟେ ଭର୍ଟିକାଲ ଟ୍ରାନ୍ସଲେସନ୍ ଆଉ ଗୋଟେ କହୁଥିଲେ ହରିଜେଣ୍ଟାଲ ଟ୍ରାନ୍ସଲେସନ୍। ପ୍ରକୃତରେ 1973 ମସିହା ବେଳକୁ ଫଲେନ୍ ଏଇ ଶବ୍ଦ ଦୁଇଟି ବ୍ୟବହାର ପ୍ରାୟ କରୁଥିଲେ, ଏବଂ ସେ କହିବାକୁ ଚାହୁଁଛନ୍ତି ଯୋଉ ଯୋଉ ମଧ୍ୟଯୁଗୀୟ ଯୋଉ ଅନୁବାଦ ଗୁଡ଼ିକ ଅଛି ସେ ତାକୁ ଭର୍ଟିକାଲ ଟ୍ରାନ୍ସଲେସନ୍ ବୋଲି କହୁଥିଲେ, ବା ତାକୁ ଆମେ ଓଡ଼ିଆରେ ସ୍ତାମ୍ଭିକ ଅନୁବାଦ ବୋଲି କହିପାରିବା। ଏବଂ ପରବର୍ତ୍ତୀ କାଳରେ ଯୋଉ ଅନୁବାଦକୁ ସେ ତାକୁ ହରିଜେଣ୍ଟାଲ ଟ୍ରାନ୍ସଲେସନ୍ ବା ସମାନ୍ତରଳ ଟ୍ରାନ୍ସଲେସନ୍ ବୋଲି କହିଲେ। ଏବଂ ତାଙ୍କ ମାନେ ଆଲୋଚନା ସେ କହିବାକୁ ଚାହୁଁଥିଲେ ଯେ ଯୋଉଠାରେ ମୂଳ ଭାଷା ସୋର୍ସ ଲାଙ୍ଗୁଏଜ ଯାହାକୁ କହୁଛନ୍ତି, ଯେଉଁଠି ମୂଳ ଭାଷା ଅଧିକ ମର୍ଯ୍ୟାଦାବନ୍ତ ହେଇଯାଉଛି ଏବଂ ସେଥିରେ ଯେତେବେଳେ ଅନ୍ୟାନ୍ୟ ଆଞ୍ଚଳିକ ଭାଷାକୁ ଯେତେବେଳେ ଅନୁବାଦ କରାଯାଉଛି ସେତେବେଳେ ତାକୁ ଆମେ ସ୍ତାମ୍ଭିକ ବା ଭର୍ଟିକାଲ ଅନୁବାଦ ବୋଲି କହିବା। ଉଦାହରଣ ସ୍ୱରୂପ ସେ କହୁଛନ୍ତି ଯେ ମଧ୍ୟଯୁଗୀୟ ମାନେ ଲାଟିନ୍ ଭାଷା କଥା କହୁଛନ୍ତି, ଯେ ଲାଟିନ୍ ଭାଷାରୁ ଯେତେବେଳେ ଅନ୍ୟ ଆଞ୍ଚଳିକ ଭାଷାକୁ ଯେତେବେଳେ ଆମେ ଅନୁବାଦ କରୁଛୁ ସେତେବେଳେ ସେଟା ଏଇ ପ୍ରକାର ଟ୍ରାନ୍ସଲେସନ୍ ହେଇଯାଉଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ମୂଳ ଭାଷା ଯାହାକୁ ଆମେ ସୋର୍ସ ଲାଙ୍ଗୁଏଜ୍ କହୁଛୁ ଏବଂ ଉଦ୍ଦିଷ୍ଟ ଭାଷା ବା ଯୋଉ ଟାର୍ଗେଟ୍ ଲାଙ୍ଗୁଏଜ୍ କହୁଛୁ, ତା ଭିତରେ ଯେତେବେଳେ ମର୍ଯ୍ୟାଦା ସମତୁଲ ଥାଏ ସେଠାରେ ଅନୁବାଦକୁ ଆମେ ସମାନ୍ତର ଅନୁବାଦ ବୋଲି କହୁଛୁ। ତେଣୁ ସେ କହୁଛନ୍ତି ଫରାସୀରୁ ଇଂରାଜୀ ବା ଇଂରାଜୀରୁ ଫରାସୀକୁ ଯୋଉ ଅନୁବାଦ ହେଉଛି, ଇଏ ହେଉଛି ତାର ଉଦାହରଣ। ତେଣୁ ଅନୁବାଦ କ୍ଷେତ୍ରରେ ସେଥିପାଇଁ ସେ କହୁଛନ୍ତି ଆମେ ଦେବେନ୍ଦ୍ର ତ ଗୋଟେ ତାର ବିଭାଗୀକରଣ କଲେ, କିନ୍ତୁ ଆମେ ଦେଖୁଛୁ ଯେ ବର୍ତ୍ତମାନ କମ୍ପାରେଟିଭ୍ ଲିଟରେଚର୍ ଯେମିତି ଗୋଟିଏ ଶୃଙ୍ଖଳା, ଅନୁବାଦ ମଧ୍ୟ ବର୍ତ୍ତମାନ ଗୋଟିଏ ଶୃଙ୍ଖଳା ହେଇଛି। ଏବଂ ବିଶେଷ ଭାବରେ 1960 ମସିହା ପରବର୍ତ୍ତୀ ସମୟରେ ଆଉ ଅନୁବାଦକୁ ଆମେ ସାଧାରଣ ଅନୁବାଦ ବା ଟ୍ରାନ୍ସଲେସନ୍ର ଆକ୍ଷରିକ ଅର୍ଥରେ ଆମେ ଗ୍ରହଣ କରିନୁ। ପ୍ରାୟ 1960 ମସିହା ପରେ ପରେ ସେଥିରେ ଗୁଡ଼ିଏ ଜିନିଷ ପଶିଯାଇଛି, ଯେମିତି ଭାଷା ତତ୍ତ୍ୱ ପଶିଛି, ଶୈଳୀ ତତ୍ତ୍ୱ ପଶିଛି, ଯୋଉ ରଷିଆନ୍ ମାନଙ୍କର ଯୋଉ ଫାର୍ମାସିଟିକ୍ ବିଚାରଧାରା ମଧ୍ୟ ପଶିଛି, ବା ସଙ୍କେତ ତତ୍ତ୍ୱ ମଧ୍ୟ ପଶିଛି, ବା ମାନେ ଏଇ ଗୁଡ଼ିଏ ମତ ତା ଭିତରେ ପଶିଯାଇ ଅନୁବାଦର ଗୋଟିଏ ବିସ୍ତାରିତ ପରମ୍ପରାଟି ବର୍ତ୍ତମାନ ତିଆରି ହେଇଯାଇଛି।
ଏବଂ ପ୍ରାୟ ଆମେ ଦେଖୁଛୁ ଯେତେବେଳେ ମାନେ ସେ ଯୋଉ କହୁଥିଲେ ଯୋଉ ଆଙ୍କର ଉମାର ଖାୟାମଙ୍କର ଯୋଉ ଅନୁବାଦ ଫ୍ୟୁଜରଲ୍ୟାଣ୍ଡରେ କହିଥିଲେ, ଯେ ପ୍ରକୃତରେ ସେ ଠିକ କଥା କହିଥିଲେ ଯେ କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ସେ ଆଦୌ ବୁଝି ପାରିନାହାନ୍ତି, କିନ୍ତୁ ତାଙ୍କର ଅନୁବାଦ ଏତେ ମାନେ ଅନ୍ୟମାନଙ୍କ ଦ୍ୱାରା ଏତେ ମାନେ ପରିମାଣରେ ଗ୍ରହଣୀୟ ହେଲା, ତାର ମୂଳ କାରଣ ହେଉଛି ତାଙ୍କର ଭାଷା। ସେ ଯୋଉ ଭାଷାରେ ଅନୁବାଦ କଲେ ସେ ଭାଷା ସମସ୍ତଙ୍କ ଦ୍ୱାରା ସେଟା ଗ୍ରହଣୀୟ ହେଇଗଲା। ତେଣୁ ଯୋଉ ମାଥ୍ୟୁ ଆର୍ନଲ୍ଡ ଯୋଉ କହୁଥିଲେ ଯେ ଆଦର୍ଶ ଅନୁବାଦର କ'ଣ କ'ଣ ଲକ୍ଷଣ ହେବା ଦରକାର, ସେ ତାକୁ ଆଦୌ ସେ ଗ୍ରହଣ କଲେ ନାହିଁ। ତେଣୁ ସିଏ ଗୋଟେ ନୂଆ ପ୍ରକାର ଅନୁବାଦ କରିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କର ସେଇ ଅନୁବାଦ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେଲା ବୋଲି ତାର ଗୋଟେ ସେତେବେଳେ ଗୁରୁତ୍ୱ ବଢ଼ିଯାଇଥିଲା। ତେଣୁ ସେଥିପାଇଁ ଆମେ ଯେତେବେଳେ ଅନୁବାଦ ସାହିତ୍ୟକୁ ଆଲୋଚନା କରିବାକୁ ଯିବା, ଆମେ କେବଳ ତାର ଯୋଉ ମାନେ ଗୋଟିଏ ଦୃଷ୍ଟିରୁ ଆମେ ଯୋଉ କେତୋଟି ପ୍ରକାର ଅନୁବାଦ ଖାଲି କହିଛୁ, ସେଇ ଦୃଷ୍ଟିରୁ ଆମେ ଅନୁବାଦ ତତ୍ତ୍ୱକୁ ଯଦି ଆଲୋଚନା କରିବାକୁ ଯିବା ତାହା ସୀମାବଦ୍ଧ ହୋଇ ରହିଯିବ, ତାର ବିସ୍ତାର ତ ଜାଣିପାରିବା ନାହିଁ। ଏବଂ ଏ ଅନୁବାଦ ତତ୍ତ୍ୱ ସହିତ ଯୋଉ ଯେଉଁ ଯୋଉମାନେ କ'ଣ ମାନେ ସାହିତ୍ୟ ତତ୍ତ୍ୱକୁ ତ ଆମେ ଏକତ୍ରୀକରଣ କରିଦେଇଛେ, ଏବଂ ତା ସହିତ ବଡ଼ କଥା ହେଲା ଯେ ପାଠକ ସହିତ ଆମେ ବର୍ତ୍ତମାନ ତାକୁ ଯୋଡ଼ିଦେବାକୁ ଚେଷ୍ଟା କରିଛେ। ତେଣୁ ଏଇ ଅନୁବାଦକୁ ପାଠକ ସହିତ ଯୋଡ଼ି ଦେବା ଦ୍ୱାରା ତାର ଗୋଟେ ପରିସର ବର୍ତ୍ତମାନ ବିସ୍ତାରିତ ହେଇଯାଇଛି, ଏବଂ ପାଠକ ଏବଂ ଅନୁବାଦଙ୍କୁ ବର୍ତ୍ତମାନ ସମୀକରଣ କରାଯାଉଛି। ଏବଂ ଯୋଉ ଯୋଉଥିପାଇଁ ବାର୍ଥ ତାଙ୍କର ମତରେ ସେ ପାଠକ ଯୋଉ ସାହିତ୍ୟ କୃତି କଥା ଯେତେବେଳେ ସେ କହୁଛନ୍ତି, ତାଙ୍କର ଯୋଉ ରିଡର୍ସ ରେସ୍ପନ୍ସ ଥିଓରି କହୁଛନ୍ତି, ସେ ସେଇ କଥା ହିଁ କହୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ବର୍ତ୍ତମାନ ପାଠକଙ୍କୁ ଯୋଡ଼ି ଦେବାର ଗୋଟେ ପ୍ରକ୍ରିୟା ଚାଲିଛି, ଏବଂ ଅନୁବାଦ ତତ୍ତ୍ୱରେ ମଧ୍ୟ ତାହା ହେଇଛି। ଏବଂ ସେଇ ଦୃଷ୍ଟିରୁ ଅନୁବାଦକୁ ଆମେ ଯୋଉ କେତେ ମାନେ ଶବ୍ଦାନୁକରଣ, ଭାବାନୁବାଦ, ଛାୟାନୁବାଦ, ଏଇ ଯୋଉ ଭାବରେ ଆମେ ବିଭାଗୀକରଣ କରିକିନି ଆମେ ଭାବୁଥିଲୁ ଅନୁବାଦର ଏହା ହେଉଛି ସର୍ବଶେଷ ଆଲୋଚନା, ବା ଏହା ହେଉଛି ଅନୁବାଦ ସମ୍ପର୍କୀୟ ଗୋଟେ ସ୍ଥୂଳ ଧାରଣା, ପ୍ରକୃତରେ ତାହା ନୁହେଁ। ତାର ଦିଗନ୍ତ ବହୁ ପରିମାଣରେ ବିସ୍ତାରିତ ହେଇଛି, ଏବଂ ତାହା ଗୋଟେ ସ୍ୱତନ୍ତ୍ର ଶୃଙ୍ଖଳା, ଯେମିତି ଆମର ପଲିଟିକାଲ ସାଇନ୍ସ, ଇଂରାଜୀ, ଏମିତି ଗୋଟେ ଗୋଟେ ଶୃଙ୍ଖଳା, ସେମିତି ଅନୁବାଦ ମଧ୍ୟ ବା କମ୍ପାଟିବିଲିଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ଶୃଙ୍ଖଳା ଭାବରେ ବର୍ତ୍ତମାନ ଗ୍ରହଣ ହେଇଛି, ଏବଂ ତାକୁ ସେଇ ଦୃଷ୍ଟିରୁ ବା ସେଇ ବ୍ୟାପକ ଦୃଷ୍ଟିରୁ ବର୍ତ୍ତମାନ ଆମର ଆଲୋଚନା କରିବାକୁ ସମୟ ହେଇଛି। ଦେବେନ୍ଦ୍ରବାବୁ ଯାହା କହିଲେ ପ୍ରକୃତରେ ସେ ବହୁ ସମୟ ଆଲୋଚନା କରନ୍ତି, 3 ଘଣ୍ଟା 3.5 ଘଣ୍ଟା ଆଲୋଚନା କରନ୍ତି, କିନ୍ତୁ ଆଜି ତାକୁ ସଂକ୍ଷେପରେ ଅତି ସେ ତାକୁ ବିସ୍ତାରିତ ଭାବରେ ଆଲୋଚନା କରିଥାନ୍ତେ ଯଦି, ତାହେଲେ ଗୋଟିଏ ଜିନିଷକୁ ସେ 2 ଦିନ ଆଲୋଚନା କରିଥାନ୍ତେ, ତାକୁ ଠିକ ଭାବରେ ପିଲାମାନଙ୍କୁ କହିଥାନ୍ତେ। କିନ୍ତୁ ଯେହେତୁ 2ଟା ଜିନିଷକୁ ସେ ମିଶେଇକି ଆଲୋଚନା କଲେ, ଆଉ ଗୋଟେ ଅନୁବାଦ ତତ୍ତ୍ୱ ତା ସାଙ୍ଗରେ ତୁଳନା କମ୍ପାଟିଲିଟର, ଏ 2ଟାକୁ ତୁଳନା କରି ତାକୁ ସଂକ୍ଷେପରେ ଆଲୋଚନା କରିଛନ୍ତି, ନହେଲେ ସେ ବହୁ ଭାବରେ ବିସ୍ତାରିତ ଭାବରେ ତାକୁ ଆଲୋଚନା ସେ କରିପାରିଥାନ୍ତେ। କାରଣ ଯୋଉ ଗୋଟେ ଗଭୀର ଅଧ୍ୟୟନ ଦରକାର, ଏଥିପାଇଁ ସେ ଅଧ୍ୟୟନ ତାଙ୍କର ଅଛି। ତେଣୁ ସେଥିପାଇଁ ମୁଁ ସେଇଥିପାଇଁ ଦେବେନ୍ଦ୍ର ବାବୁଙ୍କ ମାନେ ଯୋଉ କ୍ଲାସ ନେବେ ବୋଲି ମୁଁ ସେଇଥିପାଇଁ ଶୁଣିବାକୁ ଆସିଲି, ଏବଂ ମୋର ଅନୁବାଦ ସମ୍ପର୍କରେ ମୋ ସାଇ ଅଧ୍ୟୟନ ସମ୍ପର୍କରେ ଯୋଉ ଟିକେ ଟିକେ ଧାରଣା ଅଛି, ମୁଁ ସେ ଧାରଣାରେ ଖାଲି ଜଷ୍ଟ ପିଲାମାନଙ୍କ ପାଇଁ ଟିକେ ମାନେ ସଂଯୋଜନା କରିଦେଲି ମାତ୍ର। ଧନ୍ୟବାଦ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ। ନା ନା, ଏ ଆମର ବକ୍ତବ୍ୟ ଆପଣଙ୍କର ସ୍ୱାଗତ ଯୋଗ୍ୟ, ଏବଂ ପ୍ରଫେସର ଦେବେନ୍ଦ୍ର କୁମାର ଦାସଙ୍କ ବକ୍ତବ୍ୟକୁ ଏହା ସପ୍ଲିମେଣ୍ଟ କଲା ଏବଂ ପିଲାମାନଙ୍କୁ ମଧ୍ୟ ସହଯୋଗ କରିବ। ସେଥିପାଇଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ମାନେ ସଂସ୍କୃତି ଅଧ୍ୟୟନ ଏବଂ ଅନୁବାଦକୁ ରଖିଛି, ଏବଂ ଗୋଟିଏ ସମୟରେ ସଂସ୍କୃତି ଅଧ୍ୟୟନ ରଖାଯାଉନଥିଲା। ମୁଁ ଆପଣମାନେ ଜାଣନ୍ତି, ମୁଁ ଜିଦ୍ ଧରିକି ସଂସ୍କୃତି ଅଧ୍ୟୟନ ରଖିଲି, ଏବଂ ସଂସ୍କୃତି ଅଧ୍ୟୟନ ସୋସିଓଲୋଜି ପ୍ରଫେସରଙ୍କ ଠୁ ମୁଁ ସେ ବହିଟି ଲେଖା ଲେଖା କରେଇଛି। ତେଣୁ ପିଲାମାନଙ୍କ ପାଖକୁ ସଠିକ ଜ୍ଞାନ ଯାଉ, ସଠିକତା ରହୁ, ପିଲାମାନଙ୍କ ସହିତ ଆମର ଗୋଟେ ଭାବ ବିନିମୟ ପ୍ରାଞ୍ଜଳ ହଉ, ସେଇ ଉପଲକ୍ଷେ ଏ କାର୍ଯ୍ୟକ୍ରମ। ତେଣୁ ଭାଷିକ ପରମ୍ପରା, ସାଂସ୍କୃତିକ ପରମ୍ପରା, ସାଂସ୍କୃତିକ ଅଧ୍ୟୟନ ଓ ଅନୁବାଦ ପରସ୍ପର କିପରି ଘନିଷ୍ଠ ଭାବରେ ଜଡ଼ିତ, ସେ ସମ୍ପର୍କରେ ଆଜିର ଏ ବିଚାର ଆଲୋଚନା। ପିଲାମାନଙ୍କର ମଧ୍ୟ ଅତି ଚମତ୍କାର ପ୍ରଶ୍ନ ରହିଛି, ବର୍ତ୍ତମାନ ମୁଁ ପ୍ରଶ୍ନ ଉପସ୍ଥାପନ କରୁଛି। ଗୋଟିଏ ପ୍ରଥମ ଚମତ୍କାର ପ୍ରଶ୍ନଟିଏ ଅଛି, 2 ଜଣଙ୍କ ପାଇଁ ଏ ପ୍ରଶ୍ନ ରହିବ, ପ୍ରଫେସର ଦେବେନ୍ଦ୍ର କୁମାର ଦାସ ଓ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ। ଗୋଟିଏ ଭାଷା ସାହିତ୍ୟର ଅନୁବାଦ ଜଣେ ଅଣଭାଷିକ ସାହିତ୍ୟିକ କରିବା ଦ୍ୱାରା ମୂଳ ସାହିତ୍ୟର ସଂସ୍କୃତି ପ୍ରଭାବିତ ହେବ କି? ଯୋଉ କଥା ପ୍ରଫେସର ଦେବେନ୍ଦ୍ର କୁମାର ଦାସ ଉପସ୍ଥାପନ କରିଥିଲେ, ତେଣୁ ସେ କହୁଛନ୍ତି ଯଦି ହେବ ତାହେଲେ କିପରି ହେବ, ଜଣେ ଅଣଭାଷିକ ସାହିତ୍ୟିକ ଯଦି ତାକୁ ଅନୁବାଦ କରନ୍ତି। ଦେବେନ୍ଦ୍ର ବାବୁ କହିବେ ନା ମୁଁ କହିବି? ମୁଁ କହୁଛି, ଏଇଟା ପ୍ରଫେସର ଦେବେନ୍ଦ୍ର ସାର କହନ୍ତି ଆଗ।
ଏ ବିଷୟଟି ହେଉଛି ପ୍ରକୃତିରେ ଏଇଟା ମୁଁ କାହିଁକି ଏ ପ୍ରସଙ୍ଗଟି ଉଠେଇଲି, ଆମର ବହୁ ସମୟର ଧାରଣା ଯେ କିଏ କୋଉଥିରେ ଅନୁବାଦ କରିବ, ଏବଂ ଆମେ ଯେତେବେଳେ ପିଲାଙ୍କୁ ଏଇ ଯେଉଁ ସବୁ ମାର୍ଗଦର୍ଶିକା ପୁସ୍ତିକା ସବୁ ରହିଛି ବା ହ୍ୟାଣ୍ଡ ତାକୁ ଆମେ କହିପାରିବା ହ୍ୟାଣ୍ଡବୁକ୍ ବୋଲି ଆମେ ଯେଉଁଟା କହୁଛୁ ହସ୍ତମଳକ, ସେସବୁରେ କୁହାଯାଉଛି ଯେ ଅନୁବାଦ କରିବ ସେ ଦୁଇଟି ଭାଷାରେ ଦକ୍ଷ ହୋଇଥିବା ଦରକାର, ସେ ହେଉଛି ମୂଳ ଭାଷା, ଦ୍ୱିତୀୟତଃ ଲକ୍ଷ୍ୟ ଭାଷା। କିନ୍ତୁ ତା ସାଙ୍ଗରେ ମୂଳରୁ ମଧ୍ୟ କୁହାଯାଉଛି ଯିଏ ଅନୁବାଦକ ହେବେ ସେ ଲକ୍ଷ୍ୟ ଭାଷାର ଲୋକ ହେଇଥିବା ଦରକାର, ସେ ଲକ୍ଷ୍ୟ ତାଙ୍କର ଲକ୍ଷ୍ୟ ଭାଷାର ଲେଖକ ହେଇଥିବା ସେ ଦରକାର। ମାନେ ତା ଧର ଆଜି ରାତି ଅଧିକ ସେ ଲେଖିଲେ ହବନି, ଅନୁବାଦ କଲେ ହବନି, ତାଙ୍କର ସେ ଭାଷା ଉପରେ ସେ ଭାଷାକୁ ଉପରେ ଯାହା ଲେଖିବାର ମୌଳିକ ଭାବରେ ଲେଖିବାର ତାଙ୍କର ସାମର୍ଥ୍ୟ ଥିବା ଦରକାର। ଯଦି ମୌଳିକ ଭାବରେ ଲେଖିବାର ତାଙ୍କର ସାମର୍ଥ୍ୟ ନାହିଁ ତାହେଲେ ଅନୁବାଦ କେବେ ହେଲେ ସେତିକି ଗୁରୁତ୍ୱପୂର୍ଣ୍ଣ ହବନି। ଯେମିତି ଚାପମ୍ୟାନ୍ କଲେ ହୋମବର୍ଗର ଅନୁବାଦ, ସେ ଇଂରାଜୀ ସାହିତ୍ୟର ଲେଖକ ଥିଲେ କିନ୍ତୁ ଭଲ ଭାବରେ ଗ୍ରୀକ୍ ଜାଣିଥିଲେ, ଏବଂ ସେଥିପାଇଁ ହୋମବର୍ଗକୁ ସେ ଆଣିକିରି ଯେତେବେଳେ ଇଂରାଜୀରେ ଆଣିଲେ ସେ ହୋମର୍ ଆଉ ସେତେବେଳେ ଇଲିଆଡ୍ ଆଉ ସେତେବେଳେ ଗୋଟେ ଗ୍ରୀକ୍ ଭାଷାର ଗ୍ରନ୍ଥ ହେଇକି ରହିଲାନି, ତାହା ଏକ ଇଂରାଜୀ ଭାଷାର ଗ୍ରନ୍ଥ। ତେଣୁ ଯିଏ ଲେଖକ ହେବେ ଯିଏ ଅନୁବାଦ କରିବେ ସିଏ ସବୁବେଳେ ଲକ୍ଷ୍ୟ ଭାଷାର ଲୋକ ହେଇଥିବା ଦରକାର। ଯଦି ସେ ଲକ୍ଷ୍ୟ ଭାଷାର ଲୋକ ନୁହନ୍ତି ତାହେଲେ ତାଙ୍କର ଅନୁବାଦ ବହୁ ସମୟରେ ପଥଭ୍ରଷ୍ଟ ହେବା ସ୍ୱାଭାବିକ, କାରଣ ଲେଖାଟା ହେଉଛି ଆମର ଯୋଉ ଆମେ କହୁଛୁ ଯେମିତି କେମିତି ଛୋଟ ଛୋଟ ବିଜ୍ଞାପନରେ ବି ଆପଣମାନେ ଦେଖିଥିବେ, ଯଦି ସେମାନେ ସେଇ ଭାଷାର ଲୋକ ନୁହନ୍ତି ଯୋଉ ଭାଷାରେ ବିଜ୍ଞାପନଟି ପ୍ରସାରିତ ହେଉଛି ସେର ଅନୁବାଦ କରୁଛନ୍ତି ବଡ ବିଚିତ୍ର ଅନୁବାଦ କରିକି ଆଣିଥାନ୍ତି। ମନେକର ଗୋଟେ ଛୋଟ ଉଦାହରଣ ମୁଁ ଦେବି, ଓଡ଼ିଆରେ ଆମେ ଗୋଟେ ଶବ୍ଦ ବ୍ୟବହାର କରୁଛୁ ଅଟେ, ରାମ ଗୋଟିଏ ରାମ ଉତ୍ତମ ବାଳକ ଅଟେ, ରାମ ଇଜ୍ ଏ ଗୁଡ୍ ବୟ। ପ୍ରକୃତିରେ ଏଇଟି ଓଡ଼ିଆ ବାକ୍ୟ ନୁହଁ, ଏ ଅଟେ ବୋଲି କୌଣସି ଶବ୍ଦ ନଥିଲା, ଅଟର କୌଣସି ଅଟନ୍ତି ଆମେ ଦେଖୁ ସେ ଅଟନ୍ତି ଆମେ ଏମିତି ଦେଖିଛୁ, କିନ୍ତୁ ଇଜ୍ର ଯୋଉ ଅନୁବାଦ ଯୋଉ ଅଟେ ସେଇ ଅନୁବାଦଟି ଆମେ ଇଂରାଜୀକୁ ଅନୁସରଣ କରି ଶବ୍ଦଟିକୁ ତିଆରି କରିଛୁ। ତେଣୁ ଏଇ ଯୋଉ ଅଟେ ଏଇ ପ୍ରକୃତିରେ ଆମେ ଓଡ଼ିଆରେ ଅନୁବାଦ କଲେ କ'ଣ, ରାମ ଗୋଟେ ଭଲ ପିଲା, ରାମ ଏକ ଉତ୍ତମ ବାଳକ ଅଟନ୍ତି ବା ରାମ ଏକ ଉତ୍ତମ ବାଳକ ଅଟେ, ଏଇ ଯୋଉ ଅନୁବାଦ ଆମେ କରୁଛୁ ଏ ଅନୁବାଦ କାହିଁକି ଆମେ କରୁଛୁ ନା, ଆମର ଯେହେତୁ ଓଡ଼ିଆ ଭାଷାର ଯୋଉ ଗଠନ ପ୍ରକ୍ରିୟା ଆମେ ଓଡ଼ିଆ ଭାଷାରେ ବହୁ ସମୟରେ ଏଇ ଯୋଉ କ୍ରିୟାକୁ ଉହ୍ୟ ରଖୁ, ସେଇ ସାଙ୍ଗରେ ଯଦି ଜଣେ ପରିଚିତ ନୁହଁ ତାହେଲେ ସେ ଯେତେବେଳେ ତାକୁ ଓଡ଼ିଆରେ ଲେଖିବ ତାହେଲେ ସେ ତାକୁ ବିକୃତ କରିବ ଏବଂ ଭଲ ଅନୁବାଦ କେବେ ହେଲେ ହେଇପାରିବ ନାହିଁ। ତେଣୁ ମୁଁ ଏଇ ଯୋଉ ଜିନିଷଟି କହିଲି, ଆମେ କିନ୍ତୁ ଯେତେ ଇଂରାଜୀ ଅନୁବାଦ ଆମର କରୁଛୁ, କୋଉମାନେ ଇଂରାଜୀ ଅନୁବାଦ କରୁଛନ୍ତି, କୌଣସି ଇଂଲଣ୍ଡର କୌଣସି କବି ଔପନ୍ୟାସିକ ଗାଳ୍ପିକ ସିଏ ଆସିକି ଅନୁବାଦ କରୁନାହାନ୍ତି, ଏଇମାନେ ଅନୁବାଦ ଆମେ କରୁଛୁ ଆମ ଲୋକମାନେ କରୁଛନ୍ତି, ଯୋଉମାନେ ଯୋଉମାନଙ୍କ ପାଇଁ ଇଂରାଜୀ ହେଉଛି ସେକେଣ୍ଡ ଲାଙ୍ଗୁଏଜ, କେବେ ହେଲେ ତାଙ୍କ ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ ନୁହଁ। ଇଏ ହେଉଛି ଗୋଟେ ଆମ ଅନୁବାଦର ସୀମାବଦ୍ଧତାର ବଡ଼ କାରଣ। ତେଣୁ ହଁ ଏଗୁଡ଼ାକ ଏକାଡେମିକ ଟ୍ରାନ୍ସଲେସନ ହେଇପାରେ, ମନେକର ଆମେ ଏବେ ଯେତେ ପୁରାଣର ଅନୁବାଦ କରୁଛୁ, ଏଇ ଯେଉଁ ବିଚିତ୍ର ରାମାୟଣର ଅନୁବାଦ ବସନ୍ତ କୁମାର ତ୍ରିପାଠୀ କରିଛନ୍ତି କି ମଥୁରା ମଙ୍ଗଳର କରିଛନ୍ତି କି ଟୀକା ଗୋବିନ୍ଦ ଚନ୍ଦ୍ର କରିଛନ୍ତି କି ଆତ୍ମଚରିତ୍ର ଯୋଉ ଇଂରାଜୀ ଅନୁବାଦ କରିଛନ୍ତି ପଲ୍ ସେଣ୍ଟ ପିଅର୍ ବସନ୍ତ ତ୍ରିପାଠୀ, ଏଇ ଯେତେ ଅନୁବାଦ ଏଗୁଡ଼ିକ ହେଉଛି ପ୍ରକୃତରେ ଏକାଡେମିକ ଟ୍ରାନ୍ସଲେସନ, ଏଗୁଡ଼ିକୁ କେବେ ହେଲେ ଯୋଉ କ୍ରିଏଟିଭ ଟ୍ରାନ୍ସଲେସନ ବୋଲି ଆମେ କହିପାରିବା। ତାପାଇଁ ଇଂରାଜୀରେ ଗୋଟେ ଶବ୍ଦ ଅଛି, ଏହାକୁ କୁହାଯାଏ ବ୍ୟୁରୋକ୍ରାଟିକ ପ୍ରାକ୍ଟିସ, ମାନେ ଆମକୁ ଯେମିତି ମତେ ଏଠି କହିବାକୁ କୁହା ହେଇଛି ମୁଁ ଏଠି ବାଧ୍ୟ ହେଇକିରି କହୁଛି, କିନ୍ତୁ ଏଇଟା ମୋ ମୁହଁର ଭାଷା ଯୋଉ ଭାଷାରେ କହୁଛି ଏଇଟା ମୋ ମୁହଁର ମାନେ ପ୍ରାକୃତିକ ଭାଷା ନୁହଁ, ଏହା ଏକ ଅନୁଦିତ ଭାଷା, ଯୋଉ ଭାଷାରେ ମୁଁ ସାଧାରଣ ଭାବରେ କହିଥାନ୍ତି ତାଠାରୁ ଏକ ଭିନ୍ନ ଭାଷା। ସେମିତି ଅନୁବାଦ ସବୁବେଳେ ପ୍ରାକୃତିକ ଭାଷାରେ ହେବା ଦରକାର, ଏବଂ ଯୋଉ ଲୋକର ତାହା ପ୍ରାକୃତିକ ଭାଷା ନୁହଁ ସେ ତାକୁ ଅନୁବାଦ କରିବା ଉଚିତ ନୁହଁ, ଇଏ ହେଉଛି ଅନୁବାଦର ସର୍ବନିମ୍ନ ସର୍ତ୍ତ। ଧନ୍ୟବାଦ ସାର୍। କୃଷ୍ଣ ଆଉ କିଛି କହିବେ? ହଁ ମୁଁ ଟିକେ କହୁଛି, ଯୋଉ ପ୍ରଶ୍ନଟା ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟିଏ,
প্রকৃতরে যে অণ ভাষাভাষী বা অণ ওড়িয়া লোক বা অণ ভাষাভাষী লোক যদি আউ গোটে ভাষাকে সে অনুবাদ করে অসুবিধাটা কম হব। প্রকৃতরে মু তো লাইব্রেরিটা তলে রয়েগলা মু আউ আনিপারুনি সে উদাহরণটা দেখা এ তসলিমা নাসরিনীর না সমস্ত শুনেছে যেতবে সে বংলাদেশ তাঁকু নির্বাসিত দণ্ড নির্বাসন করাগলা সে ভারত আসলে ভারত আসি রহলে রহলা পরে পরে সে গোটে কবিতা লিখি প্রকৃতির সে কবিতার অর্থ কৌচি যে মা যে মু তোতে এতে ভালো পাউছিলি যে মু তোতে মোর অঞ্চল মু মানে অঞ্চল বুঝি তো পণ দোকানি অঞ্চল অঞ্চলরে তোতে বাঁধি রাখিলি কিন্তু মতো দুঃখ লাগুচি মু আজি তো ঠারু দূরেই যাইকি তোতে মু কেবল ঝুরি হচ্ছি প্রকৃতির মানে সে যে পদটা সে পদটা মু কহিলে মু কালি দিয়ে দেবি। আচ্ছা সে এই মানে বঙ্গলার যেটা লিখি তার অর্থ হচ্ছে এয়া তাকে জনে অনুবাদ কলে ফরাসি লোক। আচ্ছা ফরাসি লোক জানি না যে আমার মার অঞ্চল ওর কোন গুরুত্ব আছে মার পণতকানি আমি কত গুরুত্বপূর্ণ যে আমি সে গোটে সুরক্ষা কবচ তাকে সে জানি না তেমন সে যেতে তাকে ট্রান্সলেসন কলে সে অঞ্চলটা লম্বা হয়ে যাইছে তো অঞ্চলটা সে ভাবিলে এটা হচ্ছে বোধে মুন্ডর কেশ কেশটা লম্বা তেমন সে কেলা সে কেলা মা তোতে মু মো মানে কেশর বাড়ে তোতে মু বাঁধিকি রাখিলি আউ তোতে ছাড়ি আসলে পরে তোতে মা বলে পরিচয় দেওয়া মতো ঘৃণা লাগুচি এইটা হচ্ছে ডিফরেন্স যেতবে নাসরিন কু তসলিম পচরা গেল অনুবাদ সম্পর্কে তোমার মত কন সে কলি এই অনুবাদ দেখিলা পরে মু হসিবি কি কান্দিবি মু জানিপারু নাই যদি অনুবাদক অন্তত মো ভাবরু অধাটিয়ে বুঝি পারি থাকে তাহলে মু খুশি হয়ে থাকে তার কারণ হল গোটে প্রত্যেক সংস্কৃতির গোটে স্বতন্ত্র রয়েছে এবং যদি সেই সংস্কৃতি সহ পরিচয় নথিবা পণতকানি তো লম্বা নিশ্চিন্ত ভাবে কেশটা মধ্যে লম্বা কিন্তু পণতকানির ভারতীয় যে গুরুত্ব বা আম এশিয়ার যে গুরুত্ব সে গুরুত্ব কেবল বুঝে না আমি বাড় শব্দ কহিলে গোটে খারাপ অর্থে ব্যবহার করু সবুলে কিন্তু তাঁক সেটা হয়তো সে ফরাসি মানুষ সেটা খারাপ শব্দ নুহে সে তাকে অঞ্চল কানিতে গুড়াইকি রাখি অর্থাৎ কত স্নেহ কথা আসুচি সেটি প্রেম কথা আসুচি সে তাকে কহিলে মুন্ড বাড়ে গুড়াইকি রাখুচি এবং তোতে মু ঝুড়ুচি কু সে অনুবাদ করে তোতে মু ঘৃণা করুচি তেমন এই ডিফরেন্স কাইকি আসিলা না যেহেতু সে আমার সংস্কৃতি সহিত আমার পরম্পরা সহিত সে আদৌ জানে ঐতিহ্য সহিত সে জড়িত নুহতি তেমন যেতবে সেই গুড়ি শব্দ গুড়ি যেত সে অনুবাদ করিব নিশ্চিত ভাবে ডিফরেন্স হব কত গুড়ে শব্দ অছি তাকে অনুবাদ করি হবনি কারণ সে শব্দ গুড়িক আমার সাংস্কৃতিক জীবন সহিত বন্ধা হয়ে রয়েছে এবং সে সাংস্কৃতিক জীবন সহিত মানে কিছু শব্দ অছি কেবল সে সেই ভাষার সংস্কৃতি কেবল উপলক্ষ্য করে পারে বা তার প্রতিনিধিত্ব করে পারে অন্য ভাষার সে শব্দ প্রতিনিধিত্ব করে পারিব না তেমন যদি যে ব্যক্তিটি অনুবাদ করিব তার যদি সেইভাবে দক্ষতা নথিব সে ভাষা প্রতি যে ভাষার সে অনুবাদ করুচি যদি সেইভাবে দক্ষতা নথিব তাহলে অনুবাদ নিশ্চিত ভাবে যেমনি পোড়ামুহা কহিলে কহবে কন বর্ণ ফেস কহিদেবে কিন্তু পোড়ামুহা আমার কেউ দৃষ্টি বিচার করা যায় তার মূল ভাবটি যে বুঝিত সে বুঝিথিব বাপল ধন লো তাকে যদি কেব ওয়েলথ ফাদর তার অর্থ বদলিব পুটা কেব আমি গেলার কুছু সুনাটা মোর তাকে যদি কেব মাই গোল্ড তার অর্থটা বদলিযিব তেমন গোটিয়ে সংস্কৃতি সহ গোটে ভাষার নিবিড় সম্পর্ক অছি তেমন প্রায় যে নৃতাত্ত্বিক মানে সে সবুলে এই সাংস্কৃতিক ভাষা উপরে বেশি গুরুত্ব দিয়ে থাকে তেমন সেই ভাষাটা হি প্রত্যেক শব্দ ভিতরে তার গোটে নূ রূপটি গোটে রূপটি তা ভিতরে তৈরি করে থাকে সে রূপটি অন্য ভাষাভাষী মানে যে জাঁ নাই সেটা ঠিক ভাবে সে ভাষা সে বা সে ভাবক সে ঠিক ভাবে বুঝিপারে না তেমন সে অনুকরণটা অনুকরণ হয়ে যাব তেমন সেই যে অণভাষাভাষী যে আম ভাষার দখল অছেন চিত্তরঞ্জন বাবু জর্মান ভাষার বেশ পটুলে তেমন সে সুন্দর ভাবে অনুবাদ করে পুলে তেমন যদি জনে অণভাষাভাষী যদি সে ভাষার জন দক্ষ হয়েথিব তাহলে কিছু কহবার অসুবিধা না যেমন আমার যে এবে মরিগলে বঙ্গালী যে ইয়ে সে অনুবাদ করলে আচ্ছা সে দুইটা ভাষার দক্ষ লে তাহলে তাঁর অনুবাদটা ভালো লাগুলা তেমন সেই অণভাষাভাষী মানে যদি সে সেই ভাষার সম্পূর্ণ ভাবে দক্ষ হয়েথিবে তাহলে তাঁর অনুবাদটা জীবন্ত হব নহলে অনুবাদটা অনুকরণ অনুকরণটা হয়ে যাব। অনুবাদ যদি অনুবাদ যে ভাষার অনুবাদ করা যাচ্ছে সেই ভাষার সেইভাবে চিহ্ন নথিব সেইভাবে অনুসঙ্গ নথিব
ସେଠି ଅନୁବାଦ ଅନେକାଂଶରେ ଭିନ୍ନ ରୂପ ନେବା ସ୍ୱାଭାବିକ। ସେଥିପାଇଁ ସବୁବେଳେ କୁହାଯାଉଛି ଯେ ଅନୁବାଦ ହେଉଛି ଗୋଟେ ପରାଶ୍ରିତ ନୁହଁ, ଏହା ହେଉଛି ଏକ ନୂତନ ସୃଷ୍ଟି। ମାନେ ବୁଦ୍ଧଦେବ ବସୁ ଯେ ବଙ୍ଗଳାର ବିଖ୍ୟାତ ଅନୁବାଦକ, ସେ ଲେଖୁଛନ୍ତି, ତାଙ୍କର ଗୋଟେ ବହି ହେଉଛି କବିତାର ଶତ୍ରୁ ମିତ୍ର, ସେଇଥିରେ ସେ ଲେଖୁଛନ୍ତି ଜଣେ ଅନୁବାଦ, ସେ ବି ଜଣେ ଅନୁବାଦକ, ବିଖ୍ୟାତ କବି ଏବଂ ଅନୁବାଦକ। ସେ ବବଲିଆର ଅନୁବାଦ କରିଛନ୍ତି, ସେ ମେଘଦୂତର ଅନୁବାଦ କରିଛନ୍ତି, ଏବଂ ସେ କରୁଛନ୍ତି ମୁଁ ବହୁତ ସମୟରେ ଯେମିତି କବିତାର ଭାଷା ଖୋଜେ କବି ନିଜକୁ ଅଭିବ୍ୟକ୍ତ କରିବା ପାଇଁ, ସେମିତି ଅନୁବାଦକ ମଧ୍ୟ ସବୁବେଳେ ନିଜ ଭାଷା ସାଙ୍ଗରେ, ନିଜର ଅନୁଭବର ଜଗତ ସାଙ୍ଗରେ ସେ ସଂଘର୍ଷ କରେ। ଯାହା ସେ ପଢୁଛି ବା ଯାହାକୁ ଅନୁବାଦ କରିବାକୁ ଯାଉଛି, ସେ କେମିତି ତା ନିଜ ଭାଷାରେ ଆଣିବ। କିନ୍ତୁ ଏଠି ପ୍ରଶ୍ନ ମୁଁ ଯୋଉ ଉତ୍ତର ଦଉଥିଲି ଯେ ଜଣେ ଓଡ଼ିଆ ଭାଷାଭାଷୀ ଲୋକ ସେ ଓଡ଼ିଆ ଭାଷାର ଗୋଟେ କୃତିକି ଯେତେବେଳେ ଇଂରାଜୀରେ ଅନୁବାଦ କରୁଛି, ତା ସମସ୍ୟା ନେଇକି ମୁଁ କହୁଥିଲି। ମୁଁ ସେଠି କହୁଥିଲି ସେ କେବଳ ଏକାଡେମିକ ଟ୍ରାନ୍ସଲେସନ କରିପାରିବ ବା ଯୋଉଟା ବ୍ୟୁରୋକ୍ରାଟିକ ଟ୍ରାନ୍ସଲେସନ କରିପାରିବ, ସେ କେବେ ହେଲେ କ୍ରିଏଟିଭ ଟ୍ରାନ୍ସଲେସନ କରିପାରିବ ନାହିଁ। ଜୟନ୍ତ ମହାପାତ୍ର କିଛିଟା କରିପାରିବେ, କାରଣ ଜୟନ୍ତ ମହାପାତ୍ର ଇଂରାଜୀ ଭାଷାର କିଛି ଗୋଟେ କ୍ରିଏଟିଭ ୟୁଜ୍ ତାର କରିଛନ୍ତି। ମନୋଜ ଦାସ କିଛିଟା ନିଜ ବାପକୁ କରୁଛନ୍ତି, କାରଣ ସେ ଇଂରାଜୀ ଭାଷାକୁ ନିଜେ ସେ ଭାଷାର ଜଣେ କ୍ରିଏଟିଭ ରାଇଟର। ତେଣୁ କୃଷ୍ଣବାବୁ ଯୋଉ କଥାଟା କହିଲେ ସେ ଅଲଗା କଥା କହିଲେ, ଜଣେ ଅନୁବାଦକ ଯଦି ଭିନ୍ନ ଦେଶର ଅନୁବାଦକ ସେ ଡେଫିନେଟ ଅନୁସଙ୍ଗ ବୁଝିପାରିବନି। ଏଇଟା ପୃଥିବୀ ଏଇଟା ଅନୁବାଦର ଗୋଟେ ବଡ ସମସ୍ୟା। ତେଣୁ ସେଇଥିପାଇଁ କୁହାଯାଉଛି କବିତାର ଅନୁବାଦ, ନାଟକର ଅନୁବାଦ ଯେତେ କଷ୍ଟ ବା ଅସମ୍ଭବ ଅନେକ ସମୟରେ, ସେହି ହିସାବରେ ଗଳ୍ପ ଏବଂ ଉପନ୍ୟାସର ଅନୁବାଦ ହେଉଛି ସହଜ। ଧନ୍ୟବାଦ ପ୍ରଫେସର ଦାସ। ଆମର ପରବର୍ତ୍ତୀ ପ୍ରଶ୍ନଟି ମୁଁ ପଢୁଛି। ସାରଳା ଦାସଙ୍କ ମହାଭାରତ ସମ୍ପର୍କରେ ଫକୀରମୋହନ ସେନାପତି ଯେଉଁ ମନ୍ତବ୍ୟ ପ୍ରଦାନ କରିଥିଲେ, କୃପା କରି ପୁନଶ୍ଚ ଆଉ ଥରେ କହିବେ କି? ଆଉ ଟିକେ ସେଟାକୁ ବିଶଦ ଭାବରେ ଶୁଣିବା ପାଇଁ ପିଲାମାନେ ଚାହୁଁଛନ୍ତି। ମୁଁ ପିଲାମାନେ ଜାଣିବାକୁ ଚାହୁଁଛନ୍ତି, ସେଇଥିପାଇଁ ମୁଁ ବି ଟିକେ ଏଇଟା ବିସ୍ତୃତ କରିକି କହୁଛି। ଫକୀରମୋହନ ପ୍ରଥମେ ରାମାୟଣର ଅନୁବାଦ କଲେ, 79 ବେଳକୁ ତାଙ୍କର ରାମାୟଣ ଅନୁବାଦ ଆରମ୍ଭ ହେଇଗଲା ଏବଂ 83 ବେଳକୁ ପ୍ରାୟ ରାମାୟଣ ସେ ଅନୁବାଦ ଶେଷ କରି ଆସିଥିଲେ। ତାପରେ ସେ ଚିନ୍ତା କଲେ, ସେତେବେଳେ ଘରେ ବସିଥାନ୍ତି, ଢେଙ୍କାନାଳ ଛାଡ଼ିଥାନ୍ତି କିନ୍ତୁ ନୂଆ କୋଉଠି ଯୋଗ ଦେଇନଥାନ୍ତି, ସେ ଘରେ ବସିକି ମହାଭାରତର ଅନୁବାଦ ଆରମ୍ଭ କଲେ। 84 ବେଳକୁ ଯେତେବେଳେ ମହାଭାରତର ଅନୁବାଦ ଆରମ୍ଭ କଲେ, ସେତେବେଳେ ସେମାନେ ଦେଖିଲେ ଯେ ଏଇଟା ଗୋଟେ ବହି ବିକ୍ରି କେମିତି ହବ। ସେଥିପାଇଁ କହିଲେ ଯେ ଆଗ କିଛି ମାନେ ଆମର ଗ୍ରାହକ ଦରକାର। ବର୍ତ୍ତମାନ ମନେକର ପ୍ରଥମ ଆଦି ପର୍ବ ବାହାରିବ, ଆଦି ପର୍ବର ଯଦି ଆମେ 100 ଖଣ୍ଡେ ଗ୍ରାହକ ପାଇଯିବୁ ତାହେଲେ ବହିଟା ଛପେଇବା ସହଜ। ଭଗବାନ ଚନ୍ଦ୍ର ଦାସ ତାଙ୍କର ଯେ ବନ୍ଧୁ, ସେ ସେଇ ଦାୟିତ୍ୱ ନେଲେ ଏବଂ ଗୋଟେ ଦୀର୍ଘ ବିଜ୍ଞାପନ ମହାଭାରତର ସେ ପ୍ରକାଶ କଲେ। ସେ ବିଜ୍ଞାପନରେ ସେ ଦେଖେଇଲେ ଯେ ଓଡ଼ିଆରେ ମହାଭାରତର ପୂର୍ଣ୍ଣ ଅନୁବାଦର ଆବଶ୍ୟକତା କ'ଣ ଅଛି। ସେଥିରେ ସେ ଦୁଇଟା କଥା କହିଲେ, ପ୍ରଥମ କହିଲେ ଯେ କୃଷ୍ଣ ସିଂହଙ୍କର ଯେଉଁ ଅନୁବାଦ ରହିଛି ସେ ଅନୁବାଦ ଏବେ ଉପଲବ୍ଧ ନୁହଁ, କାରଣ କୃଷ୍ଣ ସିଂହ ଏବଂ ଓଡ଼ିଶାରେ ଯେଉଁଟା ସାରଳା ଦାସଙ୍କର ଯେଉଁ ରହିଛି ମହାଭାରତ, ସେ ପ୍ରକୃତରେ ମହାଭାରତ ନୁହଁ। ସେ ବାକ୍ୟଟି ଯେଉଁ ପ୍ରୟୋଗ କରିଥିଲେ ସେ ହେଉଛି ଅର୍ଦ୍ଧଶକଟ ପରିମିତ ଉତ୍ସିତ କଥାରେ ପରିପୂର୍ଣ୍ଣ ଏକ ଗ୍ରନ୍ଥ ବୋଲି ତାକୁ କହୁନାହାନ୍ତି, ଆଉ ଗୋଟେ କ'ଣ ତା ନାଁ ସେ ଦେଇଥାନ୍ତି। ତାର ତ ଫକୀରମୋହନଙ୍କ ପାଖରେ ଯେଉଁ ଆଦର୍ଶ ଥିଲା ସେ ହେଉଛି ସଂସ୍କୃତ ହେଉଛି ଉଚ୍ଚ ଭାଷା ଏବଂ ଓଡ଼ିଆ ହେଉଛି ନିମ୍ନ ଭାଷା, ତେଣୁ ଆମେ ସେଇ ଆଦର୍ଶକୁ କେତେ ଗ୍ରହଣ କରିପାରିବୁ। ସାରଳା ଦାସ ତ ଅନୁବାଦ କରିନାହାନ୍ତି, ସାରଳା ଦାସ ଯୋଉଠି ଭାବିଛନ୍ତି ଓଡ଼ିଆ ଜୀବନ ସାଙ୍ଗରେ ଏଇ କଥା ଗୁଡାକ ବୁଝି ହବନି, ତାକୁ ସେ ବଦଳେଇ ଦେଇଛନ୍ତି, ଛାଡ଼ି ଦେଇଛନ୍ତି, ନୂଆ ଜିନିଷ ଆଣି ଯୋଡ଼ିଛନ୍ତି। ତେଣୁ ଏଇ ଯୋଉ ଗ୍ରହଣ ବର୍ଜନର ଯୋଉ ପ୍ରକ୍ରିୟା, ଏଇ ଯୋଉ ରୂପାନ୍ତରୀକରଣର ପ୍ରକ୍ରିୟା ସାରଳା ଦାସଙ୍କର ମହାଭାରତ ରହିଛି, ଆମେ ଆଜି ଯୋଉଥିପାଇଁ ସାରଳା ଦାସଙ୍କୁ କହୁଛୁ ଇଏ ହେଉଛନ୍ତି ବିଶ୍ୱବିଖ୍ୟାତ, ସେତେବେଳେ 19 ଶତାବ୍ଦୀର ଲୋକମାନେ ସେଇଟାକୁ ଗ୍ରହଣ କରିପାରୁଛନ୍ତି। ତେଣୁ ସାରଳା ଦାସଙ୍କ ସମ୍ପର୍କରେ ଫକୀରମୋହନ ଯୋଉ ଅବଶ୍ୟ ନାଁଟା ରହିଛି ଭଗବାନ ଚନ୍ଦ୍ର ଦାସଙ୍କର, କିନ୍ତୁ ଲେଖିଛନ୍ତି ତାକୁ ଫକୀରମୋହନ, କାରଣ ତାଙ୍କ ବହିର ସେଇଟା ହେଉଛି ବିଜ୍ଞାପନ ଥିଲା। ଏବଂ 19 ଶତାବ୍ଦୀ ମଧ୍ୟରେ କେବେ ହେଲେ ସାରଳା ଦାସଙ୍କୁ ଲେଖକ ହିସାବରେ
ସେତିକି ଗୁରୁତ୍ୱ ଦିଆଯାଇ ନାହିଁ। 1903ରେ ଶ୍ୟାମସୁନ୍ଦର ରାଜଗୁରୁଙ୍କର ଯେଉଁ ପ୍ରବନ୍ଧ ବାହାରିଲା 1903 ମେ ମାସରେ ଆଦିକବି ଶାରଳା ଦାସ, ତାପରେ ଆମେ ପ୍ରକୃତରେ ଶାରଳା ଦାସଙ୍କୁ ଗୁରୁତ୍ୱ ଦେବାକୁ ଆରମ୍ଭ କଲୁ ଏବଂ ତାଙ୍କୁ ଆଦିକବି ବୋଲି କହିଲୁ। ଆମର ଆଗରୁ ଗୋଟେ ଧାରଣା ଥିଲା ଆଗ ଜଗନ୍ନାଥ ଦାସ, ବଳରାମ ଦାସ, ପରେ ଆସିଛନ୍ତି ଶାରଳା ଦାସ। ତେଣୁ 1903 ମସିହା ମେ ପର୍ଯ୍ୟନ୍ତ ଶାରଳା ଦାସ ଯେଉଁ ଆଦିକବିର ମର୍ଯ୍ୟାଦା ପାଇନଥିଲେ, ତାଙ୍କ ସାହିତ୍ୟ କୃତିକୁ ମଧ୍ୟ ସେମିତି ଗୋଟେ ମୌଳିକ ସାହିତ୍ୟ କୃତି ଭାବରେ ଆମେ ଦେଖିବାକୁ ଆରମ୍ଭ କରୁ। ସେଇ କଥାଟି ଫକୀର ମୋହନ ତାଙ୍କର ବିଜ୍ଞାପନ ହିଁ କରିଛନ୍ତି। ଧନ୍ୟବାଦ ସାର୍। ଆମର ଆଉ ଜଣେ ବିଦ୍ୟାର୍ଥୀ ପ୍ରଶ୍ନ ପଚାରିଛନ୍ତି ଯେ ଜଣେ ଅନୁବାଦକର କି କି ଗୁଣ ରହିବା ଉଚିତ, ଆଉ ଥରେ ଟିକେ ସମଅପ୍ ହେବା ପାଇଁ ଚାହୁଁଛନ୍ତି ସିଏ ସାର୍। ଆମେ ଏଇ ଯୋଉ ଅନୁବାଦକର କି କି ଗୁଣ ରହିବା ଦରକାର, ପ୍ରକୃତରେ ଜଣେ ଅନୁବାଦ ଯିଏ କରୁଛି ସେଇଟା ହଉଛି ଯେମିତି ଜଣେ କବିର କଣ କଣ ଗୁଣ ରହିବା ଦରକାର। ରାଜଶେଖର ତାଙ୍କର କାବ୍ୟ ମୀମାଂସାରେ ଯେମିତି କହିଛନ୍ତି, ଇଏ ହଉଛି ସେମିତି ଗୋଟେ ପ୍ରେସ୍କ୍ରିପ୍ଟିଭ ଜିନିଷ। ପ୍ରକୃତ କଥା ହଉଛି ଯିଏ ଅନୁବାଦ କରୁଛି ସିଏ ଜଣେ ଲେଖକ, ଅନୁବାଦକ ଏବଂ ଲେଖକ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆମର ଯୋଉ ଗୋଟେ ଧାରଣା ରହୁଛି ଯେ ଯୋଉ କଥାଟି ମୁଁ ଆରମ୍ଭ କରିଥିଲି ଏହା ଏକ ପରାଶ୍ରିତ କର୍ମ, ଠିକ ତାହା ପରାଶ୍ରିତ କର୍ମ ନୁହେଁ। ଯଦି ଆମେ ଅନୁବାଦ କହିଲେ ବୁଝିବୁ ବିଜ୍ଞାପନର ଅନୁବାଦ, ସେଠି ତାର ଯୋଗ୍ୟତା ଅଲଗା। ଜ୍ଞାନଗ୍ରନ୍ଥର ଅନୁବାଦ ଯଦି ହବ ଅନୁବାଦ କରାଯାଉଛି ସେଠି ଅନୁବାଦକର ଯୋଗ୍ୟତା ଭିନ୍ନ। ଯଦି ଗୋଟିଏ କୌଣସି ସାହିତ୍ୟ କୃତିର ଏକାଡେମିକ ଟ୍ରାନ୍ସଲେସନ କରାଯାଉଛି ସେଠି ଅନୁବାଦକର ଗୁଣ ହେଉଛି ଅଲଗା। ଯଦି ନିଜେ ଅନୁବାଦକ ତାର ମନକୁ ଛୁଇଁଲା, ଦେଖିଲା ଏମିତିକା ବହି ତା ସାହିତ୍ୟରେ ନାହିଁ, ବା ଏଇ ବହିକି ଯଦି ସେ ଅନୁବାଦ କରିବ ତାହେଲେ ନିଜେ ସେ ଯାହା କହିବାକୁ ଚାହୁଁଛି, ନିଜେ ଯାହା କହିପାରୁନାହିଁ, ନିଜ ଭାଷାରେ ପାଇପାରୁନାହିଁ ସେଥିରେ ପାଉଛି, ସେତେବେଳେ ଯେତେବେଳେ ସେ ପ୍ରେମରେ ପଡ଼ିକିରି ଅନୁବାଦ କରୁଛି କୌଣସି ସାହିତ୍ୟ କୃତିର, ସେଇଟା ହେଉଛି ପ୍ରକୃତରେ ମୌଳିକ ଅନୁବାଦ। ତେଣୁ ଯିଏ ପ୍ରେମରେ ପଡ଼ିଛି, ଯେ ପ୍ରେମିକ, ସେ ପ୍ରେମିକର କଣ କଣ ଗୁଣ ରହିବା ଦରକାର ସେଟା ସେ ଅଣପ୍ରେମିକ ଜଣେ ବା ବାହାର ଲୋକ ଜଣେ ସେଟା କଣ ତାର କରିବ, ତାର ସଂଜ୍ଞା ତିଆରି କରିବ, ତା ପାଇଁ ଗୁଣ ତିଆରି କରିବ, ସେଇଟା ସମ୍ଭବ ନୁହେଁ। କିନ୍ତୁ ମୋଟାମୋଟି କଥା ହଉଛି ସିଏ ଯିଏ ଅନୁବାଦକ ଯୋଉ ଅନୁଦିତ ଗ୍ରନ୍ଥର ତାତ୍ପର୍ଯ୍ୟ ନିଜ ଭିତରେ ସେ ଅନୁଭବ କରିବା ଦରକାର, ତାର ପ୍ରତ୍ୟେକ ଶବ୍ଦ ଏବଂ ବ୍ୟଞ୍ଜନାକୁ ସେ ଅନୁଭବ କରିବା ଦରକାର। ମୁଁ ଗୋଟିଏ କଥା କହିବାକୁ ଭୁଲି ଯାଇଛି, ତାହା ହେଉଛି ଅନୁବାଦ ଏକ ଘନିଷ୍ଠ ପାଠ, କ୍ଲୋଜ୍ ରିଡିଂ। ଯେ ପାଠକ ସେ ଥରେ ଗୋଟିଏ ସାହିତ୍ୟ କୃତି ପଢ଼େ, କିନ୍ତୁ ଯେ ଅନୁବାଦ ତାକୁ ଅନୁବାଦକ ତାକୁ ବହୁତ ଥର ସେଇଟା ପଢ଼ିବାକୁ ପଡ଼େ। ସମାଲୋଚକ ହୁଏତ 5 ଥର ପଢ଼ିକିରି ସମାଲୋଚନା କରିପାରେ, କିନ୍ତୁ ଅନୁବାଦକକୁ ବାରମ୍ବାର ପଢ଼ିବାକୁ ପଡ଼େ। ଗୋଟେ ପାଠକ ଗୋଟେ ଅନୁଚ୍ଛେଦକୁ ପର୍ଯ୍ୟନ୍ତ ଯାଏ, ଅନୁଚ୍ଛେଦରୁ ବାକ୍ୟ ପାଖକୁ ଏତେ ଯାଏ, ଗୋଟେ ଗୋଟେ ବାକ୍ୟ ପାଖରେ ଅଟିକି ଯାଏ। ଯିଏ ସମାଲୋଚନା କରେ ସେ ବାକ୍ୟ ଗୁଡ଼ିକ ପଢ଼େ, କିନ୍ତୁ ଯିଏ ଅନୁବାଦକ ସେ ପ୍ରତ୍ୟେକ ଶବ୍ଦକୁ ଦେଖେ, କାରଣ ପ୍ରତ୍ୟେକ ଶବ୍ଦ ତା ପାଇଁ ନୂଆ ନୂଆ ସମସ୍ୟା ଆଣିକରି ଛିଡ଼ା କରେ, ଏବଂ ପ୍ରତ୍ୟେକ ଶବ୍ଦକୁ ସେ ନିଜ ଭାଷା ଭିତରେ ବା ଯୋଉ ଭାଷାରେ ସେ ଅନୁବାଦ କରୁଛି ତାକୁ ସେ ପରୀକ୍ଷା କରେ କୋଉ ଶବ୍ଦଟି ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ, ନିଜ ଭାଷାରେ ସେ କେମିତି ଗୋଟେ ଶବ୍ଦ ପାଇବ। ତେଣୁ ଅନୁବାଦର ଗୋଟେ ବଡ଼ ଜିନିଷ ହଉଛି, ଏଠି ଅନୁବାଦକୁ ନେଇକି ବହୁତ ଗୁଡ଼ିଏ ସମସ୍ୟା ରହିଛି, ମୁଁ ସେ ସମସ୍ୟା ଗୁଡ଼ିକ ଆଲୋଚନା କରିବି ବୋଲି ଭାବିଥିଲି, କିନ୍ତୁ ଦେଖିଲେ ତ ସମୟ ସରିଆସୁଛି, ମୁଁ ସେଟା ଛୁଇଁଲିନି। ସେ ହଉଛି ଅନୁବାଦକର ଆମର ଲିଟରେରି ପଲି ସିଷ୍ଟମ ବୋଲି ତାକୁ କହୁଛନ୍ତି ଇଭାନ ଜୁହାର। ଆମର ପ୍ରତ୍ୟେକ ସାହିତ୍ୟର ଗୋଟେ ବହୁମୁଖୀନତା ରହିଛି, ପ୍ରତ୍ୟେକ ଅନୁବାଦକୁ ସେହି ବହୁମୁଖୀନତା ଭିତରେ ଲୀନ ହେବାକୁ ପଡ଼େ ବା ତାକୁ ନିଜ ସ୍ଥାନ ଗ୍ରହଣ କରିବାକୁ ପଡ଼େ। ତେଣୁ ଏଇ ଯୋଉ ବହୁମୁଖୀନତା ବା ପଲି ସିଷ୍ଟମ ବୋଲି ତାକୁ କହୁଛନ୍ତି ବହୁବିଧତା, ଏ ବହୁବିଧତା ଭିତରେ ଅନୁବାଦ ଗୋଟେ ଯୋଡ଼େଇ ହୁଏ ଏବଂ ନୂତନତା କିଛି ଆଣେ, କିଛି ଶୂନ୍ୟ ସ୍ଥାନ ପୂରଣ କରେ ଏବଂ ତା ସାଙ୍ଗରେ ମଧ୍ୟ ଏକା ଧାଡ଼ିରେ ବସିବାର ଯୋଗ୍ୟତା ଅର୍ଜନ କରେ। ଆମର ଓଡ଼ିଶାରେ ତମକକଙ୍କ କୁଟୀର ବୋଲି ଗୋଟେ ବହିଟି ଅନୁବାଦ କରିଥିଲେ ଉଦୟନାଥ ଷଡ଼ଙ୍ଗୀ, ସେ ବହିଟିର ବହୁ ସଂସ୍କରଣ ହେଇଛି। କାହିଁକି? ତାର କାରଣ ହଉଛି ସେତେବେଳେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା,
କଳା ଗରା ଭେଦ ଚାଲିଥିଲା ଏବଂ ସେହି ସମୟରେ ବହିଟି ଅନୁମୋଦିତ ହୋଇଥିଲା ଏବଂ ଆମର ଇଂରେଜ ସରକାର ଗଲାପରେ ବି ଆମ ପାଖରୁ ସେ ମାନସିକତା ଯାଇନଥିଲା ତେଣୁ ସେଥିରେ ଯୋଉ ଦାସର ଯୋଉ କାହାଣୀ କୁହାଯାଉଛି ଗୋଟେ କ୍ରୀତଦାସର କାହାଣୀ ତାହା ଆମ ମନକୁ ଏତେ ଛୁଉଁଥିଲା ଅନୁବାଦ ଖୁବ ଚମତ୍କାର ହେଇଥିଲା ଆମେ ତାକୁ ବାରମ୍ବାର ପଢ଼ିଥିଲୁ ଏବଂ ସେ ବହିର ବହୁ ଅନୁବାଦ ହେଇଥିଲା ଗୋଲକ ଧୀରଧର ଯୋଉ ଗୋଦାନର ଅନୁବାଦ କରିଛନ୍ତି ମୌଳିକ ବହି ପଢ଼ିଲେ ଯେମିତି ଲାଗିବ ସେ ସେମିତି ପଢ଼ିବ ଲାଗିବ କାହିଁକି ଧଳ ବାବୁଙ୍କର ଓଡ଼ିଆ ଭାଷା ଉପରେ ଚମତ୍କାର ଦଖଲ ରହିଛି ଯଦିଓ ସେ ଓଡ଼ିଆ ଭାଷାରେ ମୌଳିକ ରଚନା ଲେଖି ନାହାନ୍ତି କିନ୍ତୁ ତାଙ୍କ ପ୍ରବନ୍ଧ ଯଦି ଜଣେ ପଢ଼ିବ ସେ ଜାଣିପାରିବ ଯେ ତାଙ୍କର ଓଡ଼ିଆ ଭାଷା ଉପରେ ବିଶେଷ କରି କଥିତ ଭାଷା ଉପରେ ଏବଂ ଓଡ଼ିଆ ଭାଷାର ଯୋଉ ବ୍ୟଞ୍ଜନାତ୍ମକ ବ୍ୟବହାର ଉପରେ ସେ କିଭଳି ତାଙ୍କର ଦଖଲ ରହିଛି ଏବଂ ହିନ୍ଦୀ ଭାଷା ଉପରେ ତାଙ୍କର ତ ଦଖଲ ଥିଲା ସେ ତ ଆଗ୍ରାରେ ପ୍ରଫେସର ଥିଲେ ପ୍ରଫେସର ସେଠି ଥିଲେ ଏବଂ ସେ ତ ବଡ଼ ଭାଷାବିଜ୍ଞାନୀ ତେଣୁ ପ୍ରେମଚନ୍ଦ୍ରଙ୍କୁ ମଧ୍ୟ ସେ ବହୁତ ଭଲ ପାଆନ୍ତି ତେଣୁ ଯେତେବେଳେ ଗୋଦାନରେ ସେ ଅନୁବାଦ କରିଛନ୍ତି ସେ ଅନୁବାଦ ଚମତ୍କାର ହେଇଛି ସେମିତି ଅନୁବାଦକର ଯୋଉ ଗୁଣ କହିଲେ ଆମେ ଭଲ ଅନୁବାଦକକୁ ଦେଖିକି ତା ଭିତରୁ ଗୁଣ ଆବିଷ୍କାର କରିବା ସେ କଣ କଣ ପାଇଁ ଭଲ ଅନୁବାଦ କରିପାରିଛନ୍ତି କିନ୍ତୁ ଆମେ କହିବା ଏହା ଏହା କଲେ ଭଲ ଅନୁବାଦକ ହବ ଏଇଟା ମୋ ପାଇଁ ଗୋଟେ କେମିତିକା ଟିକେ ଅସୁବିଧାଜନକ କଥା ଦ୍ୱିତୀୟ କଥା ହଉଛି ଯୋଉ ଏକାଡେମିକ ଟ୍ରାନ୍ସଲେଟର ଯୋଉ ଜିନିଷଟି ମୁଁ ଗୁରୁତ୍ୱ ଦଉଥିଲି ପ୍ରକୃତରେ ଆମେ ଯେତେ ବି ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରୁଛେ ଅଧିକାଂଶ ହଉଛି ଏକାଡେମିକ ଟ୍ରାନ୍ସଲେସନ ଏକାଡେମିକ ଟ୍ରାନ୍ସଲେସନ କଣ କରୁଛି ଏକାଡେମିକ ଟ୍ରାନ୍ସଲେଟର ବା ଏଇ ପ୍ରତିଷ୍ଠାନିକ ଅନୁବାଦକ ଯୋଉମାନେ କଣ କରୁଛନ୍ତି ଆମର ଯୋଉ ସାହିତ୍ୟ କୃତି ଓଡ଼ିଆରେ ଅଛି ତାକୁ ସେମାନେ ଯୋଉ ବିଶ୍ୱରେ ବା ଯୋଉମାନେ ରହୁଛନ୍ତି ସାହିତ୍ୟର ଚର୍ଚ୍ଚା କରୁଛନ୍ତି ତାଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ଇଂରାଜୀରେ ହୁଏତ ସେ ସୃଷ୍ଟିଶୀଳ ଲେଖା ଲେଖି ନ ପାରନ୍ତି କିନ୍ତୁ ଓଡ଼ିଆ ଭାଷାକୁ ସେ ଭଲ କରି ଜାଣିଛନ୍ତି ଓଡ଼ିଆ ଭାଷାର ବ୍ୟବହାରକୁ ଭଲ କରି ଜାଣିଛନ୍ତି ତାର ରୂଢ଼ିକି ତାର ବିଭିନ୍ନ ପ୍ରୟୋଗକୁ ସେ ଭଲ କରି ଜାଣିଛନ୍ତି ତେଣୁ ସେ ନେଇକରି ସେଠି ଯେତେବେଳେ ତାକୁ ଥୋଉଛନ୍ତି ସେତେବେଳେ ପ୍ରକୃତିରେ ତାକୁ ଆମେ କ'ଣ କହିପାରିବା ଇଂରାଜୀ ଶବ୍ଦରେ ଇଂରାଜୀ ବାକ୍ୟରେ ଲେଖା ହେଇଥିବା ଏକ ଓଡ଼ିଆ ବହି ତେଣୁ ଉଭୟ ଅନୁବାଦ ଭିତରେ ଯେହେତୁ ପାର୍ଥକ୍ୟ ରହୁଛି ଉଭୟ ଅନୁବାଦକର ଯୋଗ୍ୟତା ଭିତରେ ମଧ୍ୟ ବହୁ ପାର୍ଥକ୍ୟ ରହିଛି ଦ୍ୱିତୀୟ ପ୍ରକାର ଏକାଡେମିକ ଟ୍ରାନ୍ସଲେଟର ହେଉଛି ଜଣେ ପ୍ରଫେସନାଲ ଯେମିତି ଜଣେ ଭଲ ଶିକ୍ଷକ ହେବା ପାଇଁ ତାର କିଛି ଯୋଗ୍ୟତା ଦରକାର ସେମିତି ଏକାଡେମିକ ଟ୍ରାନ୍ସଲେଟରର କୌଣସି ଯୋଗ୍ୟତା ଥିବା ଦରକାର ସେ ଯୋଗ୍ୟତା ହେଉଛି ତାର ଲକ୍ଷ୍ୟ ଭାଷା ଉପରେ ଦଖଲ ଥିବା ଦରକାର ଯୋଉ ମୂଳ ଭାଷା ଉପରେ ବା ସୋର୍ସ ଲାଙ୍ଗୁଏଜ ଉତ୍ସ ଭାଷାକୁ ସେ ଭଲ ଭାବରେ ବୁଝିଥିବା ଦରକାର ଉତ୍ସ ଭାଷାର ଯେତେ ବ୍ୟଞ୍ଜନାତ୍ମକ ପ୍ରୟୋଗ ରହୁଛି ଯୋଉ ସାଂସ୍କୃତିକ ବ୍ୟାଗେଜ ବା କଲଚରାଲ ବ୍ୟାଗେଜ ବୋଲି କହୁଛନ୍ତି ପ୍ରତ୍ୟେକ ଶବ୍ଦ ସାଙ୍ଗରେ ରହୁଛି ସେଇଠି ଭଲ ଭାବରେ ବୁଝିଥିବା ଦରକାର ତେଣୁ ସେଇ ଟ୍ରାନ୍ସଲେଟର କ'ଣ କ'ଣ ଯୋଗ୍ୟତା ସେ ବିଷୟରେ ଆଲୋଚନା କରାଯାଇପାରେ କିନ୍ତୁ ମନେକର ନାଟକର ଜଣେ ଅନୁବାଦ କରିବ ସେ ଯଦି ଜଣେ ନାଟ୍ୟକାର ନୁହେଁ ବା ନାଟ୍ୟ ପ୍ରେମୀ ନୁହେଁ ବା ନାଟକ ଲେଖିବାର ତାର ସାମର୍ଥ୍ୟ ନାହିଁ ରଙ୍ଗମଞ୍ଚ କ'ଣ ସେ ଜାଣେ ନାହିଁ ରଙ୍ଗମଞ୍ଚର ପରିଚାଳନା ଜାଣେ ନାହିଁ ସେ କ'ଣ ନାଟକର ଅନୁବାଦ କରିପାରିବ ଯେମିତି ମାନସିଂ କରିଛନ୍ତି ଅଥେଲୋର ଅନୁବାଦ କରିଛନ୍ତି ମାନସିଂ ଜଣେ ଭଲ କବି ହେଇପାରନ୍ତି କିନ୍ତୁ ସେ ଜଣେ ବ୍ୟର୍ଥ ନାଟ୍ୟ ଅନୁବାଦକ କାରଣ ନାଟକ ଲେଖି ଅଥେଲୋକୁ ଅନୁବାଦ କରିବା ପାଇଁ ଯୋଉ ଯୋଗ୍ୟତା ଦରକାର ସେ ଯୋଗ୍ୟତା ଅନ୍ତତଃ କବି ମାନସିଂଙ୍କର ନଥିଲା ଧନ୍ୟବାଦ ସାର୍ ମାନେ ମୁଁ ଯାହା ବୁଝିପାରିଲି ଅନିଲର ଉତ୍ତର ଅନିଲ ଶୁଣୁଛ ଯେ ଗୋଟିଏ ହଉଛି ଅତି ଭଲ ପାଇବା ଦରକାର ସେ ଟେକ୍ସଟକୁ ଆଉ ସେ ଭାଷାକୁ ଜାଣିବା ଜାଣିଥିବା ସହିତ ସେ ସଂସ୍କୃତିକୁ ଜାଣିଥିବା ଦରକାର ଯାହା ହଉ ବହୁତ ପ୍ରଶ୍ନ ହଁ କୁହନ୍ତୁ ଆଚ୍ଛା ମାନେ ଜଣେ କହିଥିଲେ ଯେ ଅନୁବାଦକ ଜଣେ ଜଣେ ହଉଛନ୍ତି ସ୍ଵାଧୀନ ବନ୍ଦୀ ଦୁଇଟି ବିରୋଧା ଶବ୍ଦରେ ସେ ବ୍ୟବହାର କରିଥିଲେ ଏପଟେ କହୁଛନ୍ତି ସ୍ଵାଧୀନ ସେପଟେ କହୁଛନ୍ତି ବନ୍ଦୀ ତାର କାରଣ ହଉଛି ଯେତେବେଳେ ଜଣେ ଅନୁବାଦକ ଅନୁବାଦ କରିବାକୁ ଯିବ ସେତେବେଳେ ଗୋଟେ ସ୍ଵାଧୀନ ମନ ନେଇକି ସେଠିକି ସେ ଯିବ ଏବଂ ବନ୍ଦୀ କହିଲେ ବନ୍ଦୀ ଏଇ ଦୃଷ୍ଟିରୁ କୁହାଯାଇଛି ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଅଛି ସୀମାବଦ୍ଧତା ଅଛି ସେ ସୀମାବଦ୍ଧକୁ ସେ ଡେଇଁକି ଯିବ ନାହିଁ ଏଠୁ ଦୁଇଟା କଥା ଆମେ ଜାଣିଲେ ଗୋଟେ ହଉଛି ସେ ଯୋଉ ଭାଷାରୁ ଯୋଉ ଭାଷାକୁ ଅନୁବାଦ କରିବ ସେ ଉଭୟ ଭାଷା ପ୍ରତି ତାର ସମ ମମତ୍ଵ ଥିବା ଦରକାର ଉଭୟ ଭାଷାକୁ ସେ ଭଲ ପାଉଥିବା ଦରକାର ଏବଂ ଦ୍ୱିତୀୟ କଥା ହେଉଛି ତାର ଯୋଉ ସାଂସ୍କୃତିକ ପୃଷ୍ଠଭୂମି ଅଛି ଯୋଉ ସାଂସ୍କୃତିକ ପରିଚିତ ଅଛି
ସେ ସାଂସ୍କୃତିକ ପରିଚିତିକୁ ସେ ଡେଇଁ ପାରୁନଥିବା ଦରକାର। ତେଣୁ ସେ ଯେତେବେଳେ ଅନୁବାଦ କରିବ ସେଇ ଯୋଉ ସଂସ୍କୃତି ଭିତରେ ବା ଯୋଉ ସାଂସ୍କୃତିକ ବଳୟ ଅଛି ତାରି ଭିତରେ ଯେଉଁ ଶବ୍ଦ ଗୁଡିକ ବ୍ୟବହାର କରାଯାଇଛି ସେ ଶବ୍ଦକୁ ସେ ମନ ଇଚ୍ଛା ବଦଳେଇ ପାରିବ ନାହିଁ। ଏବଂ ତୃତୀୟ କଥା ହେଉଛି ତାର ନିଜର କ୍ରିଏଟିଭିଟି ଥିବା ଦରକାର, ଯୋଉ ପ୍ରତିଭା ଯୋଉ ସୃଜନଶୀଳତା ସେ ସୃଜନଶୀଳତା ଥିବା ଦରକାର। ନହେଲେ ଦେଖ ଯେ ଅନେକ ସମୟରେ କୁହନ୍ତି ଯେ ଜଣେ ଜଣେ ସମାଲୋଚକ ସେମାନେ କ୍ରିଏଟିଭ ନୁହନ୍ତି ନୁହନ୍ତି, କିନ୍ତୁ ଏଟା ସମ୍ପୂର୍ଣ୍ଣ ଭାବରେ ମିଛ। କାରଣ ଯେତେବେଳେ ଆମେ ସମାଲୋଚନା ଲେଖିବାକୁ ଯାଉଛୁ ଜଣେ କବିଙ୍କ ସମ୍ପର୍କରେ ବା ଜଣେ କଥାକାରଙ୍କ ସମ୍ପର୍କରେ, ଯଦି ତାଙ୍କର ସେ କବିଙ୍କର ବା ସେ କଥାକାରଙ୍କର ଯୋଉ କଳ୍ପନା ରାଜ୍ୟ ଅଛି ସେ ରାଜ୍ୟ ଯଦି ଆମେ ପହଞ୍ଚି ପାରିଲୁ ନାହିଁ ତାହେଲେ ତାଙ୍କୁ ଆମେ ଠିକ ଭାବରେ ସମାଲୋଚନା କରିପାରିବୁ ନାହିଁ। ଠିକ ସେହିପରି ଯେତେବେଳେ ଗୋଟିଏ କ୍ରିଏଟିଭ ରାଇଟରକୁ ଆମେ ଯେତେବେଳେ ଅନୁବାଦ କରିବାକୁ ଯାଉଛୁ ଆମ ଭିତରେ ଯଦି ସେଇ କ୍ରିଏଟିଭିଟି ନଥିବ ତାହେଲେ ଆମେ ତାକୁ ଠିକ ଭାବରେ ଯେତିକି ଜଷ୍ଟିସ୍ ଦେବା କଥା ଆମେ ସେତିକି ଦେଇପାରିବା ନାହିଁ। ତେଣୁ ସେଥିପାଇଁ ସେଇଟା ହେଉଛି ଗୋଟେ ବଡ଼ କଥା। ଏବଂ ଆଉ ଗୋଟେ ହେଉଛି ଭୋକାବୁଲାରୀ, ଶବ୍ଦ ମାନେ ଉଭୟ ଭାଷାର ଶବ୍ଦ ପ୍ରତି ଦକ୍ଷତା ଥିବା ମଧ୍ୟ ଦରକାର। ତେଣୁ କୋଉ ଶବ୍ଦର ଦେଖନ୍ତୁ ଖା ଗିଞ୍ଜ ଖା ଗିଳ ଭୁଞ୍ଜ ତିନିଟାର ଅର୍ଥ ଏକ, ମୁଁ ଆପଣ ନିମନ୍ତ୍ରଣ କରିବି ମୋ ଝିଅ ବାହାଘର ହବ ଆପଣ ଗିଳିବାକୁ ଆସିବେ, ଆପଣ ଆସିବେ ଆସିବେ ନାହିଁ ହେଲା କି, ବା ଯେତେବେଳେ ମା ଯେତେବେଳେ ପିଲାଟିକୁ ଯେତେବେଳେ ଦୁଷ୍ଟାମି କରୁଛି ତାକୁ ବାପା ଲୋ ଧନ ଲୋ କହୁଛି, ସେ ବାରମ୍ବାର ଯେତେବେଳେ ତାକୁ ଖାଇବା ପାଇଁ ମାଗୁଛି ସେ କଣ କହୁଛି ଗିଳ। ଯୋଉ ପିଲାଟିକୁ ସେ ବାପା ଲୋ ଧନ ଲୋ କହିକି ବୁଝଉଥିଲା ସେଠି ଗିଳ କାହିଁକି କଲା, ତା ପଛରେ ତାର ଗୋଟେ ରହିଛି କଣ ନା ପ୍ରସଙ୍ଗ ରହିଛି, ସେ ସାଂସ୍କୃତିକ ପ୍ରସଙ୍ଗ ବା ପରିସ୍ଥିତି ପ୍ରସଙ୍ଗ ରହିଛି। ତେଣୁ ଅନୁବାଦ କଲାବେଳେ ସେ ପ୍ରସଙ୍ଗଟିକୁ ଯୋଉ କଣ୍ଟେକ୍ସଟାକୁ ସେ କଣ୍ଟେକ୍ସଟାକୁ ମଧ୍ୟ ବୁଝି ପାରିବା ଦରକାର ଅନୁବାଦକ। ଯଦି ସେ କଣ୍ଟେକ୍ସଟାକୁ ସେ ବୁଝି ନ ପାରିଲା ତାହେଲେ ଆମେ ଧନ ଧନ ଅର୍ଥ ୱେଲ୍ଥ କରିଦେବା, ବୁଝି ହବନି ସେଠି। ତେଣୁ ତାର ଗୋଟେ ପରିସ୍ଥିତି ପ୍ରସଙ୍ଗ ଅଛି, ଗୋଟେ ସାଂସ୍କୃତିକ ପ୍ରସଙ୍ଗ ଅଛି, ସେଇ ପ୍ରସଙ୍ଗକୁ ଯଦି ସେ ବୁଝି ନ ପାରିଲା ତାହେଲେ ଅନୁବାଦ ସେଠି ଆସିପାରିବ ନାହିଁ। ତେଣୁ ଅନୁବାଦ ତାହା ମଧ୍ୟ ଗୋଟେ ବଡ ଯୋଗ୍ୟତା ହେଲା। ମୁଁ ଟିକେ ଟିକେ କହିଲି, ଖାଲି ଟିକେ ଟିକେ ଛୁଇଁ ଗଲି। ଠିକ ଅଛି, ଧନ୍ୟବାଦ। ଆମେ ତ ପ୍ରାୟ ପ୍ରଶ୍ନ ସାର ଦେଇଛୁ, କିନ୍ତୁ ଆମ ସଙ୍ଗରେ ଆଉ ଦୁଇ ଜଣ ବଡ ପ୍ରଫେସର ଅଛନ୍ତି, ପ୍ରଫେସର ରବୀନ୍ଦ୍ର କୁମାର ଦାସ ଓ ପ୍ରଫେସର ସନ୍ତୋଷ କୁମାର ରଥ। ସେମାନଙ୍କୁ ଆମେ ଏଇ କ୍ଲାସ ସରିବା ପୂର୍ବରୁ ଗୋଟେ ଗୋଟେ ମିନିଟ୍ କହିବା ପାଇଁ ମୁଁ ଅନୁରୋଧ କରିବି। ପ୍ରଥମେ ପ୍ରଫେସର ରବୀନ୍ଦ୍ର କୁମାର ଦାସ ମହୋଦୟ, ସେ ଚାଟବକ୍ସରେ ବି କିଛି ଲେଖିଥିଲେ, ତେଣୁ ମୁଁ ତାଙ୍କୁ କହିବା ପାଇଁ ଅନୁରୋଧ କରୁଛି। ପ୍ରଫେସର ରବୀନ୍ଦ୍ର କୁମାର ଦାସ ଶୁଣିପାରୁଛନ୍ତି? ଆଚ୍ଛା, ପ୍ରଫେସର ସନ୍ତୋଷ ରଥ ନା, ବୋଧେ ସେ ଦି ଜଣ ଚାଲିଗଲେଣି, କିନ୍ତୁ ରବୀନ୍ଦ୍ର ବାବୁ ଚାଟବକ୍ସରେ ଲେଖିଥିଲେ, ସେଥିପାଇଁ ମୁଁ ଚାହୁଁଥିଲି ସେ ଯଦି ସେ ସମ୍ପର୍କରେ କିଛି କହିବା ପାଇଁ ଚାହୁଁଥିଲେ କହିପାରିବେ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ଆଜିର ଆଲୋଚନାରେ, ଏବଂ ଆଉ ଆମ ପାଖରେ କିଛି ପ୍ରଶ୍ନ ନାହିଁ, ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ ପାଇଯାଇଛନ୍ତି, ବିଦ୍ୟାର୍ଥୀମାନେ ପାଇଯାଇଛନ୍ତି, ଏବଂ ଦୁଇ ପ୍ରଫେସରଙ୍କୁ ଶୁଣି ତାଙ୍କୁ ବହୁତ ଖୁସି ଲାଗିଛି, ଏବଂ ସେମାନେ ଉପଭୋଗ କରିଛନ୍ତି ଏବଂ ବହୁ ପରିମାଣରେ ଲାଭବାନ ହୋଇଛନ୍ତି ବୋଲି ପିଲାମାନେ ତାଙ୍କର ଚାଟ୍ ବକ୍ସରେ ଲେଖିଛନ୍ତି। ତେଣୁ ଆଜିର ଏ କ୍ଲାସ୍ ଏଇଠିକୁ ରବୀନ୍ଦ୍ର କୁମାର ଦାସ ପ୍ଲିଜ୍ ଆପଣ କୁହନ୍ତୁ ଯଦି କିଛି କହିବେ। ରବିବାବୁ, ରବିବାବୁ, ଆଚ୍ଛା ଠିକ ଅଛି, ସେ ଲେଖୁଛନ୍ତି, ଧନ୍ୟବାଦ ଦେଉଛନ୍ତି, ସେ ଦୁଇ ପ୍ରଫେସରଙ୍କୁ ଧନ୍ୟବାଦ ଦେଉଛନ୍ତି, ବୋଧେ ସେ ମ୍ୟୁଟ୍ ଅନମ୍ୟୁଟ୍ କରିପାରୁନାହାନ୍ତି। ମୁଁ ପ୍ରଫେସର ଦେବେନ୍ଦ୍ର କୁମାର ଦାସ ମହୋଦୟଙ୍କୁ କୃତଜ୍ଞତା ଅର୍ପଣ କରୁଛି, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ମୁଁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛି, ଏବଂ ଭବିଷ୍ୟତ କ୍ଲାସ୍ରେ ଲେଖିଲେ ସିଏ ରବୀନ୍ଦ୍ର କୁମାର ଦାସ କହିଲେ ଯେ ଯାଇ ହଉନି, ସିଏ କନେକ୍ଟ ହେଇପାରୁନାହାନ୍ତି, ଶୁଣି କହିପାରୁନାହାନ୍ତି, ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ କୃତଜ୍ଞତା ଅର୍ପଣ କରୁଛି ଆମର ସୁନୀତି ଦେବତା, ଡକ୍ଟର ସୁନୀତି ଦେବତା, ପ୍ରଫେସର ରବୀନ୍ଦ୍ର କୁମାର ଦାସ, ପ୍ରଫେସର ସନ୍ତୋଷ କୁମାର ରଥ, ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ଏ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି ଆଜିର କ୍ଲାସ୍ରେ ଥାଇ ଆମକୁ ଉତ୍ସାହିତ କରିଥିବାରୁ। ସବୁ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି। ମ୍ୟାଡ଼ାମ ଶକ୍ତିପ୍ରଭା ମିଶ୍ର, ମ୍ୟାଡ଼ାମ ନନ୍ଦିତା ମହାନ୍ତି, ଏ ବିଶିଷ୍ଟ ଲେଖିକା ଦ୍ୱୟ ମଧ୍ୟ ଆମ ଗହଣରେ ଶେଷ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। କ୍ରିଏଟିଭ ରାଇଟର ଲୋକ ମଧ୍ୟ ଆମକୁ ଶୁଣୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆମ ସହିତ ରହିବେ ବୋଲି ମୁଁ ଆଶା କରିବି। ଶେଷରେ ସମସ୍ତଙ୍କୁ ଆମର ବୈଷୟିକ ସହାୟତା ପ୍ରଦାନ କରିଥିବା ରାଧାକାନ୍ତ ସୁନା ଏବଂ ନିଶାନ୍ତ ପୁରୋହିତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମର ବିଦ୍ୟାର୍ଥୀମାନଙ୍କୁ ଲିଙ୍କରେ ଫିଡ଼ବ୍ୟାକ୍ ଦିଅନ୍ତୁ, ଏ କ୍ଲାସ୍ କେମିତି ଲାଗିଲା,
ଆପଣ ମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି, କ'ଣ ପାଇଲେ ଏ ସମ୍ପର୍କରେ ଜଣାନ୍ତୁ। କିନ୍ତୁ ସମସ୍ତେ ସମସ୍ତେ ଆମର ପ୍ରଫେସର ଦେବେନ୍ଦ୍ର କୁମାର ଦାସ ଓ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରିଛନ୍ତି। ଧନ୍ୟବାଦ, ଆଜିର କ୍ଲାସ୍କୁ ଏଇଠି ସାରିବା। କ୍ଷୀରୋଦ ବେହେରାଙ୍କୁ ଧନ୍ୟବାଦ।